गुड मॉर्निंग बाबा। बाप दादा को मध्य गुड मॉर्निंग। सतेईस 3/2026 प्रातः मुरली ओम शांति बाप दादा मधुबन। आज मिठा बाबा तांका मिठा संतान मानकु कौन निर्देश देइछन्ति। मिठा बाबा कहउछन्ति मिठे बच्चे। हाँ जी मिठा बाबा। समस्त म्यूट बंद कर दियो। आउ छोटो फोन वाला दायित्व रे बस नल डबल सुबिबा। आज मिठा बाबा तांका मिठा संतान मानकु कौन निर्देश देइछन्ति। मिठा बाबा कहउछन्ति मिठे बच्चे ज्ञानर सागर बाबांक द्वारा तुमे माने मास्टर ज्ञानर सागर होइछ। तुमको ज्ञानर तृतीय नेत्र मिलिछ। ସେଥିପାଇଁ ତୁମେ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ଅଟ। ବାବା ଆଜି କଣ ତାଙ୍କ ସନ୍ତାନ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାବା କହିଲେ ଜ୍ଞାନର ସାଗର ବାବାଙ୍କ ଠାରୁ ତୁମେ ମାନେ ମାଷ୍ଟର ଜ୍ଞାନର ସାଗର ହୋଇଛ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ଯେତେବେଳେ ଆସିଲେ ଏଇ ଧରା ପୃଷ୍ଠରେ ଅବତରଣ କଲେ ସେତେବେଳେ ତାଙ୍କ ସନ୍ତାନ ମାନେ ଯେତେବେଳେ ଆସିଲେ ସେଇ ସମୟରେ ପ୍ରଥମେ ବାବା ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ। ଆଉ ବାବା ଯେମିତି ଜ୍ଞାନର ସାଗର, ବାବା ସେମିତି ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ସମସ୍ତଙ୍କୁ ତାଙ୍କ ସବୁ ସନ୍ତାନ ମାନଙ୍କୁ ଦୈବୀ ସନ୍ତାନ ମାନଙ୍କୁ ସମସ୍ତଙ୍କୁ ମାଷ୍ଟର ଜ୍ଞାନର ସାଗର ବନେଇଦେଲେ। କେମିତି ନା ଆଦି ମଧ୍ୟ ଅନ୍ତରର ରହସ୍ୟକୁ ବୁଝେଇକିରି ଆଉ 84 ଜନ୍ମ ଚକ୍ରର ଇତିହାସ ଭୂଗୋଳର ରହସ୍ୟକୁ ବୁଝେଇକିରି। ତେଣୁ ସମସ୍ତେ ଏଇ ଜ୍ଞାନ ପାଇଲା ପରେ ସମସ୍ତେ ଜଣେ ଜଣେ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ସମସ୍ତେ ବନିଗଲେ। ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ବନିଗଲେ। ପ୍ରଶ୍ନ, ସାରା ବିଶ୍ୱର ଆତ୍ମିକ ସେବା ତୁମମାନଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ କାହିଁକି? ପ୍ରଶ୍ନ, ସାରା ବିଶ୍ୱର ଆତ୍ମିକ ସେବା ତୁମମାନଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ କାହିଁକି? ଉତ୍ତର, କାରଣ ତୁମକୁ ହିଁ ପରମାତ୍ମା ଶିବ ବାବାଙ୍କର ଶକ୍ତି ମିଳିଛି। ପ୍ରଥମେ ତୁମ ଆତ୍ମାମାନଙ୍କୁ ସୁପ୍ରିମ ରୁହ ବା ଅର୍ଥାତ୍ ପରମ ଆତ୍ମାଙ୍କ ଦ୍ୱାରା ଜ୍ଞାନର ଇଞ୍ଜେକ୍ସନ ଦିଆଯାଉଛି। ବାବା କହିଲେ କେବଳ ତୁମମାନଙ୍କ ବ୍ୟତୀତ ଏଇ ଆତ୍ମିକ ସେବା କେହି କରିପାରିବେନି। କାରଣ ଏ ଜ୍ଞାନ ବିଷୟରେ କାହାକୁ ଜଣା ନାହିଁ। ଆଉ ଯୋଉ ଶକ୍ତି ତୁମକୁ ହିଁ ମିଳୁଛି ନା, ଶିବ ବାବାଙ୍କ ଠାରୁ ଯୋଉ ଶକ୍ତି ତୁମକୁ ମିଳୁଛି ସେଇ ଶକ୍ତି ଆଧାରରେ ତୁମେ ମାନେ ହିଁ ସେବା କରିପାରିବ। ତେଣୁ ତୁମେ ମାନେ ହଉଛ ବାବା ଯେମିତି ସୁପ୍ରିମ ସୋଲ, ତୁମେ ସେମିତି ବାବାଙ୍କର ସନ୍ତାନ। ସୁପ୍ରିମ ରୁହ ମାନେ ଆତ୍ମା। ପରମାତ୍ମାଙ୍କ ଦ୍ୱାରା ତୁମ ଆତ୍ମା ମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଦିଆଯାଉଛି। ତେଣୁ ତୁମେ ମାନେ ଜ୍ଞାନ ପାଇଲା ପରେ ତୁମେ ମାନେ ସେବା କରିବ। ଅନ୍ୟମାନଙ୍କୁ ତ ଏଇ ଜ୍ଞାନ ମିଳିନି, ସେମାନେ କଣ ସେବା କରିବେ? ତେଣୁ ବାବା କହୁଛନ୍ତି ତୁମେ ଏଇ ଜ୍ଞାନ ଇଞ୍ଜେକ୍ସନ ଦ୍ୱାରା ବାବା ଦଉଛନ୍ତି ତୁମକୁ ପ୍ରତିଦିନ ଜ୍ଞାନର ଇଞ୍ଜେକ୍ସନ ଦେଉଛନ୍ତି। ସେଇ ଇଞ୍ଜେକ୍ସନ ଭିତରେ ଯୋଉ ଜ୍ଞାନର ସାକାରିନ ଯାଉଛି ତା ମାଧ୍ୟମରେ ତୁମେ 5 ବିକାର ଉପରେ ନିଜେ ମଧ୍ୟ ବିଜୟ ପ୍ରାପ୍ତ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଏଇଭଳି ସେବା ଆଉ କେହି କରିପାରିବେ ନାହିଁ। କଳ୍ପ କଳ୍ପ ତୁମେ ମାନେ ହିଁ ଏଇଭଳି ଆତ୍ମିକ ସେବା କରୁଛ। ଏବେ ତୁମେ ନିଜେ ଚେକ୍ କରିବ, ମୁଁ ଏବେ ଏଇ କଳ୍ପରେ
ଯେମିତି ଆତ୍ମା ମାନଙ୍କର ସେବା କରୁଛି, ଆର କଳ୍ପରେ ସେମିତି କରିଛି। ଏଇ କଳ୍ପରେ ଯେମିତି ମୁଁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଛି, ଅନ୍ୟମାନଙ୍କୁ ସେମିତି ଶିକ୍ଷା ଦେଇକିରି ସେମାନଙ୍କ ଭିତରେ ଥିବା ପାଞ୍ଚ ବିକାର ଉପରେ ସେମାନେ କେମିତି ବିଜୟ ପ୍ରାପ୍ତ করে ତାଙ୍କୁ ବି ଶିକ୍ଷା ଦଉଛି। ତେଣୁ ଆର କଳ୍ପରେ ତୁମେ କଳ୍ପ ଯାହା କରିଥିଲ ଏବେ ତ ରିପିଟ୍ ହଉଛି ନା, ସେଇଆ ପୁନରାବୃତ୍ତି ହବ। ତେଣୁ ତୁମେ ମାନେ ହିଁ ଆତ୍ମିକ ସେବା କରିପାରିବ। ଆଉ ଆଉ ସମସ୍ତେ କଣ, ଯେତେ ସବୁ ଏଇ ସୃଷ୍ଟିରେ ଯେତେ ସବୁ ମନୁଷ୍ୟ ଅଛନ୍ତି, ସମସ୍ତେ କଣ ଶାରୀରିକ ସେବା କରୁଛନ୍ତି। ଶରୀର ମାନେ ବ୍ୟାୟାମ, ସେଇ ଯୋଉ କେମିତି ଶରୀର ସୁସ୍ଥ ରହିବ, ସେମାନେ ସବୁ ସେଇ ସେବାରେ ଲାଗିଛନ୍ତି। କିଏ ଯୋଗ ଶିକ୍ଷା ଦଉଛି ତ, କିଏ ଆଉ ବ୍ୟାୟାମ ଶିକ୍ଷା ଦେଲାଣି ତ, କିଏ ଆଉ କଣ ଶିକ୍ଷା ଦେଲାଣି, ଆଧ୍ୟାତ୍ମିକ ଶିକ୍ଷା ଦେଲାଣି, ଯୋଉ ଶାସ୍ତ୍ର ପୁରାଣ ଭାଗବତ ଏସବୁ ଶିକ୍ଷା ଦେଲାଣି, କି କେତେ ପ୍ରକାର ସେବା କରୁଛନ୍ତି। କିନ୍ତୁ ସେ ଶରୀର ପାଇଁ ସମସ୍ତେ କରୁଛନ୍ତି, ଶରୀର କେମିତି ସୁସ୍ଥ ରହିବ। ଆଉ ଏଇ ସେମାନେ ଭାବୁଛନ୍ତି କଣ, କେମିତି ସୁସ୍ଥ ରହିବ, ଏ ଶରୀର କେମିତି ଭଲରେ ଶରୀର ଦେହ ତ୍ୟାଗ କରିବ, ମୁକ୍ତି ପାଇଯିବ। ଏଇଭଳି ସେମାନେ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ସେବା କରନ୍ତି। କିନ୍ତୁ ତୁମେ ମାନେ ଯୋଉ ସେବା କରୁଛ, ସେଇ ସେବା କେହି କରିପାରିବେନି। ତୁମେ ଆତ୍ମା ମାନଙ୍କର କଲ୍ୟାଣ କରିବା ପାଇଁ ସେବା କରୁଛ। ଆତ୍ମା କେମିତି ମୁକ୍ତିରୁ ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ତୁମେ ସେବା କରୁଛ। ତମେ ଜ୍ଞାନ ଆଉ ରାଜଯୋଗ ଶିଖଉଛ। ସେମାନଙ୍କର ଅଲଗା, ତୁମ ମାନଙ୍କର ଅଲଗା, ଫରକ ବହୁତ ରହିଛି ନା। ତେଣୁ ଜ୍ଞାନ ତ କାହାକୁ ଜଣା ନାହିଁ ନା। କୋଉ ସାଧୁ ସନ୍ଥ ମୁନି ଋଷି ମହାବିଦ୍ୱାନ ପଣ୍ଡିତ ମାନଙ୍କୁ ବି ଜଣା ନାହିଁ। କେବଳ ତୁମ ଦୈବୀ ଆତ୍ମା ମାନଙ୍କୁ ହିଁ ଏ ଜ୍ଞାନ ପ୍ରାପ୍ତ ହେଇଛି। ତେଣୁ ତୁମେ ଜ୍ଞାନର ତୃତୀୟ ନେତ୍ର ସାଙ୍ଗେ ସାଙ୍ଗେ ଈଶ୍ୱରୀୟ କୂଳକୁ ଆସିଲା ମାତ୍ରକେ ତୁମକୁ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରାଯାଇଛି। ଓମ୍ ଶାନ୍ତି। ତୁମ ମାନଙ୍କୁ ସର୍ବଦା ବାବାଙ୍କ ସ୍ମୃତିରେ ହିଁ ବସିବାକୁ ହେବ, ଅନ୍ୟ କୌଣସି ଦେହଧାରୀଙ୍କ ସ୍ମୃତିରେ ନୁହେଁ। ବାବା କହିଲେ, ଯେତେବେଳେ ତୁମେ ପାଠ ଏଇ ଜ୍ଞାନ ଶୁଣୁଛ ବା ଯୋଗ କରୁଛ, ବାବାଙ୍କ ସ୍ମୃତିରେ ହିଁ ତୁମେ ବସିବ। ବାବା ମଝିରେ କହିଥିଲେ ବ୍ରହ୍ମା ବାବାଙ୍କ ସ୍ମୃତିରେ ବି ବସିବାର କିଛି ନାହିଁ, ସେ ଦେହଧାରୀ ନା। ତେଣୁ ତାଙ୍କ ସ୍ମୃତିରେ ବି ବସିବାର ଉଚିତ ନୁହେଁ। କେବଳ ମୋ ସ୍ମୃତିରେ ହିଁ ତୁମେ ବସିବ, କୌଣସି ଦେହଧାରୀଙ୍କ ସ୍ମୃତିରେ ବସିବନି। ବ୍ରହ୍ମା ବାବା ବି ଦେହଧାରୀ, ବା ଆଉ ଯେକୌଣସି ଦେବାଦେବୀଙ୍କର ଫଟୋ ଯିଏ ରଖିଛନ୍ତି ସବୁ ତାଙ୍କ ସ୍ମୃତିରେ ତ ବସୁଛନ୍ତି ନା। ତେଣୁ ବାବା କହିଲେ କୌଣସି ଦେହଧାରୀଙ୍କ ସ୍ମୃତିରେ ନୁହେଁ। କିଏ କୋଉ ଗୁରୁଙ୍କ ଫଟୋ କିଏ ରଖିକିରି ସିଏ ଧ୍ୟାନରେ ବସୁଛନ୍ତି, ଆଉ ଯାହାଠୁ ସହଯୋଗ ପାଉଛନ୍ତି ତାକୁ ଗୁରୁ ବନେଇକିରି ବି ସିଏ ତାଙ୍କ ସ୍ମୃତିରେ ବସୁଛନ୍ତି। ଏମିତି କେତେ କେତେ ଭିନ୍ନ ଭିନ୍ନ ଦେହଧାରୀଙ୍କ ସ୍ମୃତିରେ ବସୁଛନ୍ତି। ବାବା ମନା କରିଛନ୍ତି, କେବଳ ମୋ ସ୍ମୃତିରେ ହିଁ ତୁମେ ବସିବ, ବାବାଙ୍କ ସ୍ମୃତିରେ କେବଳ ବସିବ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ବାସ୍ତବରେ ତାଙ୍କର ନାମ ତ ବହୁତ ସହଜ ଅଟେ, ଶିବ ବାବା। ସନ୍ତାନ ମାନେ ନିଜର ପିତାଙ୍କୁ ଜାଣି ନାହାନ୍ତି, ଭୁଲି ଯାଇଛନ୍ତି। ଏ ଭୁଲଭୁଲିଆ ଖେଳରେ ଫସିକିରି ଭୁଲି ଯାଇଛ ନିଜର ପିତାଙ୍କୁ। ଏହା କେତେ ଆଶ୍ଚର୍ଯ୍ୟ କଥା। ବାବା କହୁଛନ୍ତି ନିଜର ପିତାଙ୍କୁ ବୁଝି ପାରୁନାହାନ୍ତି, କେତେ ମାନେ ଆଶ୍ଚର୍ଯ୍ୟ କଥା। ଶିବ ବାବା ତ ସର୍ବୋଚ୍ଚ ଏବଂ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତାଙ୍କୁ ସମସ୍ତେ ପତିତ ମାନଙ୍କର ତାଙ୍କୁ ସମସ୍ତ ପତିତ ମାନଙ୍କର ପାବନ କର୍ତ୍ତା, ସମସ୍ତଙ୍କର ଦୁଃଖ ହର୍ତ୍ତା ମଧ୍ୟ କହୁଛନ୍ତି। କିନ୍ତୁ ସିଏ କିଏ, ଏକଥା କେବଳ ତୁମେ ବିକେ ମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନା। ବାବା କହିଲେ ସେ କେମିତି ପତିତ ପାବନ, ସେ କେମିତି ପାବନ କର୍ତ୍ତା, ଆଉ ସେ କେମିତି ସମସ୍ତଙ୍କର ଦୁଃଖ ହର୍ତ୍ତା ସୁଖ କର୍ତ୍ତା, କେବଳ ତୁମେ ସନ୍ତାନ ମାନେ ହିଁ ଜାଣିଛ, ଆଉ କେହି ଏ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ତ ଗ୍ଲାନି କରୁଛନ୍ତି, ସେଥିପାଇଁ ତ ସର୍ବବ୍ୟାପୀ ବୋଲି କହିଦଉଛନ୍ତି ନା। ତେଣୁ ତୁମେ ମାନେ ତାଙ୍କର ତୃତୀୟ ନେତ୍ର ଖୋଲିବାକୁ ପଡିବ ତୁମ ମାନଙ୍କୁ ଏଇ ସେବା କରିକିରି। ସେମାନଙ୍କୁ ନିଜର ପିତାଙ୍କ ପରିଚୟ ଦବ, ସେ କେମିତି ପାବନ କର୍ତ୍ତା, ସେ କେମିତି ଦୁଃଖ ହର୍ତ୍ତା, ସେ କେମିତି ଯୋଉ ସୁଖ କର୍ତ୍ତା ହେଲା।
ଏଇଭଳି ତାଙ୍କୁ ଶିକ୍ଷା ଦେଇକି ତାଙ୍କର ତୃତୀୟ ନେତ୍ର ଖୋଲିବାକୁ ପଡ଼ିବ ଆଉ। ନା ସେ ଜାଣିନାହାନ୍ତି ନା, ଭୁଲି ଯାଇଛନ୍ତି। ତେଣୁ ବାବା କହିଲେ ତୁମେମାନେ ହିଁ ଜାଣିଛ, ତୁମେମାନେ ଏଇ ସବୁ ମାନଙ୍କୁ ହିଁ ଶିକ୍ଷା ଦେଇକିରି ତାଙ୍କୁ ଆଲୋକର ରାସ୍ତାକୁ ଆଣିପାରିବ। ତୁମେମାନେ ତାଙ୍କର ନାତି ନାତୁଣୀ, ତେଣୁ ନିଶ୍ଚିନ୍ତ ଭାବରେ ନିଜର ପିତା ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ତ ଜାଣିଥିବ। ବାବା କହିଲେ ତୁମେ ବାବାଙ୍କର ନାତି ନାତୁଣୀ କେମିତି? ନା ବ୍ରହ୍ମା ବାବାଙ୍କର ଯେହେତୁ ଆମେ ସନ୍ତାନ ହେଲେ, ବ୍ରହ୍ମା ବାବାଙ୍କର ପିତା ହେଲେ ଶିବ ବାବା, ତେଣୁ ସିଏ ଆମର ଜେଜେବାପା ହେଲେ, ତେଣୁ ଆମେ ତାଙ୍କର ନାତି ନାତୁଣୀ। ଏଇ ଦୃଷ୍ଟିରୁ ଅଲୌକିକ ଦୃଷ୍ଟିରୁ ଧରିବାକୁ ଗଲେ ଏଇ ପ୍ରକାର ଆମେ ତାଙ୍କର ହେଲେ, କିନ୍ତୁ ପ୍ରକୃତରେ ତାଙ୍କର ହିଁ ଶିବ ବାବାଙ୍କ ଆମେ ସନ୍ତାନ, କାରଣ ତାଙ୍କ ବୀଜରୁ ଆମେ ସୃଷ୍ଟି ନା। ତେଣୁ ତାଙ୍କ ସନ୍ତାନ, କିନ୍ତୁ ବ୍ରହ୍ମା ବାବାଙ୍କ ତରଫରୁ, ଯେହେତୁ ବ୍ରହ୍ମା ବାବାଙ୍କ ମାଧ୍ୟମରେ ତାଙ୍କୁ ପାଉଛେ, ତେଣୁ ତାଙ୍କ ତରଫରୁ ଆମକୁ କହିବାକୁ ଗଲେ ତାଙ୍କର ଆମେ ନାତି ନାତୁଣୀ ହେବା। ତେଣୁ ବାବା କହୁଛନ୍ତି ତୁମେ ସମସ୍ତେ ରଚନା ଆଉ ରଚୟିତା ଆଦି ମଧ୍ୟ ଅନ୍ତର ରହସ୍ୟକୁ ତୁମେ ସବୁ ଜାଣିଥିବ। ଏବେ ବାବାଙ୍କ ଦ୍ୱାରା ପିଲାମାନେ ସବୁ କିଛି ଜାଣି ଯାଉଛନ୍ତି। ଏହା ତ ପତିତ ଦୁନିଆ ଅଟେ। ସମସ୍ତ କଳିଯୁଗୀ ପତିତମାନଙ୍କୁ ସତ୍ୟଯୁଗୀ ପବିତ୍ର କିପରି କରୁଛନ୍ତି, ତାହା ତ କେବଳ ବିଜ୍ଞମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଏକମାତ୍ର ବାବା ହିଁ କଳିଯୁଗର ଦୁର୍ଗତିକୁ ମୁକ୍ତ କରି ସତ୍ୟଯୁଗୀ ସଦ୍ଗତିକୁ ପ୍ରାପ୍ତ କରାଇଥାନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହୋଇଥାଏ। ତେବେ ସିଏ ନିଶ୍ଚିନ୍ତ ଭାବରେ ଭାରତକୁ ଆସିଥାନ୍ତି, କିନ୍ତୁ ଆସି କ'ଣ ଦେଉଛନ୍ତି ତାହା ଭାରତବାସୀ ଜାଣିନାହାନ୍ତି। ପ୍ରତିବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଜ୍ଞାନର ତୃତୀୟ ନେତ୍ର ନାହିଁ, ସେଥିପାଇଁ ବାବାଙ୍କୁ ଜାଣିନାହାନ୍ତି। ତେଣୁ ବାବା ପ୍ରଥମେ ଆସି କ'ଣ କଲେ? ତାଙ୍କ ସନ୍ତାନମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ। ତାପରେ କ'ଣ ବରଦାନ ଦେଲେ? ଯୋଗୀ ଭବ, ପବିତ୍ର ଭବ। ତେଣୁ ଯୋଉମାନେ ଆସିଛନ୍ତି ବାବାଙ୍କ ପାଖକୁ, ସେମାନେ ଏ ବରଦାନକୁ ପ୍ରାପ୍ତ କରିଛନ୍ତି ଆଉ ତୃତୀୟ ନେତ୍ରକୁ ପାଇଛନ୍ତି। ଯୋଉମାନେ ଆସିନାହାନ୍ତି ସେମାନେ ପାଇନାହାନ୍ତି, ତେଣୁ ସେମାନେ ଜାଣିବେ କେମିତି? ତେଣୁ ଯୋଉମାନେ ଆସିଲେ ସେମାନେ ଜାଣିଲେ, ଯୋଉମାନେ ବାବାଙ୍କ ସନ୍ତାନ ହେଇଗଲେ। କିନ୍ତୁ ବାବା ଆସିଛନ୍ତି ସମସ୍ତଙ୍କୁ ତୃତୀୟ ନେତ୍ର ପ୍ରଦାନ କରୁଛନ୍ତି ଆଉ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଉଛନ୍ତି, ବା ସମସ୍ତେ ଏଇ ବରଦାନକୁ ପ୍ରାପ୍ତ କରୁଛନ୍ତି। ତେଣୁ ବାବା କହୁଛନ୍ତି ପ୍ରତିବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଜ୍ଞାନର ତୃତୀୟ ନେତ୍ର ନାହିଁ, ସେଥିପାଇଁ ବାବାଙ୍କୁ ଜାଣିନାହାନ୍ତି। କିନ୍ତୁ ଶିବ ଜୟନ୍ତୀ ସେମାନେ କୋଉ ପ୍ରକାର ଭାବରେ ପାଳନ କରୁଛନ୍ତି? ଜାଗର ରୂପରେ। ସେମାନେ ଦୀପ ଲଗାଉଛନ୍ତି, ଉପବାସ ରହୁଛନ୍ତି, ତାପରେ ରାତି 12ଟାରେ ମହାଦୀପ ଲାଗିଲେ ଯାଇକିରି ତାଙ୍କର ଖାଉଛନ୍ତି। ଗୋଟେ ଦିନ ସେ ପବିତ୍ର ରହୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଏ ବିଷୟରେ ଜଣା ନାହିଁ, ସିଏ ଅଲଗା ପାଳନ କରୁଛନ୍ତି। ବାବା କହିଲେ ତୁମମାନଙ୍କର ଅଲଗା ପାଳନା। ତୁମେମାନେ କ'ଣ କରୁଛ? ଶିବ ଜୟନ୍ତୀ ଦିନ ସେବା କରୁଛ, କେକ୍ କାଟୁଛ, ଜନ୍ମଦିନ ପାଳନ କରୁଛ, ସବୁ ଆତ୍ମା ମାନଙ୍କୁ ଶିକ୍ଷା ଦେଇକିରି ମାନେ ସେବା କରୁଛ। ତୁମର ହଉଛି କ'ଣ ଅଲଗା ଫରକ? ତୁମେ ଦୀପ ଫିପ ଲଗେଇବାର ନାହିଁ, କି ନିର୍ଜଳା ଉପବାସ ରହିବାର ନାହିଁ, କି ରାତି ଅନିଦ୍ରା ହେବାର ନାହିଁ। କେବଳ ତୁମେ ମଜା କରୁଛ, କେକ୍ କାଟିକିରି ଜନ୍ମଦିନ ପାଳନ କରୁଛ, ପିତା ପୁତ୍ରଙ୍କର ଏକା ଦିନରେ ଜନ୍ମଦିନ ପାଳନ କରୁଛ। ସେମାନେ ଅଲଗା ତାଙ୍କର, ତୁମେ ପାଳନ କରୁଛ, ତୁମେ ଅଲଗା ପାଳନ କରୁଛ ଆଉ। କାରଣ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେମାନଙ୍କୁ ମିଳିନି। ସେମାନେ ଅଜ୍ଞାନ ଅନ୍ଧକାରରେ ରହିଛନ୍ତି, ସେ ଜାଣିନାହାନ୍ତି ବାବା ସ୍ୱୟଂ ଭଗବାନ କେତେବେଳେ ଆସିଲେ, କୋଉ ସମୟରେ ଆସିଲେ, କାହିଁକି ଶିବ ଜୟନ୍ତୀ ପାଳନ ହଉଛି, ସେଇ ଶିବ ଜୟନ୍ତୀକୁ କାହିଁକି ଜାଗର ବୋଲି ସବୁ ପାଳନ କରୁଛନ୍ତି, ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ଆମକୁ ବି ଜଣା ନଥିଲା ନା। ତେଣୁ ଆମେ ଯେତେବେଳେ ଜ୍ଞାନର ତୃତୀୟ ନେତ୍ର ପାଇଲେ, ଆମେ ସବୁ ଜାଣିପାରିଲେ। ସଠିକ ଜିନିଷଟା କ'ଣ? ଗୀତ ନୟନ ହିनको ରାହ ଦିଖାଅ। ବାବା କହିଲେ
ଆମେ ସବୁ ନୟନହୀନ। ଏହା ମନୁଷ୍ୟମାନଙ୍କ ଦ୍ୱାରା ରଚିତ କବିତା ବା ଗୀତ ଅଟେ। ଏହି ସ୍ଥୂଳ ନୟନ ତ ସମସ୍ତଙ୍କର ଅଛି, କିନ୍ତୁ ନିଜକୁ ନୟନହୀନ ବୋଲି କାହିଁକି କହୁଛନ୍ତି? ବାବା କହିଲେ, ଆମେ ସବୁ ନୟନହୀନ। ଏହା ମନୁଷ୍ୟମାନଙ୍କ ଦ୍ୱାରା ରଚିତ କରିବା ସରି ଏହା ମନୁଷ୍ୟମାନଙ୍କ ଦ୍ୱାରା ରଚିତ କବିତା ବା ଗୀତ ଅଟେ। ଏହି ସ୍ଥୂଳ ନୟନ ତ ସମସ୍ତଙ୍କର ଅଛି, କିନ୍ତୁ ନିଜକୁ ନୟନହୀନ ବୋଲି କାହିଁକି କହୁଛନ୍ତି? ସମସ୍ତଙ୍କର ତ ବାବା କହିଲେ ସମସ୍ତଙ୍କର ତ ଆଖି ଅଛି, ଏଇ ସ୍ଥୂଳ ଆଖି ଦୁଇଟି ଅଛି, କିନ୍ତୁ ସମସ୍ତେ ନୟନହୀନ କାହିଁ କହୁଛନ୍ତି? ଆଉ ବାବାଙ୍କୁ କଣ ପାଇଁ ଡାକୁଛନ୍ତି? ନୟନହୀନକୁ ରାହ ଦେଖାଅ, ମାନେ ରାସ୍ତା ଦେଖାଅ। ଆମେ ସମସ୍ତେ ନୟନହୀନ, ଆମକୁ ରାସ୍ତା ଦେଖାଅ। କାରଣ ଏଇ ଯୋଉ ମିଛ ମାୟା ମିଛ କାୟା ଦୁନିଆରେ, ଯୋଉ ମାୟାର ଯୋଉ ଭୁଲଭୁଲିଆ ଖେଳରେ ସମସ୍ତେ ଏ ମାୟାର ନଗରୀରେ ସମସ୍ତେ ଏଇ ଯୋଉ ଅନ୍ଧ ହେଇଯାଇଛନ୍ତି। କାରଣ ମାୟା ସମସ୍ତଙ୍କର ଏଇ ଯୋଉ ଏଇ ସ୍ଥୂଳ ନେତ୍ର ସାମ୍ନାରେ ଯୋଉ କଳାର କୁହୁଡ଼ି ବା କଳାର ବାଦଲ ଢାଙ୍କି ଦେଇଛି, ଯାହା ଫଳରେ ସମସ୍ତେ ଅନ୍ଧକାର ଭଳି, ମାନେ ଅନ୍ଧ ଭଳି ସମସ୍ତେ ଘୁରି ବୁଲୁଛନ୍ତି, ରାସ୍ତା ପାଉନାହାନ୍ତି। ଏ ମନ୍ଦିର ଯା, ସେ ମନ୍ଦିର ଯା, ତୀର୍ଥ କର, ବ୍ରତ କର, ଉପବାସ କର, ସେଇ ସୁଖ ଶାନ୍ତି ପାଇଁ, ଆଉ ସେଇ ଭଗବାନଙ୍କୁ ପାଇବା ପାଇଁ ଯଜ୍ଞ କର, କେତେ ମାନେ କରୁଛନ୍ତି, ଧୋକା ଖାଉଛନ୍ତି। ତଥାପି ମଧ୍ୟ ସେମାନେ ଅଜ୍ଞାନ ଅନ୍ଧକାର ଅଛନ୍ତି, ଆଖି ଥାଇକିରି ଅନ୍ଧ। ଯିଏ ବାବାଙ୍କୁ ଭୁଲି ଯାଇଛନ୍ତି, ଏଇ ଜ୍ଞାନକୁ ବି ଯୋଉମାନେ ଭୁଲି ଯାଇଛନ୍ତି, ତାଙ୍କୁ କୁହାଯିବ ଆଖି ଥାଇକିରି ଅନ୍ଧ। ତେଣୁ ଯୋଉମାନେ ବାବାଙ୍କୁ ଚିହ୍ନି ପାରିଛନ୍ତି, ଏଇ ଜ୍ଞାନକୁ ଅର୍ଜନ କରିଛନ୍ତି, ସେମାନେ ନୟନହୀନରୁ ମୁକ୍ତି ପାଇଯାଇଛନ୍ତି। ତାଙ୍କୁ ତୃତୀୟ ନେତ୍ର ମିଳିଗଲା ନା, ସେ ଆଉ ଅଜ୍ଞାନ ଅନ୍ଧକାରରେ ରହିବେ କି? ନା ସେ ଆଉ ନୟନହୀନ ହେଇକି ରହିବେ? ସେ କଥା ବାବା ବୁଝାଉଛନ୍ତି, ତୁମର ଜ୍ଞାନର ତୃତୀୟ ନେତ୍ର ନାହିଁ, ସେଥିପାଇଁ ତୁମେ ନୟନହୀନ। ତେବେ ନିଜର ପିତାଙ୍କୁ ନ ଜାଣିବା ହିଁ ଅଜ୍ଞାନତା ଅଟେ। ବାବା କହିଲେ, ଯୋଉମାନେ ନିଜର ପିତାଙ୍କୁ ଯିଏ ଜାଣିନାହାନ୍ତି, ତାଙ୍କୁ ଅଜ୍ଞାନତା କୁହାଯିବ ନା। ବାବାଙ୍କ ଦ୍ୱାରା ଜାଣିବା ହିଁ ହେଉଛି ଜ୍ଞାନ। ବାବା ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହା ଦ୍ୱାରା ତୁମେ ସମ୍ପୂର୍ଣ୍ଣ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣି ଯାଉଛ। ଜ୍ଞାନ ସାଗରଙ୍କର ସନ୍ତାନ, ମାଷ୍ଟର ଜ୍ଞାନର ସାଗର ହୋଇଯାଉଛ। ତୃତୀୟ ନେତ୍ର ମିଳିବା ଅର୍ଥ ହିଁ ତ୍ରିନେତ୍ରୀ ଆଉ ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ହୋଇଯିବା, ତ୍ରିଲୋକୀନାଥ ହୋଇଯିବା। ତୁମେ ଏଇ ଜ୍ଞାନ ପାଇଲା ପରେ ତୁମେ କଣ, ତୁମର ତୃତୀୟ ନେତ୍ର ଖୋଲି ଯାଉଛି, ତୁମେ ତ୍ରିକାଳଦର୍ଶୀ ମାନେ ସ୍ୱଦର୍ଶନ ଚକ୍ରଧାରୀ ବନି ଯାଉଛ। ତାପରେ ତୁମେ ନରରୁ ନାରାୟଣ ବନି ଯାଉଛ। ଏ ପାଠ ଦ୍ୱାରା ତୁମର କେତେ ତୁମେ ଉନ୍ନତି କରିପାରୁଛ। ଏ ଜ୍ଞାନ ମାଧ୍ୟମରେ ତୁମେ କଣ, ତୁମର ଯୋଗ ଲାଗିପାରୁଛି। ଯୋଗ ଶକ୍ତିରେ ତୁମେ ବାବାଙ୍କ ସହିତ ସର୍ବସମ୍ପତ୍ତିର ତୁମେ ଅଧିକାରୀ ବନି ପାରୁଛ। ଆଉ ଏଇ ଜ୍ଞାନ ମାଧ୍ୟମରେ ତୁମର ବୁଦ୍ଧି ରୂପୀ ପାତ୍ରଟି ପୁରା ସ୍ୱଚ୍ଛ ହେଉଛି, ତୁମେ ଧାରଣା ଯୁକ୍ତ ବନି ପାରୁଛ। ମାନେ ଯୋଗ ଲାଗିଲା ମାନେ ଧାରଣା ଯୁକ୍ତ ବନିଲ, ତାପରେ ସେବା ଯୁକ୍ତ ବନୁଛ। ଏ ଜ୍ଞାନ ତୁମକୁ କେତେ ଉନ୍ନତି କରଉଛି, ତୁମେ କେତେ ଉନ୍ନତି କରୁଛ। ତେଣୁ ବାବା କହୁଛନ୍ତି, ଭାରତବାସୀ କଥା ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ ଯିଏକି ସତ୍ୟ ଯୁଗର ମାଲିକ ଥିଲେ, ଏମାନଙ୍କୁ ଏହି ବର୍ଷା କିପରି ମିଳିଲା? ଲକ୍ଷ୍ମୀ ନାରାୟଣ କିଏ? ବ୍ରହ୍ମାବା ଆଉ ମମା। ସେ ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି, ଏଇ ଜ୍ଞାନକୁ ଅର୍ଜନ କରୁଛନ୍ତି, ଆଉ ପୁରୁଷାର୍ଥ କରୁଛନ୍ତି, ତପସ୍ୟାରେ ଅଛନ୍ତି। କଣ ପାଇଁ ନା ସିଏ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ହେବେ। ପ୍ରଥମେ ରାଧାକୃଷ୍ଣ ହେବେ, ତାପରେ ଲକ୍ଷ୍ମୀ ନାରାୟଣ ହେବେ। ତେଣୁ
ମନୁଷ୍ୟମାନେ ଏ ବିଷୟରେ ଜାଣିନାହାନ୍ତି। ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ଜାଣିନାହାନ୍ତି। ସିଏ ମଧ୍ୟ ଜନ୍ମ ମୃତ୍ୟୁରେ ଆସୁଛନ୍ତି ନା, ତେଣୁ ସେମାନେ ହେଲେ ବି ଦେହଧାରୀ, ତାଙ୍କୁ ଦେବତା କୁହାଯିବ। ସମସ୍ତେ କଣ କହୁଛନ୍ତି? ଲକ୍ଷ୍ମୀ ନାରାୟଣକୁ ଭଗବାନ ବୋଲି କହୁଛନ୍ତି। ନା, ସେମାନେ ହେବେ ଦେବୀ ଦେବତା, କାରଣ ସେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି। 84 ଜନ୍ମ ଚକ୍ରରେ ସେମାନେ ଆସୁଛନ୍ତି, ତେଣୁ ସେମାନେ ଦେହଧାରୀ, କିନ୍ତୁ ଭଗବାନ ବୋଲି ପୂଜା ପାଠ କରୁଛନ୍ତି, ଜାଣିନାହାନ୍ତି ତାଙ୍କ ଜୀବନ କାହାଣୀ ବିଷୟରେ। ତେଣୁ ବାବା କହୁଛନ୍ତି, ଯିଏ କି ସତ୍ୟ ଯୁଗର ମାଲିକ ଥିଲେ, ଏମାନଙ୍କୁ ଏହି ବର୍ଷା କିପରି ମିଳିଲା? ସେମାନେ ଏଇ ସୃଷ୍ଟିକୁ କେବେ ଆସିଲେ, ପୁଣି କୁଆଡେ ଗଲେ, କିପରି ରାଜ୍ୟ ନେଲେ, କିଛି ବି ଜାଣିନାହାନ୍ତି, କିନ୍ତୁ ପୂଜା ପାଠ କରୁଛନ୍ତି, କିନ୍ତୁ କିଛି ଜାଣିନାହାନ୍ତି। ଏହି ଦେବତା ମାନେ ତ ପାବନ ଅଟନ୍ତି ନା, ତେବେ ସେମାନଙ୍କୁ ପାବନ ତ ନିଶ୍ଚିନ୍ତ ବାବା ହିଁ କରିଥିବେ। କାରଣ ଯେତେବେଳେ ସେମାନେ କଣ ନା, ଏ ଲକ୍ଷ୍ମୀ ନାରାୟଣ ଯେତେବେଳେ ଫେରେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି, ପତିତ ହଉଛନ୍ତି ନା, ଫେରେ ବାବା ଆସି ତାଙ୍କୁ ପାବନ କରାଉଛନ୍ତି। ଫେରେ ପାବନ କଲା ପରେ ସେମାନେ ଲକ୍ଷ୍ମୀ ନାରାୟଣ ପଦକୁ ପ୍ରାପ୍ତ କରୁଛନ୍ତି। ଏଇଭଳି ସୃଷ୍ଟି ଚକ୍ର ଚାଲିଛି। ବାବା ହିଁ କରୁଛନ୍ତି ସେମାନଙ୍କୁ। ସେମାନେ ଯେତେବେଳେ ପତିତ ହଉଛନ୍ତି, ବାବା ତାଙ୍କୁ ପାବନ କରିକିରି ଏଇ ଉଚ୍ଚ ପଦ ଦଉଛନ୍ତି ତାଙ୍କୁ। ବାବାଙ୍କ ଠାରୁ ସେମାନେ ଜ୍ଞାନ ଅର୍ଜନ କରୁଛନ୍ତି। ସେମାନେ ହିଁ ରାଜଯୋଗ ଶିଖିକିରି ସେମାନେ ଏଇ ପଦବୀକୁ ପ୍ରାପ୍ତ କରୁଛନ୍ତି। ତୁମ ଭାରତବାସୀ ମାନଙ୍କୁ ବାବା ହିଁ ଆସି ବୁଝାଉଛନ୍ତି, ଯେଉଁମାନେ କି ଦେବତା ମାନଙ୍କୁ ଏବଂ ଶିବଙ୍କୁ ମାନୁଛନ୍ତି। ଶିବଙ୍କର ଜନ୍ମ ମଧ୍ୟ ଭାରତରେ ହିଁ ହୋଇଥାଏ, କାରଣ ବାବା ଆସି ଅବତରଣ ଯେହେତୁ କରିଛନ୍ତି, ଏ ଭାରତ ହିଁ ତାଙ୍କର ଜନ୍ମଭୂମି। ଭଗବାନ ତ ସର୍ବୋଚ୍ଚ, ଶିବ ଜୟନ୍ତୀ ମଧ୍ୟ ଏହିଠାରେ ପାଳନ କରୁଛନ୍ତି। ବାବା ହଉଛନ୍ତି ସବୁଠୁ ଉଚ୍ଚରୁ ଉଚ୍ଚ, ପୁରା ଶ୍ରେଷ୍ଠରୁ ଶ୍ରେଷ୍ଠ। ସିଏ ଯେମିତି ଉଚ୍ଚରୁ ଉଚ୍ଚ, ପୁରା ଶ୍ରେଷ୍ଠରୁ ଶ୍ରେଷ୍ଠ, ସର୍ବୋଚ୍ଚ, ତାଙ୍କର ଧାମ ବି ସେମିତି ଶ୍ରେଷ୍ଠ ଧାମ। ସାରା ସୃଷ୍ଟିର ଯେତେ ସବୁ ରଚନା, ଯେତେ ସୃଷ୍ଟିରେ ଯାହା ସବୁ ଦେଖୁଛ, ସେ ବ୍ୟକ୍ତି ହଉ, ବସ୍ତୁ ହଉ, ପଦାର୍ଥ ହଉ, ପଶୁପକ୍ଷୀ, କୀଟପତଙ୍ଗ, ମାନେ ପ୍ରକୃତିର ପାଞ୍ଚ ତତ୍ଵ, ଗଛ ଲତା ବନସ୍ପତି, ଯେତେ ତୁମେ ଦେଖୁଛ ଯାହା ସବୁ ବାବାଙ୍କର ସୃଷ୍ଟି, ବାବାଙ୍କର ରଚନା ସମସ୍ତେ। ତେଣୁ ବାବା ହଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ବାବାଙ୍କ ପରେ ଆଉ ସମସ୍ତେ। ତେଣୁ ବାବା କହୁଛନ୍ତି, ପ୍ରଥମେ ବାବା, ତାପରେ ତାଙ୍କର ସବୁ ଦୈବୀ ସନ୍ତାନ ମାନେ, ତାପରେ ଯାଇକିରି ମନୁଷ୍ୟ ମାନେ। ତେଣୁ ବାବା କହୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ଏଇଠାରେ ପାଳନ କରୁଛନ୍ତି, କାରଣ ଏଇ ଭାରତରେ ହିଁ ସବୁ ପୂଜା ପାଠ ନା, ଭାରତରେ ହିଁ ସବୁ ଦେବାଦେବୀ ମାନେ ଅଛନ୍ତି। ଅନ୍ୟ ଅନ୍ୟ ଦେଶରେ ନାହାନ୍ତି, ଏଇ ଭାରତରେ ହିଁ ସବୁ ଅଛନ୍ତି। ତେଣୁ ସେଥିପାଇଁ ଏ ଭାରତ ଭୂଇଁରେ ବାବା ଅବତରଣ କରିଛନ୍ତି, ସ୍ୱୟଂ ଭଗବାନ ଅବତରଣ କରିଛନ୍ତି। ଜଗଦମ୍ବା ଜଗଦମ୍ବା ଜଗତ ଅମ୍ବା, ଜଗତ ପିତା ବ୍ରହ୍ମା ଏବଂ ସରସ୍ୱତୀଙ୍କର ଜନ୍ମ ମଧ୍ୟ ଏଇଠାରେ ହିଁ ହେଉଛି, ଏଇ ଭାରତ ଭୂମିରେ ହିଁ ହଉଛି। ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ମଧ୍ୟ ଏଇଠାରେ ହିଁ ହୋଇଥାଏ। ସେଇମାନେ ହିଁ ରାଧାକୃଷ୍ଣ ଅଟନ୍ତି, ଏ କଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। କହୁଛନ୍ତି, ହେ ପତିତ ପାବନ ଆସ, ତେବେ ନିଶ୍ଚିନ୍ତ ସମସ୍ତେ ପତିତ। ସାଧୁ ସନ୍ତ ଋଷି ମୁନି ଆଦି ସମସ୍ତେ ଡାକୁଛନ୍ତି, ଆମକୁ ପାବନ କରିବା ପାଇଁ ଆସ। ବାବା କହୁଛନ୍ତି, ତାହେଲେ ସମସ୍ତେ ପତିତ ହେଇଛନ୍ତି, ଅପବିତ୍ର ସମସ୍ତେ ହେଇଛନ୍ତି, ସେଥିପାଇଁ ମତେ ଡାକୁଛନ୍ତି। 33 କୋଟି ଦେବାଦେବୀ ହୁଅନ୍ତୁ ବା ଯେତେ ମନୁଷ୍ୟ ଆତ୍ମା ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ପତିତ, ଅପବିତ୍ର ସମସ୍ତେ।
କାରଣ ବିକାର ଅଗ୍ନିରେ ସମସ୍ତେ ଜଳୁଛନ୍ତି। ତେଣୁ ସେଥିପାଇଁ ଏଠି ଦେବାଦେବୀ ମାନେ ଡାକୁଛନ୍ତି, 33 କୋଟି ଦେବାଦେବୀ ମାନେ ଡାକୁଛନ୍ତି। ଅନ୍ୟ ସବୁ ସାଧୁ ସନ୍ଥ ମୁନି ଋଷି ମହା ବିଦ୍ୱାନ ପଣ୍ଡିତ ସେ ସାଧାରଣ ମନୁଷ୍ୟ ମାନେ ବି ଡାକୁଛନ୍ତି, ହେ ପତିତ ପାବନ ଆସ ଆମକୁ ପତିତ କରିକିରି ଆମକୁ ପତିତରୁ ପାବନ କରି ସାଥିରେ ନେଇଯାଅ। ସମସ୍ତେ ଡାକୁଛନ୍ତି। ତେଣୁ ସେଇ ଏକମାତ୍ର ସେଇ ଜଣକୁ ସମସ୍ତେ ଡାକୁଛନ୍ତି, କାରଣ ତାଙ୍କ ଛଡା କେହି ପତିତରୁ ପାବନ କରିପାରିବେ ନାହିଁ। ସେତିକି ଶକ୍ତି କାହା ପାଖରେ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ସମସ୍ତେ ଡାକୁଛନ୍ତି। ଅନ୍ୟପଟେ ପୁଣି ପାପ ଧୋଇବା ପାଇଁ କୁମ୍ଭମେଳା ଆଦିକୁ ଯାଉଛନ୍ତି। ଭାବୁଛନ୍ତି ଗଙ୍ଗା ହେଉଛି ପତିତ ପାବନୀ। ଯଦି ଡାକୁଛନ୍ତି ହେ ପତିତ ପାବନ ଆସ, ତେବେ ମନୁଷ୍ୟ କିପରି କାହାକୁ ପାବନ କରିପାରିବେ? ବାବା କହିଲେ ଇଆଡୁ ମତେ ଡାକୁଛନ୍ତି ହେ ପତିତ ପାବନ ଆସିକିରି ଆମକୁ ପତିତରୁ ପାବନ କର। ଫେର ସେମାନେ କଣ ଯାଉଛନ୍ତି, କୋଉଠି କୁମ୍ଭମେଳା ହେଲା ତ ସେ ଭାବୁଛନ୍ତି ଏଇଠିକି ଯାଇକିରି ବୁଡ ଦେଲେ ମୋର ପାପ ଧୋଇ ହେଇଯିବ। ଯାଇକିରି ଗଙ୍ଗା ଗୟାରେ ଯାଉଛନ୍ତି, ବୁଡ ଦଉଛନ୍ତି, ଭାବୁଛନ୍ତି ମୁଁ ବୁଡ ଦେଲେ ମୋର ପାପ କ୍ଷୟ ହେଇଯିବ, ମୁଁ ମୁକ୍ତି ପାଇଯିବି। କିନ୍ତୁ ଯୋଉଠିକି ଗଲେ ମଧ୍ୟ ବୁଡ ଦେଲେ ପାପ କ୍ଷୟ ହେବ ନାହିଁ। କେହି ମୁକ୍ତି ଆଉ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବେ ନାହିଁ। ହଁ, ମୁକ୍ତି ପାଇପାରିବେ, ନିଜ ଘରକୁ ଯାଇପାରିବେ, କିନ୍ତୁ ଜୀବନ ମୁକ୍ତି ପ୍ରାପ୍ତ କରିପାରିବେନି। ଯଦି ଆତ୍ମା ବୁଡ ଦେଲେ ପବିତ୍ର ହବନି। କୋଉ କୁମ୍ଭ ମେଳା ହଉ, ସେ ବାରୁଣୀ ମେଳା ହଉ, ସେ ବାରୁଣୀ ନଦୀରେ ବୁଡ ଦିଅ, କି ସେ ଗଙ୍ଗା ଗାଁରେ ବୁଡ ଦିଅ, କି ଯାହା କର, କିନ୍ତୁ ଆତ୍ମା ପବିତ୍ର ହବ ନାହିଁ। ଆତ୍ମା କେମିତି ପବିତ୍ର ହବ? ଯୋଗ ମାଧ୍ୟମରେ। ବାବାଙ୍କ ସହିତ ଯେତେ ଲଗନରେ ମଗ୍ନ ହେଇକି ରହିବ, ଲଭରେ ଲଭଲିନ ହେଇକି ରହିବ, ବାବାଙ୍କର ଯୋଗ ଅଗ୍ନିରେ ଯେତେବେଳେ ସେ ସ୍ୱାହା ହୋଇଯିବ, ଏକମାତ୍ର ବାବା ଦ୍ୱିତୀୟ ନାସ୍ତି, ଏଇ ସ୍ମୃତିରେ ହିଁ ସେ ବସିବ, ତାହେଲେ ତା ଆତ୍ମାରେ ଯୋଉ କଳଙ୍କ ସବୁ ଅଛି, ପାପର କଳଙ୍କ, ସେ ସବୁ ଭସ୍ମ ହେଇଯିବ। ସିଏ ପତିତରୁ ପାବନ ବନିଯିବ। କୋଉଠି ବୁଡ ଦେଲେ ହବନି। ଏଇ ପତିତରୁ ପାବନ କୌଣସି ମନୁଷ୍ୟ କରିପାରିବେ ନାହିଁ, କି ଗଙ୍ଗା ବି କରିପାରିବନି, କି କୋଉ କୁମ୍ଭ ମେଳାରେ ଯାଇ ବୁଡ ଦେଲେ ବି ହେଇପାରିବ ନାହିଁ। ସେଇ ପତିତ ହେଇକିରି ସେ ରହିବେ। କିନ୍ତୁ ଗୋଟେ ବାଟ ହଉଛି ରାଜଯୋଗ। ରାଜଯୋଗ ଯେତେ ଅଭ୍ୟାସ କରିବ, ସେତେ ତୁମ ଆତ୍ମାର କଳଙ୍କରୁ ତୁମେ ମୁକ୍ତ ରହିବ। ତୁମ ଆତ୍ମା ଯୋଉ କଳଙ୍କ ସବୁ ଲାଗିଛି, ପାପର କଳଙ୍କ, ବାବା ବୁଝାଉଛନ୍ତି ତୁମେ ପ୍ରଥମେ ଦେବୀ ଦେବତା ଧର୍ମର ଥିଲ, ସେତେବେଳେ ସମସ୍ତେ ପାବନ ଥିଲ, ଏବେ ପତିତ ହୋଇଯାଇଛ। ବାବା କହିଲେ ତମେ ସମସ୍ତେ ଦେବୀ ଦେବତା ଧର୍ମର ଆତ୍ମା ମାନେ ସବୁ ଥିଲ, ଆଦି ସନାତନ ଦେବୀ ଦେବତା ଧର୍ମ, ତୁମେ ପୂଜ୍ୟ ଯୋଗ୍ୟ ଥିଲ। ତେଣୁ ଯେତେବେଳେ ତୁମେ ବାମ ମାର୍ଗରେ ଗଲ, ବା ବିକାରରେ ତୁମେ ଗଲ, ପାଦ ଦେଲ, ଏଇ ଦେହର ଧରଣୀ ଉପରେ ତୁମେ ପାଦ ଦେଲ, ବିକାର ଯେତେବେଳେ ଗଲ, ବିକାର ଅଗ୍ନିରେ ଯେତେବେଳେ ତୁମେ ଚିତାରେ ବସିଲ, ବିକାର ଅଗ୍ନିର ଚିତାରେ, ସେଥିପାଇଁ ସବୁ କଳା ପଡିଗଲ, ମାନେ ଅପବିତ୍ର ହେଇଗଲ। ପବିତ୍ରରୁ ଅପବିତ୍ର ହେଇଗଲ, ମାନେ ସତ ପ୍ରଧାନରୁ ତମ ପ୍ରଧାନ ସ୍ଥିତିକୁ ପଳେଇ ଆସିଲା। ଏକଥା ମଧ୍ୟ କହୁଛନ୍ତି ଯେ ରାସ୍ତା ଦେଖାଅ ପ୍ରଭୁ। ତେବେ କେଉଁ ରାସ୍ତା? କହୁଛନ୍ତି ବାବା ଆମକୁ ଜୀବନ ମୁକ୍ତିର ରାସ୍ତା ଦେଖାଅ। ଆମ ଭିତରେ 5 ବିକାର ଭରି ରହିଛି। ବାବା ଆମେ ଯେତେବେଳେ ସବୁ ସ୍ୱର୍ଗରେ ଥିଲୁ, ସେତେବେଳେ ନିର୍ବିକାରୀ ଥିଲୁ, ଏବେ ବିକାରୀ ପତିତ ହୋଇଯାଇଛୁ। ଏହାର କିଛି ରହସ୍ୟ ତ ଶୁଣାଅ। କୋଉମାନେ କହୁଛନ୍ତି? ସବୁ ଦୈବୀ ଆତ୍ମା ମାନେ କହୁଛନ୍ତି। ଯୋଉମାନେ ସତ୍ୟ ଯୁଗ ଆଉ ତ୍ରେତୟା ଯୁଗ ବ୍ୟତୀତ କରିଥିଲେ, ସେଇମାନେ ଯୋଉ ବିକାର ହେଇଯାଇଛନ୍ତି, ଯୋଉ କଳା ପଡି ଯାଇଛନ୍ତି, ରାସ୍ତା ପାଉନାହାନ୍ତି, ଜୀବନ ମୁକ୍ତିର ରାସ୍ତା ତାଙ୍କୁ ମିଳୁନି, ଏ 5 ବିକାରରେ ଭରି ହେଇକି ରହିଛନ୍ତି, କେମିତି ବିଜୟ ପ୍ରାପ୍ତ କରିବେ? ଫେର ସେଇ ସତ୍ୟ ଯୁଗକୁ ସେମାନେ ଯିବେ,
ସେଇ ସତ୍ୟ ଯୁଗ ତ୍ରେତୟା ଯୁଗ ବ୍ୟକ୍ତିତ କରିବେ। ସେଥିପାଇଁ ବାବାଙ୍କୁ କହୁଛନ୍ତି ଏଇ ରହସ୍ୟ ବିଷୟରେ ଆମକୁ ମାନେ ଏ ରହସ୍ୟ ତ ଶୁଣାଅ, ଆମେ କେମିତି ନିର୍ବିକାରୀରୁ ବିକାରୀ ହେଲୁ, ଆଉ କେମିତି ଆମେ ରାସ୍ତା ପାଇବୁ। ଏହା କୌଣସି ମନଗଢା କାହାଣୀ ନୁହେଁ। ବାବା ବୁଝାଉଛନ୍ତି ଏହା ହିଁ ଶ୍ରୀମତ ଭଗବତ ଗୀତା ଅଥବା ପରମାତ୍ମାଙ୍କ ଦ୍ଵାରା ଶୁଣା ଯାଇଥିବା ଗୀତା ଅଟେ। ବାବା ଯୋଉ ତୁମକୁ ଆସିକିରି ଯୋଉ ଜ୍ଞାନ ଦେଲେ, ପ୍ରକୃତରେ ସିଏ ହଉଛି ଶ୍ରୀମତ ଭଗବତ ଗୀତା, ଭଗବାନ ବାଚ। ପ୍ରକୃତ ସତ୍ ଜ୍ଞାନ ବାବା ହିଁ ତୁମକୁ ଶୁଣେଇଲେ। ନିରାକାର ଭଗବାନ ହିଁ ପତିତ ମାନଙ୍କୁ ପାବନ କରିଥାନ୍ତି। ଏଇ ଶ୍ରୀମତ ଭଗବତ ଗୀତା ବା ସତ୍ ଜ୍ଞାନ ଶୁଣେଇକିରି ତାଙ୍କ ମୁଖରୁ ଏଇ ଜ୍ଞାନ ସବୁ ଶୁଣିକିରି, ଏଇ ଗୀତାର ଜ୍ଞାନ ସମସ୍ତେ ମନୁଷ୍ୟରୁ ନରରୁ ନାରାୟଣ ବନୁଛନ୍ତି ବା ମନୁଷ୍ୟରୁ ଦେବତା ବନୁଛନ୍ତି। ତେଣୁ ବାବା କହୁଛନ୍ତି ନିରାକାର ଭଗବାନ ହିଁ ପତିତ ମାନଙ୍କୁ ପାବନ କରିଥାନ୍ତି। ତେଣୁ ମନୁଷ୍ୟଙ୍କୁ ଭଗବାନ କୁହାଯାଇ ପାରିବ ନାହିଁ। କୌଣସି ମନୁଷ୍ୟ ମାନେ ଭଗବାନ ହେଇପାରିବେ ନାହିଁ। କେବଳ ଏକମାତ୍ର ନିରାକାର ଭଗବାନ ହିଁ ସମସ୍ତଙ୍କର ପିତା। ସିଏ ତାଙ୍କୁ ହିଁ କୁହାଯିବ କେବଳ ଏକମାତ୍ର ସିଏ ସ୍ୱୟଂ ଭଗବାନ। ତ ମନୁଷ୍ୟ ମାନଙ୍କୁ କୁହାଯାଇ ପାରିବ ନାହିଁ। 33 କୋଟି ଦେବାଦେବୀ ବି ଭଗବାନ ହେଇପାରିବେନି, କାରଣ ସେମାନେ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି। ତେଣୁ ତାଙ୍କୁ ସବୁ ଦେବତା କୁହାଯିବ। କେବଳ ବାବା ହିଁ ଯିଏ ଆତ୍ମିକ ପିତା, ସିଏ କେବଳ ଜନ୍ମ ମୃତ୍ୟୁରୁ ରହିତ, ମାନେ ସେ ଜନ୍ମ ମୃତ୍ୟୁରେ ଆସନ୍ତିନି, ମାନେ ଦେହକୁ ଧାରଣ କରନ୍ତିନି। ତେଣୁ ସିଏ ହିଁ ତାଙ୍କୁ ହିଁ ଭଗବାନ, ଯିଏ ନିରାକାର, ଯିଏ ଦେହକୁ ଧାରଣ କରନ୍ତିନି, ଜନ୍ମ ମୃତ୍ୟୁରେ ଆସନ୍ତିନି, ସମ୍ପୂର୍ଣ୍ଣ ସର୍ବଗୁଣର ଯିଏ ସିନ୍ଧୁ, ସର୍ବଶକ୍ତିରେ ଯିଏ ଭରପୁର, ସିଏ ହିଁ ସ୍ୱୟଂ ଭଗବାନ। ମାନେ ତାଙ୍କ ଭିତରେ କିଛି ବି ପାପର କଳଙ୍କ ନାହିଁ। ସେ ତ ଜନ୍ମ ମୃତ୍ୟୁରେ ଆସନ୍ତିନି, କାହିଁ ପାପର କଳଙ୍କ ଲାଗିବ। ଯେତେ ସବୁ ଦେବାଦେବୀଙ୍କ ଭିତରେ ବି ଅଛି, କିଛି ହିସାବ କିତାବ ରହିଛି। ମନୁଷ୍ୟ ମାନଙ୍କ ଭିତରେ ବି ହିସାବ କିତାବ ରହିଛି। ତେଣୁ ଏଇ ସବୁ ଶକ୍ତି କାହା ପାଖରେ ନାହିଁ, କେହି ପତିତ ପାବନ କରିପାରିବେ ନାହିଁ। ଆଉ କୋଉ ମନୁଷ୍ୟକୁ ବି ଭଗବାନ କୁହାଯାଇ ପାରିବ ନାହିଁ। କାରଣ ଆଜିକାଲି ମନୁଷ୍ୟ ମାନେ ଯାହାଠୁ ଯୋଉ ଗୁରୁକୁ ଧଇଲେ ତାଙ୍କୁ ଭଗବାନ ବୋଲି ପୂଜା କଲେ। ସବୁ ଦେବାଦେବୀ ମାନଙ୍କୁ ପୂଜା କରୁଛନ୍ତି, ସମସ୍ତଙ୍କୁ ଭଗବାନ ବୋଲି ସଜେଇ ଦଉଛନ୍ତି। ସମସ୍ତଙ୍କୁ ଭାବୁଛନ୍ତି ଇଏ ଭଗବାନ। କୋଉ ମନ୍ତ୍ରୀ ହେଲେ ତ ସେ ଯୋଉ ଯିଏ ମନ୍ତ୍ରୀ ହୁଅନ୍ତୁ କି ସିଏ ଯିଏ ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ସମସ୍ତଙ୍କୁ ବି ଭଗବାନ ସଜେଇ ଦେଲେ। ସମସ୍ତଙ୍କୁ ଭଗବାନ ସଜେଇ ପୂଜା କଲେ। କିଏ କାହାକୁ ଯଦି ଟିକେ ସାହାଯ୍ୟ କରିଛି, ସେ ତାରୁ ସାହାଯ୍ୟ ପାଇଛି, ଦିଅ ତାକୁ ବି ଭଗବାନ କହିକିରି ପୂଜା କର। ତା ଉପରେ ବି ଫୁଲହାର ଦେଇଦିଅ, ତା ପାଦ ଧୁଆ ପାଣି ପିଅ। ତେଣୁ ଏସବୁ ଅଜ୍ଞାନ ଅନ୍ଧକାର ସବୁ ବୁଡି ରହିଛନ୍ତି। ନିଜର ପିତାଙ୍କୁ ଭୁଲି ଯାଇଛନ୍ତି। ଭଗବାନ କିଏ ସବୁ ଭୁଲି ଯାଇଛନ୍ତି। ତେଣୁ ଆଜି ସମସ୍ତଙ୍କୁ ଭଗବାନ ସଜେଇ ଦେଇକି ପୂଜା କରୁଛନ୍ତି। ଆଉ ବାବା କହୁଛନ୍ତି ଏତେ ବଡ ବଡ ଗୁରୁ ମାନେ ଥାଇ ମଧ୍ୟ ଭାରତ ଏତେ ପତିତ କଉଡି ଭଳି କାହିଁକି ହୋଇଯାଇଛି? ବାବା କହିଲେ ଏ ଭାରତରେ ତ ବହୁତ ବଡ ବଡ ଗୁରୁ ମାନେ ଅଛନ୍ତି, କାହିଁ ସେମାନେ ତ ପତିତରୁ ପାବନ କରିପାରୁନାହାନ୍ତି? ଯାହା ପାଖକୁ ଯାଅ, କାହାକୁ ଏ ରାସ୍ତା ଜଣା ନାହିଁ। କେହି ଏ ରାସ୍ତା ବତେଇ ପାରିବେନି। ଏହା କାଲିର କଥା, ଯେବେ କି ଭାରତ ସ୍ୱର୍ଗ ଥିଲା। ବାବା ହିଁ ଭାରତକୁ ସ୍ୱର୍ଗର ଉପହାର ଦେଇଥିଲେ। ପତିତ ଭାରତବାସୀ ମାନଙ୍କୁ ଆସି ରାଜଯୋଗର ଶିକ୍ଷା ଦେଇ ପବିତ୍ର କରିଥିଲେ। ପୁଣି ବାବା ଏବେ ପିଲାମାନଙ୍କ ପାଖକୁ ସେବାଧାରୀ ହୋଇ ଆସିଛନ୍ତି। ବାବା ହେଲେ ଆତ୍ମିକ ସେବାଧାରୀ। ବାବା ଆସିଛନ୍ତି କେବଳ ତାଙ୍କ ଆତ୍ମା ମାନଙ୍କର ବା ତାଙ୍କ ସନ୍ତାନ ମାନଙ୍କର ସେବା କରିବା ପାଇଁ, ସବୁ ଆତ୍ମା ମାନଙ୍କର ସେବା କରିବା ପାଇଁ। ସବୁ ଆତ୍ମା ମାନେ ହେଲେ ତାଙ୍କର ସନ୍ତାନ। ବାବା ହେଲେ
ଆଜ୍ଞାଧାରୀ ଆତ୍ମିକ ମାନେ ଆଜ୍ଞାଧାରୀ ସେବକ ମାନେ ସବୁ ତାଙ୍କ ସନ୍ତାନ ମାନେ ଯେତେବେଳେ ସେ ଡାକିଛନ୍ତି, ଯୋଉ ମୁହୂର୍ତ୍ତରେ ଡାକିଛନ୍ତି ବାବା ଆସିକି ସେଇ ମୁହୂର୍ତ୍ତରେ ଉପସ୍ଥିତ ହେଇଛନ୍ତି, ମାନେ ଗୋଟେ ସେକେଣ୍ଡ ବି ଏପଟ ସେପଟ ନାହିଁ। ବାବା ହଉଛନ୍ତି ଆଜ୍ଞାକାରୀ ସେବାଧାରୀ। ବାବା ଆସି ସବୁ ଆତ୍ମା ମାନଙ୍କର ସେବା କରୁଛନ୍ତି, କଲ୍ୟାଣ କରୁଛନ୍ତି। ବାକି ସବୁ ମନୁଷ୍ୟ ମାତ୍ରକେ ହେଲେ ଶାରୀରିକ ସେବାଧାରୀ। ସେମାନେ ସବୁ ଶରୀର କେମିତି ସୁସ୍ଥ ରହିବ ସେ ବିଷୟରେ ସେମାନେ ଶିକ୍ଷା ଦିଅନ୍ତି। ସନ୍ନ୍ୟାସୀ ମାନେ ମଧ୍ୟ ଶାରୀରିକ ସେବାଧାରୀ ଅଟନ୍ତି। ସେମାନେ ଏଇ ଆତ୍ମିକ ସେବାଧାରୀ ତାଙ୍କୁ ଜଣା ନାହିଁ। ଯୋଉ ସାଧୁ ସନ୍ଥ ମୁନି ଋଷି ବଡ ବଡ ଗୁରୁ ମାନଙ୍କ ପାଖକୁ ଯା, ସେମାନେ ଆତ୍ମିକ ସେବା ତାଙ୍କୁ ଜଣା ନାହିଁ। ସେ କେମିତି ତୁମକୁ ବତେଇବେ? ସେଇ ଶାରୀରିକ ସେବା ହିଁ ତୁମକୁ ବତେଇବେ। ସେମାନେ ପୁସ୍ତକ ବା ଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଇ ଜ୍ଞାନ ତାଙ୍କୁ ତ ଜଣା ନାହିଁ ନା। ସେ ସେଇ ସବୁ ଶାସ୍ତ୍ର ବିଷୟରେ ସବୁ ଶୁଣେଇବେ ସବୁ ଯୋଉମାନେ ଯିବେ ତାଙ୍କ ଭକ୍ତ ମାନେ। ବାବା କହୁଛନ୍ତି ମୁଁ ନିରାକାର ସାକାର ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ପିଲାମାନଙ୍କୁ ବୁଝାଉଛି। ବାବା ଆସି କୋଉ ବୃଦ୍ଧ ଶରୀରରେ ପ୍ରବେଶ କରୁଛନ୍ତି? ବ୍ରହ୍ମା ବାବା। ବ୍ରହ୍ମା ବାବା ଯେତେବେଳେ 60 ବର୍ଷ ତାଙ୍କୁ ହେଲା ବାନପ୍ରସ୍ଥ ଅବସ୍ଥା, ସେଇ ସମୟରେ ବାବା ତାଙ୍କ ଭ୍ରୁକୁଟି ସିଂହାସନରେ ଆସି ତାଙ୍କର ସନ୍ତାନ ମାନଙ୍କୁ ଏଇ ଜ୍ଞାନ ଆଉ ରାଜଯୋଗର ଶିକ୍ଷା ପ୍ରଦାନ କଲେ। ହେ ଭାରତବାସୀ ପିଲାମାନେ, ଦେଖ ଆତ୍ମାର ପିତା ଆତ୍ମା ମାନଙ୍କୁ ଆସି ବୁଝାଉଛନ୍ତି। ବ୍ରହ୍ମା ଶୁଣାଉନାହାନ୍ତି, କିନ୍ତୁ ନିରାକାର ପିତା ଏହି ଶରୀରର ଆଧାର ନେଉଛନ୍ତି। ଶିବଙ୍କର ତ ନିଜର ଶରୀର ନାହିଁ, ଶାଳଗ୍ରାମ ଆତ୍ମା ମାନଙ୍କର ତ ନିଜର ଶରୀର ଅଛି। ବାବା ଏଠି କହିଲେ ମୋର ତ ନିଜର ଶରୀର ନାହିଁ, ମୁଁ ନିରାକାର, ସମସ୍ତିଙ୍କର ପିତା, ମୁଁ ପୁରା ଅଶରୀରୀ। ତେଣୁ ମୋର ସବୁ ଶାଳଗ୍ରାମ ମାନେ ହେଲେ ଶରୀରଧାରୀ। ଶାଳଗ୍ରାମ ମାନେ ସବୁ କିଏ? ସବୁ ଦୈବୀ ସନ୍ତାନ ମାନେ। ସେମାନେ ଗୋଟିଏ ଗୋଟିଏ ଶାଳଗ୍ରାମ, ଯୋଉ ଶାଳଗ୍ରାମ ଯୋଉ ମନ୍ଦିରରେ ପୂଜା ପାଉଛନ୍ତି ବା ଘରେ ଘରେ ଶାଳଗ୍ରାମ ରଖିକିରି ଯୋଉ ପୂଜା କରୁଛନ୍ତି, ସେଇ ଶାଳଗ୍ରାମ ହଉଛନ୍ତି ଗୋଟିଏ ଗୋଟିଏ ଦୈବୀ ଆତ୍ମା ମାନେ। ତେଣୁ ସମସ୍ତେ ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ବାବା କହୁଛନ୍ତି ନା ତୁମେ ଡବଲ ପୂଜାଧାରୀ। ଏବେ ତୁମେ ଶାଳଗ୍ରାମ ରୂପରେ ପୂଜା ପାଉଛ, ଫେରେ ତୁମେ ଯେତେବେଳେ ପୁରୁଷାର୍ଥ କରିବ, ଆଉ ତୁମେ ଯେତେବେଳେ ପୁରା ପୂଜ୍ୟ ଯୋଗ୍ୟ ହେଇଯିବ, ତୁମେ ଯାଇକିରି ମନ୍ଦିରରେ ବି ପୂଜା ପାଇବ, ଦେବୀ ଦେବତା ରୂପରେ ପୂଜା ପାଇବ, ଡବଲ ପୂଜାଧାରୀ। ତେଣୁ ବାବା ସେଇ ଆତ୍ମା ମାନଙ୍କୁ, ଦୈବୀ ଆତ୍ମା ମାନଙ୍କୁ କହୁଛନ୍ତି ଏମାନେ ମଧ୍ୟ ଶରୀର ଧାରଣ କରୁଛନ୍ତି ନା, ଦେହ ଧାରଣ କରୁଛନ୍ତି, ଜନ୍ମ ମୃତ୍ୟୁରେ ଆସୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ। ଯେଉଁମାନେ କି ପୁନର୍ଜନ୍ମରେ ଆସି ଆସି ପତିତ ହୋଇଯାଇଛନ୍ତି, ଏଇ ଦେବାଦେବୀ ମାନେ, ଏଇ ଶାଳଗ୍ରାମ ମାନେ ସମସ୍ତେ ଫେରେ ପୁନର୍ଜନ୍ମରେ ଆସି ଆସି, ଜନ୍ମ ମୃତ୍ୟୁରେ ଆସି ଆସି ଫେରେ ଏମାନେ ପତିତ ହୋଇଯାଆନ୍ତି। ଏବେ ତ ସାରା ଦୁନିଆ ପତିତ। ଏଠି ସମସ୍ତେ 33 କୋଟି ଦେବାଦେବୀ ବି ପତିତ, ସବୁ ମନୁଷ୍ୟ ପ୍ରାଣୀ ଜଗତ ଯେତେ ଅଛନ୍ତି ସମସ୍ତେ ପତିତ, ପ୍ରକୃତିର 5 ତତ୍ତ୍ୱ ବି ମାନେ ପତିତ। ଏଠି କେହି ପାବନ ନାହାନ୍ତି, ସବୁ ଅପବିତ୍ର। ସମସ୍ତିଙ୍କ ପାଖରେ ଆଉ ଶକ୍ତି ନାହିଁ, ସମସ୍ତେ ଶକ୍ତିହୀନ। ତେଣୁ ବାବା କହୁଛନ୍ତି ତୁମେମାନେ ସତପ୍ରଧାନ ଥିଲ, ପୁଣି ବିକାରର ଖାଦ ମିଶିବା କାରଣରୁ ସତ ଅବସ୍ଥାରୁ ରଜ ତମକୁ ଆସିଲ। ତୁମ ଭାରତବାସୀ ମାନଙ୍କ ନିକଟରେ ଶିବ ବାବା ଆସି ଶରୀର ଧାରଣ କରୁଛନ୍ତି, ଯାହାକୁ ଭାଗୀରଥ ମଧ୍ୟ କହୁଛନ୍ତି। ବାବା କହିଲେ ତୁମେ ପ୍ରଥମେ ସତପ୍ରଧାନ ଥିଲ ସତ୍ୟ ଯୁଗରେ, ତାପରେ ସତ୍ୟକୁ ଆସିଲ, ତ୍ରେତୟା ଯୁଗକୁ ଆସିଲ, କଳା କମିଲା, ତାପରେ ତୁମେ ଆସିଲ ରଜକୁ, ମାନେ ଆସିଲ ଦ୍ୱାପରକୁ, ତାପରେ ତମକୁ ଆସିଲ, କଳି ଯୁଗକୁ ଆସିଲ। ଏଇ ସବୁ ସୃଷ୍ଟିରେ ଏଇ ସବୁ ତୁମେ ଗତି କରି କରି ଆସିଛ। ତେଣୁ ବାବା କହୁଛନ୍ତି, ବାବା ଏଇ ଭାରତ ବାସୀ ମାନଙ୍କ ପାଇଁ, ଏଇ ତାଙ୍କର ଏଇ ଦୈବୀ ସନ୍ତାନ ମାନଙ୍କ ପାଇଁ ଯେହେତୁ ସେ ଡାକିଛନ୍ତି, ବାବା ଆସିକିରି ଏଇ ଭାଗୀରଥୀ ରଥରେ ବିରାଜମାନ କରିଛନ୍ତି। ବ୍ରହ୍ମା ବାବାଙ୍କ ଶରୀର, ତାଙ୍କର ସେଇ ଶରୀର ହଉଛି କଣ? ବାବାଙ୍କର ଭାଗୀରଥ।
ମାନେ ଭାଗ୍ୟଶାଳୀ ରଥ। ମନ୍ଦିରରେ ଶଙ୍କରଙ୍କର ଚିତ୍ର ଦେଖାଇଛନ୍ତି, କାରଣ ସେମାନେ ଶିବ ଶଙ୍କରଙ୍କୁ ଏକ ବୋଲି ଭାବି ନେଇଛନ୍ତି। କାରଣ ମନ୍ଦିରରେ ମାନେ ପିତା ପୁତ୍ରଙ୍କୁ ଏକ କରିଦେଇଛନ୍ତି। ଯେମିତି ଗୀତା ଭାଗବତରେ ପିତା ବଦଳରେ ପୁତ୍ରର ନାମ ଲେଖିଦେଇଛନ୍ତି। ଭଗବାନ ବାଚ ନ ଲେଖିକି ଶ୍ରୀକୃଷ୍ଣ ଉପବାଚ ଲେଖିଦେଇଛନ୍ତି। ସେମିତି ମନ୍ଦିରରେ ଶଙ୍କର ଆଉ ଶିବଙ୍କୁ ଏକ କରିଦେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଫରକ କଣ ତାଙ୍କୁ ଜଣା ନାହିଁ। ଶିବ କିଏ ଶଙ୍କର କିଏ, ସେଠି ପିତା ପୁତ୍ରଙ୍କୁ ଏକ କରିଦେଇଛନ୍ତି। ଶିବ ହେଲେ ଶିବଙ୍କର ରଚନା ତ ଶଙ୍କର ନା, ତାଙ୍କର ପୁତ୍ର, କିନ୍ତୁ ଏମାନେ ଜାଣିନାହାନ୍ତି, ତେଣୁ ସମସ୍ତେ ଏକ କରିଦେଇଛନ୍ତି। ଶିବକୁ ଶଙ୍କର ବୋଲି ଶଙ୍କରଙ୍କୁ ଶିବ ବୋଲି କହିକିରି ପୂଜା କରୁଛନ୍ତି। ଏକଥା ବୁଝି ନାହାନ୍ତି ଯେ ଶିବ ତ ନିରାକାର ଏବଂ ଶଙ୍କର ଆକାରୀ ଅଟନ୍ତି। କାରଣ ବାବା ହେଉଛନ୍ତି ନିରାକାର, ଶଙ୍କର ହେଉଛନ୍ତି ଦେହଧାରୀ। ଏକ କେମିତି ହେବେ କାହାକୁ ଜଣା ନାହିଁ। ତେବେ ଶିବ ଶଙ୍କରଙ୍କୁ ଏକାଠି କିପରି କହୁଛ? ବାବା କହିଲେ ମୁଁ ତ ହେଲି ନିରାକାର, ମୁଁ ତ ସିଏ ତ ହେଲେ ଆକାରୀ ଶରୀରଧାରୀ, କିନ୍ତୁ ଏକ କେମିତି ହେଲେ, ଏକାଠି କିପରି କହୁଛ? ସିଏ ହଉଛନ୍ତି ଶଙ୍କର, ସିଏ ହଉଛନ୍ତି ଶିବ। ଆଚ୍ଛା, ପୁଣି ବୃଷଭ ବା ବଳଦ ଉପରେ ଆରୋହଣ କିଏ କରୁଛନ୍ତି, ଶିବ ନା ଶଙ୍କର? ସମସ୍ତେ କହୁଛନ୍ତି କଣ, ଯୋଉ ବୃଷଭ ମନ୍ଦିରରେ ସବୁ ବୃଷଭ ରଖିଦେଇଛନ୍ତି ନା, ବଡ ବୃଷଭ ଛୋଟ ବୃଷଭ ସବୁ ରଖିଛନ୍ତି। ସେ ମନୁଷ୍ୟମାନେ ଭାବୁଛନ୍ତି କଣ, ଶିବ ହିଁ ବୃଷଭ ଉପରେ ବସିକିରି ଭ୍ରମଣ କରୁଛନ୍ତି। କିନ୍ତୁ ବାବା ଆଜି କହୁଛନ୍ତି ସେ ବୃଷଭ ଉପରେ ଶିବ ନା ଶଙ୍କର ବସୁଛନ୍ତି। କଣ ବିନ୍ଦୁ କେବେ ଗୋଟେ ପଶୁ ଉପରେ ବସିପାରିବେ? ବୃଷଭ ଗୋଟେ ପଶୁ ନା, ତେଣୁ ଗୋଟେ ବିନ୍ଦୁ ଜ୍ୟୋତିର୍ବିନ୍ଦୁ କେବେ ସିଏ ବୃଷଭରୁ ବସିକିରି ଭ୍ରମଣ କରିପାରିବେ? ତେଣୁ ବାବା କହୁଛନ୍ତି ଶଙ୍କର ହିଁ ବସିବେ, କାରଣ ସେ ଦେହଧାରୀ, ସିଏ ହିଁ ବସିକିରି ଭ୍ରମଣ କରିବେ। ତାଙ୍କ ପାଇଁ ସେ ଯୋଉ ବାହନ ଠିକ ଅଛି, କିନ୍ତୁ ମତେ ଯୋଉ କହିଦଉଛନ୍ତି ଯେ ବୃଷଭଙ୍କ ଉପରେ ଶିବ ବସୁଛନ୍ତି, ସେ ସବୁ ଶବ୍ଦ ଠିକ ନୁହେଁ। ବୁଝିପାରିନାହାନ୍ତି, କହିଦଉଛନ୍ତି। ତେଣୁ ବାବା କହୁଛନ୍ତି କିଏ ବସିବ, ଶିବ ନା ଶଙ୍କର? ସୂକ୍ଷ୍ମ ଲୋକରେ ବାବା ବି କହୁଛନ୍ତି ଶଙ୍କର ବି ବସି ପାରିବେନି। ତାମାନେ ଏଠି ବି ସେ କହିଦଉଛନ୍ତି, ତାପରେ ତାର ଉଦାହରଣ ଦେଇ ଦେଇଛନ୍ତି। ସୂକ୍ଷ୍ମ ଲୋକରେ ବୃଷଭ କେଉଁଠୁ ଆସିଲା? ସୂକ୍ଷ୍ମ ଲୋକରେ ବୃଷଭ କେଉଁଠୁ ଆସିଲା? ଶିବ ତ ବ୍ରହ୍ମଲୋକରେ ରୁହନ୍ତି, ଶିବ ତ ବ୍ରହ୍ମଲୋକରେ ରୁହନ୍ତି ଏବଂ ଶଙ୍କର ରୁହନ୍ତି ସୂକ୍ଷ୍ମ ଲୋକରେ। ବ୍ରହ୍ମଲୋକରେ ସମସ୍ତ ଆତ୍ମା ମାନେ ମଧ୍ୟ ଅଛନ୍ତି। ସୂକ୍ଷ୍ମ ଲୋକରେ ତ କେବଳ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି, ସେଠାରେ କୌଣସି ଜୀବଜନ୍ତୁ ନାହାନ୍ତି। ବାବା କହିଲେ କୋଉଠି ସେ ବସିବେ? ଏଠି ଏଠି କଣ କରିଛନ୍ତି ନା, ଏଇ ସ୍ଥୂଳ ଦୁନିଆରେ ଏସବୁ ଭକ୍ତି ମାର୍ଗରେ କରିଦେଇଛନ୍ତି। ବାବା ଆଜି କ୍ଲିୟର କରିଦେଲେ କଣ ନା, ନା ସେଇ ବୃଷଭରେ ଶିବ ବସିବେ ନା ଶଙ୍କର ବସିବେ, କେହି ବସି ପାରିବେନି, କାରଣ ସେମାନେ ହଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ତେଣୁ ସେମାନେ ସେଠି କଣ ବୃଷଭ କୋଉଠୁ ଆସିବ, ସେଠି ସେ ବସିବେ? ମୁଁ ତ ବ୍ରହ୍ମଲୋକର ନିବାସୀ, ସେମାନେ ତ ସୂକ୍ଷ୍ମ ଲୋକର ନିବାସୀ। ସେମାନଙ୍କର ବାହନ ଆସିବ କୋଉଠୁ, ମୋର ବାହନ ଆସିବ କୋଉଠୁ? ବ୍ରହ୍ମଲୋକରେ ତ ମୁଁ ରହୁଛି, ସବୁ ଆତ୍ମା ମାନେ ରହୁଛନ୍ତି। ସୂକ୍ଷ୍ମ ଲୋକରେ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି, ସେଠି ଜୀବଜନ୍ତୁ ଆସିଲେ କୋଉଠୁ? କିନ୍ତୁ ଏଇ ଭକ୍ତି ମାର୍ଗରେ ଏସବୁ କରିଦେଇଛନ୍ତି। ତେଣୁ ବାବା କହୁଛନ୍ତି ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ବାବା କହିଲେ ଏଇ ବ୍ରହ୍ମା ବାବାଙ୍କର ଶରୀରରେ ଆସିକିରି ମୁଁ ବିରାଜମାନ କରି ଏଇ ସବୁ ଅଜ୍ଞାନ ଅନ୍ଧକାର ତୁମ ଭିତରୁ ଦୂର କରୁଛି। ଏ ଅଜ୍ଞାନ ଅନ୍ଧକାର ଭିତରେ ତୁମେ ବୁଡିକି ରହିଥିଲ, ସେଇ ପୂଜା ପାଠ ଭଲ ମନ୍ଦରେ ତୁମେ ବୁଡିକି ସବୁ ରହିଥିଲ। କିଏ କିଏ ଭଗବାନ, କିଏ ଦେବାଦେବୀ ତୁମେ ଜାଣିନଥିଲ। ବାହନ କଣ, କୋଉ ଦେବାଦେବୀ ମାନଙ୍କର ବାହନ ଦ୍ଵାରା ସେ ଭ୍ରମଣ କରନ୍ତି, ସେ ବାହନ ବିଷୟରେ ବି ବାବା ଆସି ବୁଝେଇଲେ ନା। ତେଣୁ ବାବା କହିଲେ ଏସବୁ ନୁହେଁ, ଏସବୁ ଶୋଭା ପାଉନି, କିନ୍ତୁ ଭକ୍ତି ମାର୍ଗରେ ଏସବୁ କରିଦେଇଛନ୍ତି।
ବାବା କହୁଛନ୍ତି ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ବୁଝାଉଛି। ତେଣୁ ବାବା କହିଲେ ମୁଁ କୋଉଠି ବୃଷଭ ଉପରେ ବସିକି ତୁମକୁ ବୁଝଉନି, କୋଉ ଜୀବଜନ୍ତୁ ଉପରେ ମୁଁ ବସିକିରି ବୁଝଉନି। ମୁଁ ଭୃକୁଟି ସିଂହାସନରେ ବ୍ରହ୍ମା ବାବାଙ୍କର ଯୋଉ ଆତ୍ମା ଯୋଉଠି ଅଛି ସେଇ ଭୃକୁଟି ଆସନରେ ମୁଁ ବିରାଜମାନ କରିକିରି ତୁମମାନଙ୍କୁ ବୁଝଉଛି। ବ୍ରହ୍ମା ବାବାଙ୍କର ଯୋଉ ଆତ୍ମା ସେ ହଉଛି ଶ୍ରୀକୃଷ୍ଣ ଆତ୍ମା। ସେଇ ଆତ୍ମାରେ ହିଁ ପ୍ରବେଶ କରିକିରି ସିଏ ଆସିକିରି ଆମକୁ ସବୁ ତାଙ୍କର ଦୈବୀ ସନ୍ତାନ ମାନଙ୍କୁ ଏସବୁ ଜ୍ଞାନ ବୁଝାଉଛନ୍ତି। ତେଣୁ ତାଙ୍କର ସିଏ ହଉଛି ସିଂହାସନ, ସେଇଠି ଆସିକି ସେ ପ୍ରବେଶ କରି ସବୁ ଆତ୍ମା ମାନଙ୍କର କଲ୍ୟାଣ କରିବେ। ଆଉ କୋଉଠି ଏଇ ଯୋଉ ଜୀବଜନ୍ତୁ ଉପରେ ବସି କଲ୍ୟାଣ କରିବେନି। ତେଣୁ ବାବା କହୁଛନ୍ତି ତୁମେ ପିଲାମାନେ ନିଜର ଜନ୍ମକୁ ଜାଣିନ। ସତ୍ୟ ଯୁଗରୁ ଆରମ୍ଭ କରି ତୁମେ କେତେ ଜନ୍ମ ନେଇଛ? 84 ଜନ୍ମ। ବାବା କହିଲେ ତୁମେ ତୁମର ଜନ୍ମ ମୃତ୍ୟୁ ରହସ୍ୟ ତୁମେ ଜାଣିନ। ବାବା ଆସି ବୁଝେଇ ଦଉଛନ୍ତି ଯେ ତୁମେ ମାନେ 84 ଜନ୍ମ ଚକ୍ରରେ ଆସିଛ। ବର୍ତ୍ତମାନ ଏହା ହେଉଛି ଶେଷ ଜନ୍ମ। ତୁମର ଇଏ ହେଉଛି ଶେଷ ଜନ୍ମ। ଯେତେ ସବୁ ଜନ୍ମ ମୃତ୍ୟୁ ଚକ୍ରରେ ଆସିଛ ଇଏ ହେଉଛି ତୁମର ଲାଷ୍ଟ। ପୁରା ସରିଲା, ତୁମର ଆଉ ଜନ୍ମ ନାହିଁ। ଭାରତ ଯିଏକି ଅମର ଲୋକ ପାବନ ଥିଲା ତାହା ଏବେ ମୃତ୍ୟୁ ଲୋକ ପତିତ ହୋଇଯାଇଛି। ସମସ୍ତଙ୍କର ସଦ୍ଗତି ଦାତା ତ ଜଣେ ନା। ରୁଦ୍ରମାଳା ମଧ୍ୟ ପରମ ପିତା ପରମାତ୍ମା ଶିବଙ୍କର। ଶ୍ରୀ ଶ୍ରୀ 108 ରୁଦ୍ରମାଳା କୁହାଯାଏ। ତେବେ ସମସ୍ତେ ଶିବଙ୍କର ଗଳାର ହାର ଅଟନ୍ତି। ବାବା କହିଲେ ଏଠି ଯୋଉ ରୁଦ୍ରାକ୍ଷ ମାଳା ଅଛି 108 ମାନେ ଗଡ଼ଉଛନ୍ତି ସବୁ ସାଧୁ ସନ୍ତ ମୁନି ଋଷି ମାନେ ଗଡ଼ଉଛନ୍ତି ନା। ସେଇ ସବୁ ସିଏ ହଉଛି ବାବାଙ୍କର କଣ ଶ୍ରୀ ଶ୍ରୀ 108 ରୁଦ୍ରମାଳା। ସେଇ ରୁଦ୍ରମାଳାରେ ତୁମେ ମାନେ ଗୋଟିଏ ଗୋଟିଏ ଦୈବୀ ଆତ୍ମା ମାନେ ଏସବୁ ଗୋଟିଏ ଗୋଟିଏ ଦାନା, ବାବା ଗୋଟେ ଗୋଟିଏ ରତ୍ନ। ଗୋଟିଏ ରୁଦ୍ରାକ୍ଷ ମାଳ ଗୋଟିଏ ହଉଛି ଦୈବୀ ଆତ୍ମା। ତେଣୁ ସେମାନେ ଯୋଉ ଗଡ଼ଉଛନ୍ତି ତୁମ ମାନଙ୍କୁ ହିଁ ସେମାନେ ସ୍ମରଣ କରୁଛନ୍ତି, ତୁମେ ହିଁ ତାଙ୍କର କଲ୍ୟାଣ କରୁଛ। ତେଣୁ ବାବା କହୁଛନ୍ତି ତୁମେ ମାନେ ହିଁ ମୋର ଗଳାର ହାର। ସେଇ ହାରକୁ ସେମାନେ ଜପ କରୁଛନ୍ତି। ବାବା ତ ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ବର୍ଷା ଦେଉଛନ୍ତି। ଲୌକିକ ପିତାଙ୍କ ଠାରୁ ହଦର ବର୍ଷା ମିଳିଥାଏ, ଯାହାକୁ ସନ୍ନ୍ୟାସୀ ମାନେ କାକବିଷ୍ଠା ସମାନ ସୁଖ ବୋଲି ଭାବିଥାନ୍ତି। ବାବା କହିଲେ ଲୌକିକ ପିତାଙ୍କ ଠାରୁ ତ ତୁମେ ବିନାଶୀ ଧନ ପାଉଛ ନା। ତେଣୁ ତମେ ଯଦି ପବିତ୍ର ରହିବ ଘର ଗୃହସ୍ଥରେ ରହିକିରି ତାହେଲେ ତୁମେ ପାରଲୌକିକ ପିତାଙ୍କ ଠାରୁ ଅବିନାଶୀ ବର୍ଷା ତୁମକୁ ମିଳିବ। ସେଥିପାଇଁ ତ ସନ୍ନ୍ୟାସୀ ମାନେ ଏ ଘର ଦ୍ୱାର ଛାଡିକିରି ପଳେଇଲେ, କହିଲେ ଏଇ ସବୁ ଯୋଉ ସୁଖ ହଉଛି କାକବିଷ୍ଠା ସମାନ ସୁଖ। ତେଣୁ ସେ ପବିତ୍ରତା ବ୍ରତକୁ ଧାରଣ କରିବା ପାଇଁ ସେ ଘର ଛାଡି ପଳେଇଲେ। ଜଙ୍ଗଲରେ ରହିଲେ, କୋଉ ଗୁମ୍ଫାରେ ରହିଲେ, କୋଉ ମଠ ପନ୍ଥରେ ରହିଲେ ଯାଇକିରି। ତେଣୁ ତୁମେ ମାନେ ବାବା କହିଛନ୍ତି ତୁମେ ମାନେ ଘର ଗୃହସ୍ଥରେ ରହିକିରି ପବିତ୍ର ରହିକିରି ତୁମେ ବେହଦର ବର୍ଷାକୁ ପ୍ରାପ୍ତ କର। ବାବା ହିଁ ଏଠାକୁ ଆସି ଏଇ ଜ୍ଞାନର ଆଧାରରେ ପତିତ ମାନଙ୍କୁ ପାବନ ବା କଣ୍ଟାରୁ ଫୁଲ କରୁଛନ୍ତି। ବାବା ଆସିକିରି ସମସ୍ତଙ୍କୁ ଏଇ ଜ୍ଞାନର ଆଧାର ଦ୍ଵାରା ସମସ୍ତଙ୍କୁ କଣ୍ଟାରୁ ଫୁଲ କରୁଛନ୍ତି। ପତିତ ହଉଛି କଣ୍ଟା। ଏଇ ପତିତ ଦୁନିଆକୁ କଣ୍ଟାର ଜଙ୍ଗଲ କୁହାଯିବ। ତେଣୁ ସମସ୍ତେ ବର୍ତ୍ତମାନ କଣ୍ଟା ସଦୃଶ୍ୟ, କାରଣ ସମସ୍ତେ ପରସ୍ପରକୁ ଦୁଃଖ ଦଉଛନ୍ତି ନା। ତେଣୁ କଣ୍ଟା ସଦୃଶ୍ୟ। ତେଣୁ ବାବା ଆସିକିରି ଜ୍ଞାନର ଆଧାରରେ ତୁମକୁ ସବୁ ଫୁଲ କରୁଛନ୍ତି। ଏହା ଗୀତାର ଜ୍ଞାନ ଅଟେ। ଏଇ ଜ୍ଞାନକୁ କେହି ମନୁଷ୍ୟ ବୁଝାଇ ପାରିବେ ନାହିଁ। ଏଇ ଜ୍ଞାନ କାହା ପାଖରେ ନାହିଁ, କେବଳ ବାବାଙ୍କ ପାଖରେ ଅଛି, ଆଉ ତାଙ୍କର ଦୈବୀ ସନ୍ତାନ ମାନଙ୍କ ପାଖରେ ଏଇ ଜ୍ଞାନ ଅଛି।
ସେଇମାନେ ହିଁ ଅର୍ଜନ କରୁଛନ୍ତି। ଆଉ ଅନ୍ୟ ଯାହା ପାଖକୁ ଯାଅ ଏ ଜ୍ଞାନ କାହାକୁ ଜଣା ନାହିଁ। ଗୀତାରେ ଅଛି କିନ୍ତୁ ଅଟା ଲୁଣ ସଦୃଶ୍ୟ ଗୋଟିଏ ଗୋଟିଏ ଶବ୍ଦ ଅଛି, କିନ୍ତୁ ସମ୍ପୂର୍ଣ୍ଣ ନାହିଁ ଗୀତାରେ। ତେଣୁ ବାବା କହୁଛନ୍ତି ଜ୍ଞାନର ସାଗର ପତିତ ପାବନ ବାବା ହିଁ ବୁଝାଇ ପାରିବେ। ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି, ଯାହାକି ତୁମେମାନେ ନେଉଛ। ତୁମେ ହିଁ କେବଳ ସଦ୍ଗତି ଆଡକୁ ଯାଉଛ। ଏ ଜ୍ଞାନକୁ ଯିଏ ଅର୍ଜନ କଲା ସେ ସଦ୍ଗତି ରାସ୍ତାରେ ସେ ଗଲା, ଆଉ ସିଏ ହିଁ ସଦ୍ଗତିକୁ ପ୍ରାପ୍ତ କଲା। ଯିଏ ଜ୍ଞାନକୁ ଅର୍ଜନ କରିନି ସେ ଦୁର୍ଗତି ରାସ୍ତାକୁ ଗତି କରୁଛି। ଏବେ ତ ତୁମେମାନେ ସଙ୍ଗମ ଯୁଗରେ ଅଛ, ସେମାନେ କଳି ଯୁଗରେ ଅଛନ୍ତି। ଏବେ ହେଲା କଳି ଯୁଗର ଅନ୍ତିମ ସମୟ। ବାବା କହିଲେ ତୁମେମାନେ କଳି ଯୁଗରେ ଥିଲ ମାନେ କଣ? ତୁମେ ଭକ୍ତିର ଡଙ୍ଗାରେ ବସିଥିଲ। କଳି ଯୁଗ ହଉଛି ଭକ୍ତିର ଡଙ୍ଗା, ଭକ୍ତିର ମାର୍ଗ। ସେ ହଉଛି ଅନ୍ଧକାର। ତେଣୁ ତୁମେ ଭକ୍ତିର ଡଙ୍ଗାରେ ବସିଥିଲ। ତେଣୁ ବାବା ଆସିକି ତୁମକୁ ଭକ୍ତିର ଡଙ୍ଗାରୁ ଆଣି ଜ୍ଞାନର ଡଙ୍ଗାରେ ବସେଇଛନ୍ତି। ଜ୍ଞାନର ଡଙ୍ଗା ହେଉଛି ବଡ଼ ଷ୍ଟିମର। ତମକୁ ବଡ଼ ଷ୍ଟିମରରେ ଆସି ବସେଇଛନ୍ତି। ଯୋଉ ଷ୍ଟିମରରେ ତୁମେ ବସିଛ, ସହଜରେ ତୁମେ ଏଇ ବିଷ ବୈତରଣୀ ନଦୀରୁ ପାର ହେଇକିରି କ୍ଷୀରର ସାଗରକୁ ପଳେଇବ। ତେଣୁ ବାବା କହିଲେ ତୁମମାନଙ୍କୁ ଏଇ କଳି ଯୁଗରୁ ଆଣିକିରି ମୁଁ ସଙ୍ଗମ ଯୁଗରେ ବସେଇଛି। ବଡ଼ ଷ୍ଟିମରରେ ତୁମକୁ ବସେଇ ଦେଇଛି, ଜ୍ଞାନର ଡଙ୍ଗାରେ ବସେଇଛି। ତେଣୁ ବାବା କହୁଛନ୍ତି, ତେଣୁ ଇଏ ତୁମର ହେଲା ଅନ୍ତିମ ସମୟ। ତୁମେ ବାହାରି ଆସିଛ ସେଇଠୁ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। 5000 ବର୍ଷ ପୂର୍ବେ ମଧ୍ୟ ଯେତେବେଳେ ତୁମେ ରାଜଯୋଗର ଶିକ୍ଷା ନେଉଥିଲ, ସେତେବେଳେ ମଧ୍ୟ ଏହି ପୁରୁଣା ଦୁନିଆ ରୂପୀ ପାଳଗଦାକୁ ନିଆଁ ଲାଗିଥିଲା। ବାବା କହିଲେ କଳ୍ପ ପୂର୍ବରୁ, ଏ 5000 ବର୍ଷ ପୂର୍ବରୁ ଏଇଭଳି ସ୍ଥିତି ହେଇଥିଲା। ପୁରୁଣା ଦୁନିଆ ନୂଆ ଦୁନିଆକୁ ପରିବର୍ତ୍ତନ ହେଇଥିଲା। ସେଇ ସମୟରେ ବି ମଧ୍ୟ ଏଇ ଶିକ୍ଷା ତୁମେ ପାଉଥିଲ, ଏ ରାଜଯୋଗ ଶିକ୍ଷା ପାଉଥିଲ, ଏ ଜ୍ଞାନ ତୁମକୁ ମିଳିଥିଲା। ଏ ପୁରୁଣା ଦୁନିଆ ରୂପୀ ପାଳଗଦାରେ ନିଆଁ ବି ଲାଗିଥିଲା। ମାନେ ଏଇ ବାବା କହୁଛନ୍ତି ପୁରୁଣା ଦୁନିଆଟା ହଉଛି ଏମିତି ପାଳଗଦା ସଦୃଶ୍ୟ। ଏମିତି ବି ଲଢ଼େଇ ଝଗଡ଼ା ହେଇଥିଲା, ବୋମା ପକେଇଥିଲେ, ଦେଶ ଦେଶ ମଧ୍ୟରେ ବୋମା ପକେଇକିରି ପୁରା ଭସ୍ମ କରିଦେଇଥିଲେ। ପ୍ରକୃତି ବି ତାର ତାଣ୍ଡବ ଦେଖେଇଥିଲା, ବିନାଶ ହେଇଥିଲା ନା। ପୁରୁଣା ନୂଆରେ ପରିଣତ ହେଇଥିଲା। କଳିଯୁଗ ସତ୍ୟ ଯୁଗରେ ପରିଣତ ହେଇଥିଲା। ଯେମିତି ହେଇଥିଲା ପ୍ରତି କଳ୍ପ ଯେମିତି ହଉଛି, ଏ କଳ୍ପରେ ମଧ୍ୟ ସେମିତି ହବ। ପୁରୁଣା ନିଶ୍ଚିନ୍ତ ନୂଆରେ ପରିବର୍ତ୍ତନ ହବ ନା। ଏଇଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ ଏବେ ତୁମେମାନେ ରାଜଯୋଗ ଶିଖୁଛ। ବାକି ସବୁ ହେଲା ଭକ୍ତି ମାର୍ଗ। ବାବା ଯେତେବେଳେ ଆସୁଛନ୍ତି ସେତେବେଳେ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ବାବା କହୁଛନ୍ତି ଏଇ ଶିବ ଶକ୍ତି ଭାରତ ମାତା ମାନେ ତ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛନ୍ତି। ସେଥିପାଇଁ ମାତା ମାନଙ୍କୁ ବାବା ଆଗ ଧାଡ଼ିରେ ରଖିଛନ୍ତି, ଜ୍ଞାନର କଳସ ଦେଇଛନ୍ତି ତାଙ୍କୁ। ଆଉ ଯୋଉ ଆମେ ଯେତେବେଳେ କହୁନାହାନ୍ତି ବନ୍ଦେ ମାତରମ୍, ମାତା ମାନଙ୍କୁ ସମ୍ମାନ ଦଉଛନ୍ତି, ଭାରତ ମାତା କି ଜୟ ଯୋଉ କହୁଛନ୍ତି। ତେଣୁ ଆଗ ପ୍ରଥମେ ସେମାନେ ଏଇ ଭାରତରେ ଯୋଉ ମାତା ମାନେ, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ଶିବ ଶକ୍ତି। ସେମାନଙ୍କ ଆଧାରରେ ହିଁ ଏ ଭାରତ ସ୍ୱର୍ଗ ହଉଛି। ମାତା ମାନେ ଆଗରେ ରହୁଛନ୍ତି। ଏ ଭାରତ ମାତା ମାନେ ହିଁ ଭାରତକୁ ସ୍ୱର୍ଗ କରୁଛନ୍ତି। କିନ୍ତୁ ଆଜି ସେଇ ମାତା ମାନଙ୍କୁ ସମସ୍ତେ ଘୃଣା କରୁଛନ୍ତି। ସମସ୍ତେ ଭାବୁଛନ୍ତି ମାନେ ନୀଚ, ଏମାନେ ଗୋଟିଏ ଗୋଟିଏ ଦାସୀ, ଏମାନଙ୍କର କିଛି ଶକ୍ତି ନାହିଁ, ସେଥିପାଇଁ ନିର୍ଯାତନା ଦଉଛନ୍ତି। ତେଣୁ ସେମାନେ ଭାବୁନାହାନ୍ତି ଏମାନେ ଏଇ ଭାରତକୁ ସ୍ୱର୍ଗ କରିବାର ଗୋଟିଏ ଗୋଟିଏ ଆଧାର। ସେଥିପାଇଁ ତ ବାବା ତାଙ୍କୁ ଆଗ ଧାଡ଼ିରେ ରଖିଛନ୍ତି, ଭାଇମାନେ ପଛରେ। ସେଥିପାଇଁ ତ କୁହାଯାଉଛି ଭାରତ ମାତା କି ଜୟ, ବନ୍ଦେ ମାତରମ୍। ତେଣୁ ଏଇ ଶିବ ଶକ୍ତି ମାତା ମାନେ ହିଁ ଏ ଭାରତକୁ ସ୍ୱର୍ଗ କରିବେ, ଆଉ ସେମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲିବେ। ଏଇ ମାତା ମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲିବେ। ତାପରେ ସମସ୍ତେ ହିଁ ସେଇ ସ୍ୱର୍ଗକୁ ଯିବେ।
ମାତା ମାନେ ଏଇ ଭାରତ ମାତା ମାନଙ୍କର ଶକ୍ତି କେତେ, କିନ୍ତୁ ଆଜି ସେମାନେ ଅବଳା ଦୁର୍ବଳା ହେଇକିରି ନିର୍ଯାତନା ପାଉଛନ୍ତି, ଘର ଘର ଭିତରେ ରହିକିରି ତାଙ୍କୁ ବହୁତ ନିର୍ଯାତନା ଦଉଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଏମାନେ ଗୋଟେ ଗୋଟିଏ ଶିବ ଶକ୍ତି, ଏଙ୍କ ଆଧାରରେ ହିଁ ଭାରତ ସ୍ୱର୍ଗ ହବ। କିନ୍ତୁ ତାଙ୍କୁ ସବୁ ବନ୍ଦୀ କରିକିରି ଗୋଟେ କବର ଭିତରେ ସବୁ ରଖିଛନ୍ତି, ଛାଡି ଦଉନାହାନ୍ତି। ଯଦି ସେ ଚାହୁଁଛନ୍ତି ମୁଁ ଏଇ ଲାଇନରେ ଯିବି, ରୋକୁଛନ୍ତି, ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ତୁମେ ମାନେ ହେଉଛ ଶିବ ଶକ୍ତି, ଭାରତ ମାତା, ଯିଏ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ତୁମେ ମାନେ ଶିବଙ୍କର ହିଁ ସନ୍ତାନ ଅଟ, ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରୁଛ। ଶିବଙ୍କ ଠାରୁ ଶକ୍ତି ନେଇ 5 ବିକାର ରୂପୀ ଶତ୍ରୁ ମାନଙ୍କ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଗୋଟିଏ ଗୋଟିଏ ଶିବ ଶକ୍ତି। ତୁମେ ହିଁ ନିଜେ ବିଜୟ ପ୍ରାପ୍ତ କରିବା ସହିତ ଭାରତକୁ ହିଁ ତୁମେ ସ୍ୱର୍ଗରେ ପରିଣତ କରିଦବ। ସମସ୍ତଙ୍କୁ ହିଁ ଏଇ ଜ୍ଞାନ ପ୍ରଦାନ କରି ସମସ୍ତଙ୍କୁ ସଠିକ ରାସ୍ତା ଦେଖେଇ ପାରିବ, ଆଉ ସମସ୍ତଙ୍କୁ ସ୍ୱର୍ଗର ରାସ୍ତା ତୁମେ ବତେଇ ପାରିବ। ମାତା ମାନେ ହିଁ ଏଇ କାର୍ଯ୍ୟ କରିପାରିବେ। ସେଥିପାଇଁ ଆଗ ଧାଡ଼ିରେ ମାତା ମାନଙ୍କୁ ବାବା ରଖିଛନ୍ତି। ଆଜି ମାତା ମାନଙ୍କୁ ବହୁତ ସମ୍ମାନ ବାବା ଦେଇଛନ୍ତି। କିନ୍ତୁ ଦେଖ, ଲୌକିକରେ ଯଦି ଅସମ୍ମାନ ଦେଲେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୋର ନିଜର ପିତା ମତେ ତ ସମ୍ମାନ ଦଉଛନ୍ତି ନା, ମତେ କୋଉ ଆସନରେ ରଖିଛନ୍ତି, ତେଣୁ ଖୁସି ହବା ଦରକାର। ବାହା ବାହା କହିବା ଦରକାର, ବାହା ମୋ ଆତ୍ମା ବାହା। ଆଜି ବାବା ମତେ କେତେ ସମ୍ମାନ ଦେଇଛନ୍ତି। ଆଉ ତାହେଲେ ଏଇ ସମ୍ମାନରେ ବାଧାବିଘ୍ନ ପରିସ୍ଥିତି ଯୋଉ ଆସୁଛି, ଯୋଉ ଦୁଃଖ କଷ୍ଟ ସବୁ ସହନ କରୁଛ, ତା ଏଇ ପ୍ରଶଂସା ପାଖରେ ସେ ପୁରା ଫିକା, କିଛି ଭାବିବାର ନାହିଁ। ଇଏ ତ ସବୁ ସାମାନ୍ୟ। ତୁମେ ମାନେ 5000 ବର୍ଷ ପୂର୍ବେ ମଧ୍ୟ ଭାରତର ଆତ୍ମିକ ସେବା କରିଥିଲ, ଆର କଳ୍ପରେ କରିଥିଲ। ଏଇ ମାତା ମାନେ ହିଁ କରିଥିଲେ, ଏବେ ବି ଏଇ ମାତା ମାନେ ହିଁ ଆଗ ଧାଡିକି ଯାଇ କରୁଛନ୍ତି ସେବା। ଦୁନିଆର ସମାଜ ସେବୀ ମାନେ ଶାରୀରିକ ସେବା କରୁଛନ୍ତି। ଦୁନିଆରେ କେତେ ଭେରାଇଟି ସମାଜସେବୀ ମାନେ ବାହାରିଛନ୍ତି, ସେବାଧାରୀ ମାନେ, ସେବିକ ମାନେ, ସେମାନେ ଶାରୀରିକ ସେବା କରୁଛନ୍ତି। ଏହା ହେଲା ଆତ୍ମିକ ସେବା। ବାବା ଆସି ତୁମକୁ ଆତ୍ମିକ ସେବା ର ଶିକ୍ଷା ଦେଇଛନ୍ତି। ତୁମେ ସବୁ ଆତ୍ମା ମାନଙ୍କର କଲ୍ୟାଣ ପାଇଁ ସେବା କରୁଛ। କିନ୍ତୁ ଦେଖିଲା ବେଳକୁ ଲୋକମାନେ କଣ କରିବେ, ହେଇ ଓମ୍ ଶାନ୍ତି ବାଲା ଆସିଲେ ବୋଲି କବାଟ କିଳିଦେବେ, କହିବେ ହେଇ ଗୁଣି କରିକି ନେଇଯିବେ, କଣ ଗୋଟେ ମନ୍ତ୍ର ପାଠ ଶିଖିଛନ୍ତି, ଗୁଣି କରିକି ନେଇ ଯାଉଛନ୍ତି। କିନ୍ତୁ ସେ ଭାବୁନାହାନ୍ତି ମୋ ଆତ୍ମାର କଲ୍ୟାଣ ପାଇଁ ଏମାନେ ଆସିଛନ୍ତି। ମୁଁ କେମିତି ମୁକ୍ତିରୁ ଜୀବନ ମୁକ୍ତି ପ୍ରାପ୍ତ ପାଇବି, କେମିତି ମୁଁ ସତ୍ୟ ଯୁଗରେ ପୂଜ୍ୟ ହେବି, ଦେବୀ ଦେବତା ବନିବି, ବାବାଙ୍କର ସମ୍ପତ୍ତିର ଅଧିକାରୀ ବନିବି। ଏଇ ଦୁଃଖ ରାଜ୍ୟରୁ ମୁଁ କେମିତି ସୁଖ ରାଜ୍ୟକୁ ଯାଇକିରି ଅପାର ସୁଖର ମାଲିକ ହେବି, ରତ୍ନ ଜଡିତ ସିଂହାସନରେ ବସି ରାଜ୍ୟ ଶାସନ କରି ଗୋଟେ ରାଜ୍ୟର ଅଧିକାରୀ ବନିବି। ସେମାନେ ଏଇ କଥା ବୁଝି ପାରୁନାହାନ୍ତି, କବାଟ କିଳିଦେବେ। ତୁମେ ଯଦି ଏବେ ଯଦି ଡାକିବ କାହାକୁ, ଆସ ବାବାଙ୍କର ଜ୍ଞାନ ନିଅ, ଏଇ ଯୋଉ ଏଇ ସଂସ୍ଥାରେ ଆସ ମିଶ, ନା ନା ଆମର ବୟସ ହେଇନି। ବୟସ ହେଇନି, ବୟସ ହଉ, ହଉ, ସମୟ ହେଲେ ଦେଖିଆ ଯିବା, ଏ ଜ୍ଞାନକୁ ଧାରଣ କରି। ଆମର କଣ ବୟସ ହେଲାଣି? କିନ୍ତୁ ବାବା କହୁଛନ୍ତି କାଲି ଗୋଟେ ଯଦି ପିଲା ଜନ୍ମ ନେଇଥିବ, ସିଏ ବି ମଧ୍ୟ ତା ଆତ୍ମା ହିଁ ଏଇ ଜ୍ଞାନ ଶୁଣିବା ଉଚିତ। କାରଣ ସିଏ ସିନା କଥା କହିପାରିବନି, କିନ୍ତୁ ଯୋଉ ଆତ୍ମାଟି ତା ଭିତରେ ଅଛି, ସେ ଛୋଟ ଛୁଆ ଭିତରେ ଯୋଉ ଆତ୍ମାଟି ଅଛି, ସିଏ ତ ସବୁ ଶୁଣିବ ନା। ସିଏ ହିଁ ବାବାଙ୍କ ସନ୍ତାନ। ସେ ମା ଗର୍ଭରେ ହିଁ ଡାକିକିରି ଆସିକିରି ମୁକ୍ତି ପାଇଛି, ସେ ଗର୍ଭ ଜେଲରୁ। କିନ୍ତୁ ତାକୁ ଯଦି ବି ଜ୍ଞାନ ଦବ, ସିଏ ହିଁ ଶୁଣିବ, ଆଉ ସିଏ ହିଁ ସେଇ ଜ୍ଞାନକୁ ପ୍ରାପ୍ତ କରିବ, ତୁମେ ଜାଣିପାରିବନି। କିନ୍ତୁ ବାବା କହିଲେ କାଲି ଯଦି ଗୋଟେ ପିଲା ଜନ୍ମ ହେଇଥିଲେ ବି ଏ ଜ୍ଞାନ ଶୁଣି ପାରିବ। ଗୋଟେ ଯେତେ ମାନେ ବୃଦ୍ଧ ଅବସ୍ଥା ହଉ, ଯିଏ ଶଯ୍ୟା ସାହିରେ ପଡିଥିବ ବି ସେଇ ଜ୍ଞାନ ଶୁଣିପାରିବ। ଏମିତି ନୁହେଁ ଯେ ଗୋଟେ ବୟସ ଥାଏ। ଏଇ ଜ୍ଞାନ ସମସ୍ତେ ଶୁଣିପାରିବେ, କାରଣ ଏ ଜ୍ଞାନ ହଉଛି ଆତ୍ମାର କଲ୍ୟାଣ ପାଇଁ ହିଁ ଜ୍ଞାନ। ଆତ୍ମା କେମିତି ପାପରୁ ମୁକ୍ତି ହବ, କେମିତି ତାର ମାନେ ଉଚ୍ଚ ସ୍ଥାନର ଅଧିକାରୀ ବନିବ, କେମିତି ଏଇ ଦୁଃଖ ରାଜ୍ୟରୁ ସୁଖ ରାଜ୍ୟକୁ ଯିବ,
ଆଉ ଦୁଃଖର ଚିହ୍ନ ବର୍ଣ୍ଣ ଯୋଉଠି ନଥିବ ସେଇ ରାଜ୍ୟରେ ହିଁ ସେ ଯାଇ ରାଜତ୍ୱ କରିବ। ତେଣୁ ଇଏ ହଉଛି କେହି ବୁଝିପାରୁନାହାନ୍ତି, ସେଥିପାଇଁ ଏ ଲାଇନ କି ଡରୁଛନ୍ତି, କେହି ଆସୁନାହାନ୍ତି। ତେଣୁ ବାବା କହୁଛନ୍ତି ଇଏ ହଉଛି ହେଲା ଆତ୍ମିକ ସେବା। ପରମ ପିତା ଆସି ଆତ୍ମା ମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଦେଉଛନ୍ତି, ଅର୍ଥାତ ରାଜଯୋଗର ପାଠ ପଢାଉଛନ୍ତି। ବାବା ଡେଲି ଆସିକିରି ଅମୃତବେଳାରେ ପାଠ ପଢୁଛନ୍ତି, ଜ୍ଞାନ ଶିକ୍ଷା ଦଉଛନ୍ତି ନା, ଶିକ୍ଷକ ରୂପରେ ପାଠ ପଢଉଛନ୍ତି। ଡେଲି ପାଠ ପଢଉଛନ୍ତି, ଆଉ ଡେଲି ବି ରାଜଯୋଗର ପାଠ ପଢଉଛନ୍ତି। ଏସବୁ କଥା ଆତ୍ମା ହିଁ ଶୁଣୁଛି। ଆତ୍ମା ତାର କର୍ମେନ୍ଦ୍ର ଦ୍ଵାରା ଶୁଣୁଛି, କାନ ଦ୍ଵାରା ଶୁଣୁଛି। ତୁମେ ମାନେ ଆତ୍ମା ଅଟ, ତୁମେ ହିଁ 84 ଜନ୍ମ ନେଉଛ। ଗୋଟିଏ ଶରୀର ଛାଡି ଆଉ ଗୋଟିଏ ନେଉଛ। 84 ଜନ୍ମ ନେଇ 84 ମା ବାପା କରିଛ। ବାବା କହିଲେ ଯେତେବେଳେ 84 ଜନ୍ମ ଚକ୍ରରେ ତୁମେ ଆସିଲ, 84 ଥର ଏ ଶରୀର ରୂପୀ ବସ୍ତ୍ରକୁ ତୁମେ ଚେଞ୍ଜ କରିଛ। କାହାର ମା ହେଇଛ, କାହାର ବାପା ହେଇଛ। ସତ୍ୟ ଯୁଗ ତ୍ରେତୟା ଯୁଗରେ ତୁମେ ମାନେ ସ୍ୱର୍ଗର ସୁଖ ପାଇଥିଲ। ଏବେ ପୁଣି ବେହଦର ବାବାଙ୍କ ଦ୍ଵାରା ସୁଖର ବର୍ଷା ନେଉଛ। ବାବା କହିଲେ ତୁମେ ଯୋଉ ସୁଖ ପାଇଥିଲ, ଏ ବିକାର ଅଗ୍ନିରେ ତଳେ ପାଦ ଦେଲ, ବିକାର ଅଗ୍ନିରେ ତଳେ ଜଳିକିରି ତୁମେ ଅପବିତ୍ର ହେଇଗଲ, ସେଇ ସୁଖ ତୁମେ ହରେଇ ଦେଇଛ, ସେଇ ସୁଖ ଶାନ୍ତି ହରେଇ ଦେଇଛ। ବର୍ତ୍ତମାନ ଦୁଃଖର ରାଇଜରେ ଥାଇକିରି ଦୁଃଖ ପାଉଛ, ଖାଲି ଦୁଃଖ କଷ୍ଟ ଯନ୍ତ୍ରଣା ରୋଗ ବ୍ୟାଧି ସବୁ ଭୋଗ କରୁଛ। କିନ୍ତୁ ବାବା ଆସିଛନ୍ତି ସେଇ ସୁଖର ରାଇଜକୁ ତୁମକୁ ନବା ପାଇଁ, ଏଇ ଶୋକର ବାଟିକାରୁ ତୁମକୁ ଅଶୋକ ବାଟିକାକୁ ନବା ପାଇଁ। କାରଣ ତୁମେ ଗୋଟିଏ ଗୋଟିଏ ଆତ୍ମା ରୂପୀ ସୀତା। ବର୍ତ୍ତମାନ ଏଇ ଦୁଃଖର ରାଇଜରେ ଥାଇକିରି ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛ, ଏଇ ଯୋଉ ରାବଣର ଦୁନିଆରେ ଥାଇକିରି। ତେଣୁ ବାବା ଆସିଛନ୍ତି ଉଦ୍ଧାର କରିବା ପାଇଁ। ନିଶ୍ଚିନ୍ତ ଭାବରେ ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ତେଣୁ ଏବେ ସେଇ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହେବା ପାଇଁ ଯାଉଛି। ବାବା ଆସି ସେ ଲକ୍ଷ୍ମୀ ନାରାୟଣ ରାଜ୍ୟ ସ୍ଥାପନା କରିବେ। ସେଠାରେ ଅସୁର ଆଦି କେହି ନଥିଲେ। ଯେତେବେଳେ ଲକ୍ଷ୍ମୀ ନାରାୟଣ ରାଜ୍ୟ ଥିଲା, ସତ୍ୟ ଯୁଗ ଥିଲା, ଏଇ ଅସୁର ମାନେ, ଏଇ ପାଞ୍ଚ ବିକାର ମାନେ ନଥିଲେ। ଏମାନେ ଗୋଟିଏ ଗୋଟିଏ ଅସୁର ନା, କାମ କ୍ରୋଧ ମୋହ ଲୋଭ ଅହଙ୍କାର, ଏମାନେ ଗୋଟିଏ ଗୋଟିଏ ଅସୁର। ତେଣୁ ଏମାନେ ସେଠି ପ୍ରବେଶ ତାଙ୍କର ନଥିଲା, ସେମାନେ ସେଠି ନଥିଲେ। ତୁମେ ଜାଣିଛ ଏବେ ଏହି ପୁରୁଣା ଦୁନିଆକୁ ନିଆଁ ଲାଗିବ। ବାବା କହିଲେ ଏବେ ବିନାଶ ସମୟ ଆସିଗଲା, ରିଅଲସାଲ ଚାଲିଛି। କୋଉ କୋଉ ଜାଗାରେ ସବୁ ଦେଖୁଛ, କେତେ କେତେ ସବୁ କଣ ସବୁ ଘଟିଲାଣି। ଇଏ ସବୁ ରିଅଲସାଲ। ଏଇ ମନୁଷ୍ୟ ବିଶାଳ ସୃଷ୍ଟି ରଙ୍ଗମଞ୍ଚ ଉପରେ ସବୁ ରିଅଲସାଲ ଚାଲିଛି। କେତେ କେତେ ଜାଗାରେ କେତେ କଣ କ୍ଷତି ହଉଛି, ସବୁ ତ ଦେଖୁଥିବ, ସମାଚାରରେ ଆସୁଛି। ତେଣୁ ଇଏ ସବୁ ରିଅଲସାଲ ହଉଛି। ତାପରେ ଆରମ୍ଭ ହେଇଯିବ ପ୍ରଳୟ, ପୁରା ବିନାଶ ହେଇଯିବ। ତେଣୁ ବାବା କହୁଛନ୍ତି ନିଆଁ ଲାଗିଯିବ। ତେଣୁ ଆଉ ନିଆଁ ଲାଗିଲା ମାନେ ସଇଲା। ଆଉ କଣ, ଗୋଟେ ପାଳ ଗଦାରେ ଯଦି ନିଆଁ ଲାଗିଲା, ତାକୁ ଯେତେ ଡମକଳ ଆସିକିରି ଲିଭେଇଲେ ବି ସେ ତ ଜଳିବ ଜଳିବ ଜଳିବ, ସେ ତ ପୁରା ଜଳିଯିବ। ଆଉ କଣ, ସେମିତି ଗୋଟିଏ ଯଦି ବୋମା ଦେଶ ଦେଶ ଭିତରେ ଲଢେଇ ଲାଗିଲା, ହିଂସାରେ ଲାଗିଲା, ଯଦି ଗୋଟିଏ ବୋମା ପକେଇଦେଲେ ଭସ୍ମ। ତେଣୁ ସେଥିପାଇଁ ବାବା କହୁଛନ୍ତି ଇଏ ଆଉ କମ ସମୟ ରହିଲା ନା ବିନାଶ ହବା ପାଇଁ, ଆଉ କମ ସମୟ ବାକି ରହିଲା। ତେଣୁ ବାବା କହୁଛନ୍ତି ମୁଁ ଆସି ଜ୍ଞାନ ଯଜ୍ଞ ରଚନା କରୁଛି, ଯାହା ଦ୍ଵାରା ତୁମେ ସବୁ ପବିତ୍ର ଦେବତା ହେଉଛ। ଯେମିତି ବାବା ଆସି ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଜ୍ଞାନ ଯଜ୍ଞରେ ସବୁ ସ୍ୱାହା ହବ। ଆଉ ତୁମେ ମାନେ ଯୋଉମାନେ ସବୁ ପବିତ୍ରତା ବ୍ରତକୁ ଧାରଣ କରିଛ, ବା ସର୍ବଶକ୍ତିରେ ତୁମେ ଭରପୁର ହେଇଛ, ତୁମେ ମାନେ ହିଁ ଦେବୀ ଦେବତା ପଦକୁ ପ୍ରାପ୍ତ କରିବ। ତାପରେ ତୁମେ ନୂଆ ଦୁନିଆରେ ରାଜତ୍ୱ କରିବ। ହଜାର ହଜାର ଆତ୍ମା ଅଛନ୍ତି ଯେଉଁମାନେ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି। ବାବା ଏଇ ଜ୍ଞାନ ମାର୍ଗରେ କୋଟି କୋଟି ଆତ୍ମା ଆସିକିରି ମିଶିଛନ୍ତି। ବାବା କହିଲେ ସେଥିମଧ୍ୟରୁ ହଜାର ହଜାର ଆତ୍ମା ପୁରୁଷାର୍ଥ କରୁଛନ୍ତି ଦେବୀ ଦେବତା ହେବା ପାଇଁ। ବାବା ପିଲାମାନଙ୍କର ସଦ୍ଗତି କରିବା ପାଇଁ ଆସିଛନ୍ତି। ବାବା ଆସିଛନ୍ତି ନା ଉଦ୍ଧାର କରିବା ପାଇଁ। ତାଙ୍କ ଆତ୍ମା ମାନେ ଡାକିଛନ୍ତି, ବାବା ଆସିଛନ୍ତି, ବାବା ଉଦ୍ଧାର କରିବେ। ତୁମ ମାନଙ୍କୁ କଣ୍ଟାରୁ ଫୁଲ କରୁଛନ୍ତି। ବାବା ଆସିକିରି କଣ୍ଟାର ଦୁନିଆରୁ ତୁମକୁ ଫୁଲର ରାଇଜକୁ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେ ପ୍ରତି ପାଦରେ ତୁମର କଣ୍ଟାର ଆଘାତ ବାଜୁଛି।
ଆଘାତ ଖାଉଛ, କଷ୍ଟ ଅନୁଭବ କରୁଛ। ତେଣୁ ବାବା ଆସିଛନ୍ତି ଯୋଉ ରାଇଜକୁ ତୁମକୁ ନେଇଯିବେ, ଯୋଉ ଦୁନିଆକୁ ନେବେ, ସେ ଫୁଲର ଦୁନିଆ। ସେଠି କୌଣସି ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। କାରଣ ପବିତ୍ର ତୁମକୁ ସେଥିପାଇଁ ଫୁଲ ମାନେ ପବିତ୍ର। ତୁମକୁ ପବିତ୍ର କଲେ ସିନା ପବିତ୍ର ଦୁନିଆକୁ ତୁମେ ଯିବ, ଯୋଉଠି ଦୁଃଖ, ବିଲକୁଲ ଦୁଃଖ ପାଇବାର ନାହିଁ। ତେଣୁ ବାବା କହୁଛନ୍ତି ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହା ଦ୍ୱାରା ତୁମେ ସାରା ଡ୍ରାମାକୁ ଶିବ ବାବାଙ୍କର କିପରି ପାଠ ଚାଲିଛି ସବୁ କିଛି ଜାଣିପାରୁଛ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ସମ୍ପର୍କ କଣ ତାହା ମଧ୍ୟ ଜାଣିଛ। ଭକ୍ତିରେ ଦେଖାଉଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କାରଣ ବ୍ରହ୍ମା ହିଁ ସେଠାରେ ଯାଇ ବିଷ୍ଣୁ ହେଉଛନ୍ତି। ଭକ୍ତି ମାର୍ଗରେ କହିଛନ୍ତି କଣ, ଚିତ୍ର ଦେଖୁନ, ଚିତ୍ର ଦେଖେଇଦେବେ ବ୍ରହ୍ମାଙ୍କର, ନାଇଁ ସରି, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ସୃଷ୍ଟି ହଉଛନ୍ତି। ତେଣୁ ଏଠି କଣ, ଆମେ ସେ ଯୋଉ ଭକ୍ତି ମାର୍ଗ କଥାରେ ସେ ସବୁ କହିଦେଇଛନ୍ତି, କିନ୍ତୁ ଏଠି ବ୍ରହ୍ମା ଯିଏ ବିଷ୍ଣୁ ସିଏ, ବିଷ୍ଣୁ ଯିଏ ବ୍ରହ୍ମା ସିଏ। କୌଣସି ନାଭିରୁ କେହି ସୃଷ୍ଟି ହେଇ ନାହାନ୍ତି। ସିଏ ହିଁ ବ୍ରହ୍ମା। ବ୍ରହ୍ମାରୁ ବିଷ୍ଣୁ ହବା ପାଇଁ ତାଙ୍କୁ ଗୋଟେ ସେକେଣ୍ଡ ଲାଗୁଛି। ସେଇ ରାଜଯୋଗ, ସେଇ ଜ୍ଞାନ ଦ୍ୱାରା ହିଁ ସେ ବିଷ୍ଣୁ ପଦକୁ ପ୍ରାପ୍ତ କରୁଛନ୍ତି। ଫେର ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ ତାଙ୍କୁ ଗୋଟେ କଳ୍ପ ଲାଗୁଛି। 84 ଜନ୍ମ ଚକ୍ରରେ ସେ ଆସୁଛନ୍ତି। ତେଣୁ କୌଣସି ନାଭିରୁ କେହି ସୃଷ୍ଟି ହେଇନାହାନ୍ତି। ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ଶଙ୍କର। ଏକ, କିନ୍ତୁ ତାଙ୍କର କର୍ତ୍ତବ୍ୟ ଅଲଗା ଅଲଗା କରୁଛନ୍ତି, କିନ୍ତୁ ଏକା, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ଶଙ୍କର। ତେଣୁ କୌଣସି ନାଭିରୁ କେହି ସୃଷ୍ଟି ହେଇନାହାନ୍ତି। ତ ଭକ୍ତି ମାର୍ଗରେ ଲେଖି ଦେଇଛନ୍ତି ସେ ସବୁ। ତେଣୁ ବାବା କହୁଛନ୍ତି ବ୍ରାହ୍ମଣ ହିଁ ପୁଣି ଦେବତା ହେଉଛନ୍ତି। ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ 5000 ବର୍ଷ ଲାଗିଲା। ଏ କଥା କେବଳ ତୁମମାନଙ୍କୁ ଜଣାଅଛି। ତୁମ ବ୍ରାହ୍ମଣ ମାନଙ୍କର ନାଭି କମଳରୁ ବିଷ୍ଣୁପୁରୀର ପ୍ରଗଟ ହେଉଛି। ବାବା କହିଲେ ତୁମେ ସବୁ ବ୍ରାହ୍ମଣ, ସଚ୍ଚା ବ୍ରାହ୍ମଣ। ଆଜିକାଲି ବ୍ରାହ୍ମଣ ମାନଙ୍କଠୁ ତୁମେ ହଉଛ ଶ୍ରେଷ୍ଠ ବ୍ରାହ୍ମଣ, କାରଣ ତୁମେ ନରରୁ ନାରାୟଣ ହେବା ପାଇଁ ତୁମେ ପୁରୁଷାର୍ଥ କରୁଛ। ତେଣୁ ବାବା କହିଲେ ତୁମ ମାନଙ୍କର ନାଭି କମଳରୁ ବିଷ୍ଣୁପୁରୀ ପ୍ରକଟ ହେଉଛି। ତୁମେ ମାନେ ହିଁ ବିଷ୍ଣୁପୁରୀକୁ ସ୍ଥାପନା କରୁଛ ତୁମେ ମାନେ। ତେଣୁ ବାବା କହିଲେ ସେଠି ତୁମର ପ୍ରକଟ ହେଉଛି, ମାନେ ସବୁ ଦୈବୀ ଆତ୍ମା ମାନେ ସୃଷ୍ଟି ହେଉଛନ୍ତି। ଦୈବୀ କୂଳ ସେଇଠି ବିଷ୍ଣୁ ପୁରୀରେ ଦୈବୀ କୂଳ ମାନେ ସମ୍ବନ୍ଧ ସବୁ ସୃଷ୍ଟି ହେଉଛନ୍ତି। ଦୈବୀ ଆତ୍ମା ମାନେ ସେଇଠି ଯୋଉ ସୃଷ୍ଟି ହେଉଛନ୍ତି ନା, ସବୁ ଦେବାଦେବୀ ମାନେ ଆଉ ସବୁ ଦୈବୀ କୂଳକୁ ଯୋଉମାନେ ସବୁ ଆତ୍ମା ମାନେ, ସେ ନାଭି କମଳରୁ ସବୁ ସୃଷ୍ଟି ହେଉଛନ୍ତି। ଗୋଟିଏ ଗୋଟିଏ ଦୈବୀ ସନ୍ତାନ ସୃଷ୍ଟି। ସେଠି ହଉଛି ଶକ୍ତି ବଳରେ ହେବେ ନା, ସେଠି ଗର୍ଭ ମହଲ, ଏଠି ତ ଗର୍ଭ ଜେଲ। ସେଠି ଗର୍ଭ ମହଲ ଯେହେତୁ ସବୁ ନାଭି କମଳରୁ ସୃଷ୍ଟି ହେବେ। ତେଣୁ ବାବା କହୁଛନ୍ତି ସେମାନେ ତ କେବଳ ଚିତ୍ର ତିଆରି କରିଦେଇଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ସମସ୍ତେ ବେଦଶାସ୍ତ୍ରର ସାର କଥା ଶୁଣାଇଲେ। ଏବେ ତୁମେ ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ସାର କଥାକୁ ଜାଣୁଛ। ବାବା କହିଛନ୍ତି ନା, ସେ ଶାସ୍ତ୍ର ହେଲା ମିଥ୍ୟା। ବାବାଙ୍କର ଇଏ ସତ୍ ଜ୍ଞାନ ହଉଛି ପୁରା ସତ୍ୟ ବାଣୀ। ବାବା ହଉଛନ୍ତି ସତ୍ ପିତା। ସେ ସତ୍ୟ ନାରାୟଣଙ୍କ କଥା ଆସିକିରି ଶୁଣଉଛନ୍ତି। ତାଙ୍କ ମୁଖରୁ ବାଣୀ ଇଏ, ସତ୍ୟ ନାରାୟଣଙ୍କର ମୁଖରୁ ଇଏ ହଉଛି ବାଣୀ, ଭଗବାନ ବାଚ। ତେଣୁ ବାବା କହୁଛନ୍ତି ମୁଖ୍ୟ ଧର୍ମଶାସ୍ତ୍ର ହେଲା 4ଟି। ପ୍ରଥମ ଦୈବୀ ଧର୍ମର ଶାସ୍ତ୍ର ହେଲା ଗୀତା। ଗୀତା କିଏ ଶୁଣାଇଛନ୍ତି? ଶିବ ବାବା। ଏଠି ଶ୍ରୀକୃଷ୍ଣ ଶୁଣେଇ ନାହାନ୍ତି। ଗୀତା ଲେଖିଦେଇଛନ୍ତି ଶ୍ରୀକୃଷ୍ଣ ଉପବାଚ, କିନ୍ତୁ ବାବା କହିଲେ ଶିବ ବାବା ହିଁ ଶୁଣାଇଛନ୍ତି। ପ୍ରଥମେ ବାବା ଯେତେବେଳେ ଆସିଲେ ଗୀତା ଜ୍ଞାନ ରଚନା କଲେ, ପ୍ରଥମେ ହିଁ ବାବା ଶୁଣେଇଛନ୍ତି। ତେଣୁ ବାବା କହିଲେ ଜ୍ଞାନର ସାଗର ପତିତ ପାବନ, ସୁଖର ସାଗର ଶିବ ବାବା ହିଁ ଅଟନ୍ତି। ସିଏ ଆସି ଭାରତକୁ ସ୍ୱର୍ଗ କରିଥିଲେ।
ନା କି ଶ୍ରୀକୃଷ୍ଣ କରିଥିଲେ। ଶ୍ରୀକୃଷ୍ଣ ତ ମୋ ଦ୍ୱାରା ଜ୍ଞାନ ଶୁଣି ପୁନର୍ବାର ଶ୍ରୀକୃଷ୍ଣ ହେଲେ। ସେ କେମିତି ରଚନା କରିବେ ଏ ସୃଷ୍ଟିକୁ? ସେ ତ ବାବାଙ୍କ ରଚନା ନା। ସିଏ ହିଁ ଜ୍ଞାନ ଅର୍ଜନ କରୁଛନ୍ତି, ଆଉ ଯୋଗ ରାଜଯୋଗ ଶିଖିକିରି ହିଁ ସେ ଏଇ ପଦକୁ ପ୍ରାପ୍ତ କରୁଛନ୍ତି। ତେବେ ଏହା ଗୁପ୍ତ କଥା ହେଲା ନା? ଏ ଗୁପ୍ତ କଥା କାହାକୁ ଜଣା ନାହିଁ। ବାବା ଏଇ ଗୁପ୍ତ କଥାକୁ ଆସିକିରି ଆମକୁ ହିଁ ଏଇ ଗୁପ୍ତର ରହସ୍ୟ ସବୁ ବୁଝଉଛନ୍ତି। ନୂଆ ନୂଆ ପିଲାମାନେ ଏଇ ସବୁ କଥାକୁ ବୁଝିପାରିବେ ନାହିଁ, କାରଣ ଏଇ ରହସ୍ୟ ଭିତରକୁ କେହି ଯାଇପାରିବେନି, ପଶିପାରିବେନି। ଶିବ ବାବା ହିଁ ସ୍ୱର୍ଗର ସ୍ଥାପନା କରିଥିଲେ, ଯେଉଁଠାରେ ଏହି ଲକ୍ଷ୍ମୀ ନାରାୟଣ ରାଜତ୍ୱ କରୁଥିଲେ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ବାବା କହୁଛନ୍ତି ଏହି ମୃତ୍ୟୁ ଲୋକ ଦୁଃଖ ଧାମରେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ଭାରତ ଅମର ଲୋକ ଥିଲା, ସେଠାରେ ଦୁଃଖର ନାମ ନଥିଲା। ଭାରତ ପରିସ୍ଥାନ ଥିଲା, ଏବେ କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମି ପାଲଟି ଯାଇଛି। ପୁଣି ପରିସ୍ଥାନ ହେବ। ଏସବୁ ହେଲା ବୁଝିବାର କଥା। କାରଣ ଆଗରୁ ଭାରତ ଥିଲା ପବିତ୍ର, ଶତପ୍ରଧାନ ଥିଲା, ସମସ୍ତେ ପୂଜ୍ୟ ଥିଲେ, ସବୁ ଦେବାଦେବୀ ମାନେ ପୂଜ୍ୟ ସ୍ଥାନରେ ଥିଲେ। ଯେତେବେଳେ ସବୁ ଆସିଗଲେ, ବିକାର ମାର୍ଗକୁ ଗଲେ, ଅପବିତ୍ର ହେଇଗଲେ, ପାପ କାମ କଲେ, ଅସତ୍ୟ ରାସ୍ତାରେ ଚାଲିଲେ, ସବୁ ଅସତ୍ୟକୁ ଆପଣେଇଲେ, ସେତେବେଳେ ଏଇ ଭାରତ କବର ସ୍ଥାନରେ ପାଲଟିଗଲା, ମାନେ ଶ୍ମଶାନ ଭୂମି ପାଲଟିଗଲା। ମାନେ ସମସ୍ତେ ଥାଇକିରି ବି ମରିବା ସହିତ ସମାନ। କାରଣ ଯିଏ ନିଜର ପରିଚୟ ଜାଣିନି, ମୁଁ କିଏ, ନିଜର ପିତାଙ୍କୁ ଯିଏ ଜାଣିପାରୁନି, ନିଜର ପିତାଙ୍କୁ ଯିଏ ଭୁଲି ଯାଇଛି, ମୋର ପିତା କିଏ, ମୋର ସୃଷ୍ଟିକର୍ତ୍ତା କିଏ, ମତେ ସୃଷ୍ଟି କିଏ କରିଛନ୍ତି, ଆଉ ମୋର ପ୍ରକୃତ ଘର କୋଉଠି? ଏଇଠି ଯୋଉ ଆସି ଅଭିନୟ କରୁଛ, ଏ ତ ପ୍ରକୃତ ଘର ନୁହଁ ନା, ଏ ତ ଛାଡିକି ଦିନେ ନା ଦିନେ ପଳେଇବ। କିନ୍ତୁ ମୋର ପ୍ରକୃତ ଘର କୋଉଠି? ମୁଁ ଏଠିକି ଆସିଛି କଣ ପାଇଁ ଆସିଛି? କଣ ମୋର ଅଭିନୟ କରିବାର ଅଛି? ମୁଁ କେତେ ଦିନ ଅଭିନୟ କରିବି? ଫେରେ ମୋର ଅଭିନୟ ସରିଲେ ମୁଁ କୋଉଠିକି ଯିବି? ଏ ବିଷୟରେ ଯାହାକୁ ଜଣା ନାହିଁ, ବା ଏଇ ଯୋଉ ଡ୍ରାମାର ଗୁହ୍ୟ ରହସ୍ୟ କଥା ଯାହାକୁ ଜଣା ନାହିଁ, ସେ ବଞ୍ଚି ଥାଉ ଥାଉ ବି ସେ ମୃତ୍ୟୁ ସହିତ ସମାନ। ସେଥିପାଇଁ ବାବା କହୁଛନ୍ତି ଇଏ ହଉଛି କବରସ୍ଥାନ, ମାନେ ଶ୍ମଶାନରେ ପାଲଟି ଯାଇଛି। ପୁଣି ପରିସ୍ଥାନ ହେବ। ସମସ୍ତେ ଫେରେ ଏ ଜ୍ଞାନକୁ ପାଇକିରି ଫେରେ ସେଇ ଦୁନିଆକୁ ଫେରେ ସୃଷ୍ଟି କରିବେ। ସମସ୍ତେ ଜାଗ୍ରତ ହେଇଯିବେ, ଏକାକାର ସମସ୍ତେ ହେଇଯିବେ, ଗୋଟେ ପେଣ୍ଡାଲରେ ସମସ୍ତେ ଏକାଠି ହେଇଯିବେ। ତେଣୁ ଫେରେ ନୂଆ ଦୁନିଆ ଆରମ୍ଭ ହେଇଯିବ। ଏହା ହେଲା ମନୁଷ୍ୟରୁ ଦେବତା ହେବାର ପାଠଶାଳା। ବାବା କହିଲେ ଲୋକମାନେ ଡରିକିରି ଆସୁନାହାନ୍ତି, କିନ୍ତୁ ପ୍ରକୃତରେ ଇଏ ହଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଏଇ ପାଠଶାଳାକୁ ଯିଏ ଆସିବ ସେ ମନୁଷ୍ୟରୁ ଦେବତା ହେବ। ଏ ପାଠଶାଳା ଅଲଗା ପାଠଶାଳା। ଆମର ଏଇ ଯୋଉ ଲୌକିକର ପାଠଶାଳା ଅପେକ୍ଷା ଯୋଉ ଶିକ୍ଷା କେନ୍ଦ୍ର ସବୁ ଅଛି, ସେ ତ ଶରୀର ପାଇଁ ପାଠ ପଢୁ, ଶରୀର ନିର୍ବାହ ପାଇଁ ପାଠ ପଢୁଛନ୍ତି। ଗୋଟେ ଜନ୍ମ ପାଇଁ ପଦପଦବୀ ପାଇଁ ପାଠ ପଢୁଛନ୍ତି। ଇଏ 21 ଜନ୍ମ ପଦପଦବୀ ପାଇଁ ତୁମେ ପାଠ ପଢିବ। ସିଏ ତ ବିନାଶୀ ଧନ ପାଇଁ ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି। ସେ ଶିକ୍ଷା କେନ୍ଦ୍ର ଖୋଲା ହେଇଛି। ଇଏ ଶିକ୍ଷା କେନ୍ଦ୍ର ହଉଛି ଅବିନାଶୀ ଧନ ରୋଜଗାର କରିବା ପାଇଁ ଶିକ୍ଷା କେନ୍ଦ୍ର। ତେଣୁ ସେଥିପାଇଁ ସେ ଶିକ୍ଷା କେନ୍ଦ୍ର, ଲୌକିକ ଶିକ୍ଷା କେନ୍ଦ୍ର ଆଉ ଏ ଶିକ୍ଷା କେନ୍ଦ୍ର ହଉଛି ଭିତରେ ବହୁତ ଫରକ। ଏହା ଏହା କୌଣସି ସନ୍ନ୍ୟାସୀ ମାନଙ୍କର ସତ୍ସଙ୍ଗ ନୁହେଁ, ଯେଉଁଠି ଶାସ୍ତ୍ର ଶୁଣା ଯାଉଛି। ବାବା କହିଲେ ଏଠି ଶାସ୍ତ୍ର ପୁରାଣ ଶୁଣା ଯାଉନି, ଏଠି ସତ୍ ଜ୍ଞାନ ଶୁଣା ଯାଉଛି। ସତ୍ୟ ନାରାୟଣଙ୍କର ମୁଖରୁ ସତ୍ୟ ବାଣୀ ଶୁଣା ଯାଉଛି, ଯାହା ଫଳରେ ଗୋଟେ ଆତ୍ମା ଶୁଣି ସାରିଲା ପରେ ସେ ନରରୁ ନାରାୟଣ ବନିଯିବ। ଏଠି କୋଉ ଶାସ୍ତ୍ର ପୁରାଣ ପଢା ଯାଉନି। କୌଣସି ଆଜିକାଲି ଯୋଉ ସତ୍ସଙ୍ଗ ସବୁ ଭିନ୍ନ ଭିନ୍ନ ସତ୍ସଙ୍ଗ ଅଛି, ସେ ସତ୍ସଙ୍ଗ ଭଳିଆ ଏ ସତ୍ସଙ୍ଗ ନୁହଁ। ଏଠି ଅଲଗା ଅଲଗା ସବୁ ପାଠ ପଢା। ଅନେକ ସତ୍ସଙ୍ଗକୁ ତୁମେ ଯା, ଏଇ ଜ୍ଞାନ କାହାକୁ ଜଣା ନାହିଁ। ତେଣୁ ବାବା କହୁଛନ୍ତି ଏଇ ସବୁ କଥାକୁ କେହି ନୂଆ ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ 7 ଦିନର କୋର୍ସ ନ କରିଛନ୍ତି। ବାବା କହିଲେ ଯୋଉମାନେ ଏ ଜ୍ଞାନକୁ ଯିଏ ଧାରଣ କରିବ, ସେ 7 ଦିନିଆ କୋର୍ସ କରିବାକୁ ପଡିବ। ଯଦି 7 ଦିନିଆ କୋର୍ସ କରିବ, ତାହେଲେ ଏ ଜ୍ଞାନକୁ ସେ ଧାରଣ କରିପାରିବ। ନହେଲେ କୋଉମାନେ ଏଇ ଜ୍ଞାନ ଭିତରେ, ଏଇ ଜ୍ଞାନର ରହସ୍ୟ ଭିତରକୁ ପ୍ରବେଶ କରିପାରିବେନି।
ଯେଉଁମାନେ କୋର୍ସ କରିବେ ସେମାନେ ଜାଣିପାରିବେ। ନୂଆ ନୂଆ ଆତ୍ମା ମାନେ ଆସିବେ, ଏ ଜ୍ଞାନ ଶୁଣି କ'ଣ ବୁଝିବେ? ବୁଝିପାରିବେନି। ତାଙ୍କୁ 7 ଦିନିଆ କୋର୍ସ କରିବା ଦରକାର। ବର୍ତ୍ତମାନ ତ ସବୁ ମନୁଷ୍ୟ ମାତ୍ରକେ ଭକ୍ତ ଅଟନ୍ତି, ସେମାନଙ୍କର ଆତ୍ମା ମଧ୍ୟ ତାଙ୍କୁ ହିଁ ସ୍ମରଣ କରୁଛି। ସମସ୍ତେ ସେଇ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ବାବା ହେଉଛନ୍ତି ଏକମାତ୍ର ପରମ ପିତା ପରମାତ୍ମା ଶିବ ବାବା, ସବୁ ଆତ୍ମା ମାନଙ୍କର ପିତା ସିଏ। ତେଣୁ ସବୁ ଆତ୍ମା ମାନଙ୍କର ସିଏ ହେଉଛନ୍ତି ବି ପ୍ରେମିକ। ସବୁ ଆତ୍ମା ମାନେ ତାଙ୍କର ପ୍ରେମିକା। ସିଏ ଆସିଛନ୍ତି ସବୁ ଆତ୍ମା ରୂପୀ ସୀତାମାନଙ୍କୁ ଉଦ୍ଧାର କରିବା ପାଇଁ, ସବୁ ଆତ୍ମା ରୂପୀ ଦ୍ରୌପଦୀ ମାନଙ୍କୁ ଉଦ୍ଧାର କରିବା ପାଇଁ ବାବା ଆସିଛନ୍ତି। ତେଣୁ ବାବା ହେଉଛନ୍ତି ସମସ୍ତଙ୍କର ପ୍ରେମିକ, ସଚ୍ଚା ପ୍ରେମିକ। ଫେରେ ନିଃସ୍ୱାର୍ଥପର ଭାବରେ ସିଏ ଆସିକିରି ସମସ୍ତଙ୍କୁ ପ୍ରେମିକା ରୂପରେ ସଜେଇକିରି ନେଇଯିବେ ତାଙ୍କ ସାଥିରେ। କେମିତି ନେବେ? 7 ଗୁଣ 8 ଶକ୍ତିରେ ସଜେଇକି ନେଇଯିବେ। କୋଉଠିକି ନେବେ? ସୁଖର ରାଜ୍ୟକୁ ନେବେ। ତମକୁ ଯୋଉଠି ନେଇକିରି ତୁମକୁ ସୁଖ ରାଜ୍ୟରେ ତୁମକୁ ଅଧିକାରୀ ବନେଇଦେବେ। ଉଚ୍ଚ ଆସନ ଉପରେ ତୁମେ ବସିବ, ଗୋଟେ ଗୋଟେ ରାଜ୍ୟର ଅଧିକାରୀ ବନିଯିବ ତୁମେ। ତେଣୁ ବାବା ଆସିଛନ୍ତି ତୁମକୁ 7 ଗୁଣ 8 ଶକ୍ତିରେ ସଜଉଛନ୍ତି। ତୁମେ ଯେତେବେଳେ ସଜ ହେଇକିରି ତୁମେ ସଜନୀ ମାନେ ଯେତେବେଳେ ସଜ ହେଇଯିବ, ସଜ ହେଇକିରି ବସିବ, ବାବାଙ୍କ ସାଥିରେ ତୁମେ ଯାଇପାରିବ। ଯୋଉଠି ଅପାର ସୁଖ, ଅପାର ଶାନ୍ତି ଅଛି, ଯଦି ଦୁଃଖର ଚିହ୍ନ ବନ ନାହିଁ। ସ୍ୱର୍ଣ୍ଣିମ ଯୁଗ, ସ୍ୱର୍ଣ୍ଣିମ ଦୁନିଆରେ ତୁମେ ଯାଇ ରାଜତ୍ୱ କରିବ। ବାବା ଆସି ସତ୍ୟଖଣ୍ଡ ତିଆରି କରୁଛନ୍ତି। ବାବା ହେଉଛନ୍ତି ସତ୍ୟ, ସିଏ ଆସି ସତ୍ୟଖଣ୍ଡ କରିବେ। ଏ ଭାରତ ଭୂମି ମିଥ୍ୟା ଖଣ୍ଡ ହେଇଯାଇଛି, କାରଣ ସମସ୍ତେ ଅପବିତ୍ର, ସମସ୍ତେ ପାପରେ ପୁରା ଭରପୁର, ଅସତ୍ୟ ପଥରେ ସମସ୍ତେ ଚାଲିଛନ୍ତି, ଅସତ୍ୟକୁ ଆପଣେଇଛନ୍ତି। ତେଣୁ ବାବା ଆସିଛନ୍ତି ଯେହେତୁ ସତ୍ ପିତା ଆସିକିରି ଏଇ ଭାରତ ଭୂମିରେ ଅବତରଣ ନେଇଛନ୍ତି, ତେଣୁ ଏ ଭାରତ ଖଣ୍ଡ ହେଉଛି ସତ୍ୟ ଖଣ୍ଡରେ ପରିଣତ ହବ। ବାବା ଆସି ସତ୍ୟ ଖଣ୍ଡ ତିଆରି କରିବା ପାଇଁ ବାବା ଆସିଛନ୍ତି। ଅଧା କଳ୍ପ ପରେ ପୁଣି ରାବଣ ଆସି ମିଥ୍ୟା ଖଣ୍ଡ କରିଦେଉଛି। ବାବା ଯେତେବେଳେ ଆସି ସତ୍ୟ ଖଣ୍ଡ କରୁଛନ୍ତି, ଆଉ ରାବଣ ଆସିକିରି ତାର ଅଧା କଳ୍ପ ମିଥ୍ୟା ଖଣ୍ଡ କରୁଛି। ବାବା ସତ୍ୟ ଯୁଗ ଆଉ ତ୍ରେତୟା ଯୁଗ କରୁଛନ୍ତି କ'ଣ? ସତ୍ୟଖଣ୍ଡ। ଦ୍ୱାପର ଆଉ କଳିରୁ ରାବଣ ପ୍ରବେଶ ହଉଛି। ରାବଣ କିଏ? ଏଇ 5 ବିକାର, ତୁମ ପାଖରେ ଯୋଉ 5 ବିକାର ତୁମେ ସାଇତିକି ରଖିଛ, କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର, ତାପରେ ତାର ଛୁଆ ପିଲା ଅଂଶବଂଶ ଇତ୍ୟାଦି ଇତ୍ୟାଦି, ଈର୍ଷା, ଘୃଣା ଇତ୍ୟାଦି ଇତ୍ୟାଦି। ତେଣୁ ଏଇମାନଙ୍କୁ ଯେତେବେଳେ ତୁମେ ସାଥୀ କଲ, ଇଏ ଅଧା କଳ୍ପ ତୁମକୁ ରାଜତ୍ୱ ମାନେ ତୁମ ଉପରେ ସେ ରାଜତ୍ୱ କଲା, ଯାହା ଫଳରେ ତୁମେ ଅସତ୍ୟ ପଥକୁ ଗଲ, ଦୁଃଖ ପାଇଲ, କଷ୍ଟ ପାଇଲ, ଯନ୍ତ୍ରଣା ପାଇଲ, ରୋଗ ବ୍ୟାଧିରେ ପୀଡ଼ିତ ହେଲ, ବହୁତ କ୍ଷତି ସହିଲ। ଯୋଉ ଦିନ ଏମାନଙ୍କୁ ବିଦା କରିଦବ, ସେଇଦିନ ତୁମେ ଅପାର ସୁଖ ଶାନ୍ତି ଭୋଗ କରିବ। ତେଣୁ ବାବା କହିଲେ ତାର ଅଧା କଳ୍ପ ଚାଲିଛି, ସେ ମିଥ୍ୟା ଖଣ୍ଡ। ମୁଁ ଆସି ସତ୍ୟ ଖଣ୍ଡ କରୁଛି, ସେ ମିଥ୍ୟା ଖଣ୍ଡ କରୁଛି। ମୋର ଅଧା କଳ୍ପ ହେଲେ ତାର ଅଧା କଳ୍ପ। ତେଣୁ ସିଏ ତାକୁ ବି କମ କହିବନି, ତାର ବି ସିଏ ବି ଶକ୍ତିଶାଳୀ। ଏବେ ହେଲା ସଙ୍ଗମ। ବାବା କହିଲେ ଏବେ ତୁମେ ଯୋଉ ବାବା ଯେତେବେଳେ ଆସିଲେ, ସେତେବେଳେ ଜାଣି ଗୋଟେ ସଙ୍ଗମ ଯୁଗ ହେଲା। କାରଣ ଆତ୍ମା ପରମାତ୍ମାଙ୍କ ଭିତରେ ସଙ୍ଗମ ମାନେ ଏକାଠି ହେଲେ, ଆତ୍ମା ପରମାତ୍ମାଙ୍କ ଭିତରେ ମିଳନ ହେଲା, ମିଳନକୁ କୁହାଯାଏ ସଙ୍ଗମ। ଇଏ ହଉଛି ବଡ କୁମ୍ଭ ମେଳା। ଆତ୍ମା ପରମାତ୍ମାଙ୍କ ଭିତରେ ଇଏ ହଉଛି ବଡ କୁମ୍ଭ ମେଳା। ଇଏ ହଉଛି ମିଳନର ଯୁଗ, ତେଣୁ ସଙ୍ଗମ ଯୁଗ କୁହାଯାଉଛି। ଏସବୁ ବୁଝିବାର କଥା ଅଟେ। ଏ ଯୁଗରେ ବାବା ଆଣି କ'ଣ ପାଇଁ ମିଳନ, ଆତ୍ମା ପରମାତ୍ମାଙ୍କ ପାଖରେ ମିଳନ, ଆତ୍ମା ପରମାତ୍ମାଙ୍କ ମାନେ ଯୋଉ ମିଳନ ହେଇଛନ୍ତି, ସଙ୍ଗମ ଯୁଗ ଯୋଉ କୁହାଯାଉଛି, କ'ଣ ପାଇଁ ନା ଏଠି ଆତ୍ମା ମାନଙ୍କର କଲ୍ୟାଣ ହବା ପାଇଁ। ସେମାନେ ଯୋଉ ଶକ୍ତି ହରେଇ ଦେଇଛନ୍ତି, ସେ ଶକ୍ତିକୁ ପ୍ରାପ୍ତ କରିବେ। ସେଇ 7 ଗୁଣ 8 ଶକ୍ତିକୁ ଧାରଣ କଲେ ହିଁ ଯୋଉ ପୂଜ୍ୟ ଆସନରେ ବସିଥିଲେ, ସେଇ ପୂଜ୍ୟ ଆସନରେ ଫେର ଯାଇ ବସିବେ। ଏବେ ଦେବତାରୁ ମନୁଷ୍ୟ ହେଇଛନ୍ତି, ଫେରେ ମନୁଷ୍ୟରୁ ଦେବତା ହେବେ। ସେଥିପାଇଁ
आत्मा और परमात्मा भितर मिलन होउछि। अच्छा, मिठा मिठा शिखिल दे संतान मानक प्रति मात पिता बापदादांकर मधुर स्नेह संपन्न शुभेच्छा एवं सुप्रभात। आत्मिक पितांकर आत्मिक संतान मानक नमस्ते। आत्मिक संतान मानक तरफरु आत्मिक पितांको आ बापदादांको नमस्ते नमस्ते नमस्ते। सबु आत्मा मानकर छोटिया दिलरु आत्मिक पितांको आ बापदादांको अगणित धन्यवाद, अगणित शुक्रिया। शुक्रिया बाबा, शुक्रिया बाबा, शुक्रिया बाबा, आपनको बहुत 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 शुक्रिया। धारणा पाई मुख्य सारांश। बाबा आज कौन धारणा पॉइंट कहते? 1 नंबर पॉइंट, बाबांकर श्रीमत आधार रे भारतर सच्चा सच्चा आत्मिक सेवा करने को हेब। सर्वशक्तिमान बाबांक ठारू शक्ति नहीं 5 विकार रूपी शत्रु उपरे विजय प्राप्त करने को हेब। बाबा कहले बाबांक श्रीमत आधार रे ही तुम्हें ए भारतर गोटे गोटे सच्चा सच्चा आत्मिक सेवाधारी बनी पारिब। आउ बाबांकर सर्वशक्ति को धारण करिकिरी तुमे माने ए 5 विकार शत्रु उपरे तुमे विजय प्राप्त करि पारिबो। तेणु से बाबांक ज्ञान आधार रे तुमे सच्चा सच्चा आत्मिक सेवाधारी बनी पारिबो। आ बाबांकर जो सर्वशक्ति को जदि तुमे धारण कल बा सर्वशक्ति रे तुमे सुसज्जित होइकिरी रहिल माने जोगरे अमृत बेलारे बाबांक सहित जोग लगे जोगरे बसिल बाबांकर सर्व गुण बाबांकर जो 7 गुण अष्ट शक्ति रे जदि तुमे सुसज्जित हेल से शक्ति को निज भितर धारण कल बा अनुभव बनिगल बा अनुभवी बनिगल ताहले तुमे ए 5 विकार जो रूपी शत्रु तुम पाख तुम भितर तुमे साइती रखिच तुमे सहज रे ता पर विजय प्राप्त करि पारिबो। 2 नंबर, मनुष्य रु देवता हेबा पई पवित्र निश्चिंत हेबा को पड़िबो। ज्ञान को जीवन रे धारण करी कंटारू फूल हेबा को पड़िबो एवं अन्य मान को करबा को पड़िबो। बाबा कहले जदि मनुष्य रु देवता हेबा पई तुमे चाहुच ताले तुमको पवित्र निश्चिंत हेबा को पड़िबो। पवित्र नहले तुमे हेई पारिबनी। तेणु पवित्र हेबा को पड़िबो। ज्ञान को जीवन रे धारण करी कंटारू फूल हेबा को पड़िबो। अन्य को अन्य मान को करबा को पड़िबो। कारण ज्ञान ही होची मूल आधार। ज्ञान जदि जहार नाही जहा पाखरे ज्ञान नाही सी तार जीवन अधूरा जीवन। तेणु ज्ञान जदि जहा पाखरे अछि सी सहजरे निजे कंटारू फूल हेई पारिबो। माने काहा को आ आघात दबनी दुख दबनी से जानी पारिबो ना। एई निजर परिचय जानला, निजर पितार परिचय जानला, निजर घर ठिकाना जानला, ड्रामार गुह्यर रहस्य कथा भीतर रहस्य कथा बुझिला। ए मनुष्य सृष्टि रूपी रंगमंच कौन, मो आत्मा जो 84 जन्म चक्र केमिति आसुची, आदि मध्य अंतर रहस्य कौन जदि जने बुझीगला से कहीं निजे कंटा हब अन्य मानक कंटा सदृश करिब ना, निजे दुख पाइब ना अन्य मानक दुख दब। तेणु निजे फूल हब पवित्र हब अन्य मानक पवित्र रास्ता बतेब आउ निजे दुख आपणबनी कि काहाको दुख दबनी। समस्तिंकर दुख को निवारण करिब। काहाको कंटा भलिया आघात भलिया कथा कहबनी, काहाको दुख कष्ट दबनी। तेणु सब बेले होची ज्ञान ही मूल। ज्ञान यदि नाही ताले किसी नाही। जेंति ज्ञान नथिले आखि थाइकिरी अंध से ज्ञान नथिले, ज्ञान थिले तो तुमे सब जिनिस जानि पारिबो। से आधार रे तुमे सबुठी विजय प्राप्त करि पारिबो। बाबा जी वरदान कौन कहचंती तांका संतान मानक आज कौन विशेष वरदान देइचंती? बाबांकर वरदानी हस्त मो आत्मार मस्तक उपरे अछि आ मु आत्मा बाबांकर वरदानी हस्तर स्पर्श को अनुभव करुचे। बाबा आज कौन वरदान विशेष वरदान देइचंती मो आत्मा पई? विनाश समय रे परीक्षा रे उत्तीर्ण हेउथिबा आकारी लाइट रूपधारी भव। बाबा कहले विनाश समय रे परीक्षा रे उत्तीर्ण हेउथिबा आकारी लाइट रूपधारी भव। बाबा कहले तले विनाश समय पाखे आसीबो से विनाश समय तुमको सबु तुम पाखक बाधा विघ्न परिस्थिति समस्या माने हलचल कला भलिया पूरा आसीजिवो तुम पाखक। तेणु सेई समय रे तुमे
आकारी स्थिति रे रहिकिरी लाइट स्वरूप को धारण करिवो। जदि तुमे संपूर्ण पवित्रता व्रत को धारण करथिबो बा सेई समान सीट रे तुमे बसिथिबो, मु फरिस्ता स्वरूप, मु गोटिए देवी फरिस्ता। एई समान सीट रे जदि तुमे बसिथिबो ताहले तुमे माने एई जो परीक्षा तुम पाखु सब आसीबो लास्ट समय रे तुमे एई परीक्षा रे उत्तीर्ण हबो। जदि निजको गोटिए देवी फरिस्ता स्वरूप रूपरे निज समान सीट रे बसिथिबो आ समस्तଙ୍କୁ सेई दृष्टि रे देखुथिबो ताहले तुमे परीक्षा रे पास करथिबो विनाश समय रे। विनाश समय परीक्षा रे पास हेबा पई बा सर्व परिस्थिति गुडी को सामना करिया पई आकारी लाइट रूपधारी हुआ। जदि चलिबा बुलिबा समय लाइट हाउस होई जिवो तेबे तुम मानकर एई रूप अर्थात शरीर देखा जिवो नाही। फरिस्ता स्वरूप को सबले देखिबो, फरिस्ता स्वरूप रे रहिबो। जेपरी कोनोसी अभिनय करिबा समय सेही अनुरूप वस्त्र धारण करिथांती एवं कार्य समाप्त हेबा परे वस्त्र को ओल्हाई दियंती, सेही परी गोटिए सेकेंड भितर धारण कर एवं आउ गोटिए सेकेंड रे ता ठारू अलगा होई जाओ। बाबा कहले जेमिति स्थूल दुनिया रे जो यात्रा करूचंती जहाँ को जहाँ अभिनय मिलुची मिलिथिबो से सेही अनुसार ताको पोशाक दिया होची। से सेई पोशाक को पिंधिकिरी जाइकिरी स्टेज ऊपर तार अभिनय करूची। ता अभिनय जदि 5 मिनिट हो कि 10 मिनिट हो कि अध घंटे हो कि 20 मिनिट हो जेते समय रहिला सी फेर स्टेज रु ओल्हेला परे तार से वस्त्र को ओल्हेई दउची। जदि आउ किछि तार अभिनय पर रहिची कोउ अभिनय रहिची फेर ताको आउ गोटे पोशाक दिया होची से अभिनय अनुसार सी फेर अभिनय कर साला परे से पोशाक को ओल्हेई देई तार निजर पोशाक को धारण करी तार घर को जाउची। सेमिति जो परिस्थिति विनाश समय जो भिन्न भिन्न परिस्थिति आसीबो तुमको सेमती भिन्न भिन्न रूप को धारण करिया को पड़िबो गोटे गोटे सेकेंड रे। एले फरिस्ता स्थिति तो एले अशरीरी स्थिति एले संतुष्टमणि स्थिति तो एले बापसमान स्थिति तो फरिस्ता स्थिति संतुष्टमणि स्थिति किंबा मु देही अभिमानी स्थिति एमती भिन्न भिन्न जो जो प्रकार तुम पाखक आसिला तुम्हें सेमानंको सामना करने को हेले तुमको सही रूप धारण करने को पड़िबो सही जो रूप को चेंज करिया को पड़िबो हैला। तेणु सेई लाइट रा वस्त्र को तुमको धारण करिया को पड़िबो से वस्त्रधारी तुमको हवा पई पड़िबो हैला। तेणु बाबा कहउचंती जेते बेले एही भली अभ्यास होई जिवो सेते बेले देखिया वाला अनुभव करिवे जे ये लाइट रा वस्त्रधारी अटंती लाइट ही यांकर श्रृंगार अटे कारण से माने तुमको देखिकिरे अनुभव करिवे जे ये जेमती गोटिए दैवी आत्मा या भितरु किछि शक्ति अछि ये सबु माने सहन करि पारछु माने या भितर किछि गोटे शक्ति अछि। तेणु तुम भितरु से चमकटा आसीबो से श्रृंगारटा आसीबो से माने जानि पारिबे तुम भितरु से चमक आसीबो। स्लोगान बाबा जी स्लोगान कौन कहते उमंग उत्साहर डेणा जदि सर्वदा साथी रही तेबे सबु कार्य सफलता सहजरे मिल जिवो। बाबा कहले उमंग उत्साहर डेणा जदि सर्वदा साथी रही तेबे सबु कार्य सफलता सहजरे मिल जिवो। उमंग उत्साह डेणा कौन ना ज्ञान आउ जोग जदि मजबूत अच्छी सी हूँ उमंग उत्साहर डेणा जदि यही दुईटी मजबूत अच्छी सर्वदा साथी अच्छी ज्ञानर बल आ शक्तिर बल ताहले तुम्हें जेकोसी कार्य को जा सफलता ही सफलता। जदि गोटे डेणा अच्छी गोटे डेणा नहीं ताहले सेठी सफलता नहीं। तेणु ज्ञान बल दरकार आ ज्ञान शक्ति जमी ज्ञानर खंडा तुम पाखे अच्छी जदि तार खंडारे दाढ़ नथिबो लाभ कौन अच्छी। तेणु शक्ति हूँ तार दाढ़ तेणु ज्ञान सांगरे ही शक्तिर बल रहिबा दरकार। अव्यक्त इशारा निश्चयर मूलदुआ को मजबूत करी सर्वदा निर्भय एवं निश्चिंत रुह।
ଅବ୍ୟକ୍ତ ଇଶାରା ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯାହା ଭିତରେ ନିଶ୍ଚୟତା ଅଛି, କିଛି ଦ୍ୱନ୍ଦ୍ୱ ନାହିଁ, ଯୋଉମାନେ ନିଶ୍ଚୟ ବୁଦ୍ଧି ବାଲା ବା ଯାହା ଭିତରେ ନିଶ୍ଚୟତା ଅଛି, ତାର ମୂଳଦୁଆ ହଉଛି ମଜବୁତ। ସିଏ ସର୍ବଦା ନିର୍ଭୟ ରହିବ, କାହାକୁ ଡରିବନି, ସବୁବେଳେ ନିଶ୍ଚିନ୍ତ ରହିବ, ଚିନ୍ତାମୁକ୍ତ ସମ୍ରାଟ ହେଇକି ରହିବ। ତା ପାଖକୁ କୌଣସି ଚିନ୍ତାଯୁକ୍ତ କିଛି ଆସିବନି, କଥା ହଉ ବା ଯେକୌଣସି ଚିନ୍ତାଯୁକ୍ତ କଥାବାର୍ତ୍ତା କିଛି ଆସିବନି, ଯାହା ବାତାବରଣ ବି ସୃଷ୍ଟି ହବନି। ଯେହେତୁ ବାବା ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କର ହାତ ଧରିବା ବାଲା ମଧ୍ୟ ନିଶ୍ଚିତ ପହଞ୍ଚିଯିବେ, ଏହି ବିଶ୍ୱାସ ରଖ। ବାବା କହିଲେ, ଯଦି ତୁମର ବାବାଙ୍କ ଉପରେ ବିଶ୍ୱାସ ଅଛି, ବାବା ହଉଛନ୍ତି ସର୍ବଶକ୍ତିମାନ, ତେଣୁ ଯଦି ତୁମେ ତାଙ୍କ ହାତକୁ ଧରିଛ, ତାଙ୍କ ହାତ ହଉଛି ଶ୍ରୀମତ, ଯଦି ତୁମେ ଶ୍ରୀମତକୁ ପୁରା ଧରିଛ, ସାଥିରେ ରଖିଦେଇଛ, ପୁରା ଆପଣେଇ ନେଇଯାଇଛ, ମଜବୁତ ଅଛି, ତୁମ ପାଖରେ ଶ୍ରୀମତର ହାତ ଅଛି, ବାବାଙ୍କର ସିଏ ହଉଛି ହାତ, ଗୋଟେ ଜାଣି ଭୁଜା। ତେଣୁ ଯଦି ଅଛି, ତାହେଲେ ଯଦି ତୁମର ବିଶ୍ୱାସ ଅଛି ଏଇ ଜ୍ଞାନ ବଳରେ ହିଁ ମୁଁ ସବୁ ଆଗେଇ ପାରିବି, ତାହେଲେ ତୁମେ ସବୁଥିରେ ସବୁ ଜାଗାରେ ପହଞ୍ଚି ପାରିବ, ଆଉ ସବୁ ଜାଗାରେ ହିଁ ତୁମେ ସଫଳତା ପାଇପାରିବ। ହୁଏତ ନିଜେ ଦୁର୍ବଳ ବି ହୋଇଥାଅ, ହୁଏତ ନିଜେ ଦୁର୍ବଳ ବି ହୋଇଥାଇପାର, କିନ୍ତୁ ତୁମର ସାଥୀ ତ ମଜବୁତ ଅଟନ୍ତି ନା। ତେଣୁ ଯଦି ନିଜେ ଦୁର୍ବଳ ଅଛ, ଯଦି ଜ୍ଞାନ ବଳ ଅଛି ବା ବାବାଙ୍କର ଶ୍ରୀମତ ତୁମ ପାଖରେ ଅଛି, ସେଇ ଶ୍ରୀମତର ହାତ ତୁମେ ଧରିଛ ମଜବୁତ କରିକିରି, ତାହେଲେ ତୁମେ ସବୁ ପାର ହୋଇଯିବ। ତୁମର ଯୋଉ ଦୁର୍ବଳତା ରହୁଛି, ସେ ଦୁର୍ବଳତା ହଟିଯିବ, ସବୁଥିରେ ତୁମେ ପାର ହୋଇଯିବ। ସେଥିପାଇଁ ପାରି ହୋଇଯିବା ସୁନିଶ୍ଚିତ ଅଟେ। ଆଉ ଯିଏ ବାବାଙ୍କ ଶ୍ରୀମତକୁ ଛାଡ଼ିଦେଲା, ଜାଣି ବାବାଙ୍କ ହାତ ଛାଡ଼ିଦେଲା, ସିଏ ପାର ହେଇପାରିବନି। ସେ ବିଷ ବୈତରଣ୍ୟ ଖାଲି ଉବୁଡୁବୁ ହଉଥିବ, ଅଣନିଶ୍ୱାସୀ ହଉଥିବ, ସେ କେବେ ପାର ହେଇପାରିବନି। ଦରକାର ପଡ଼ିଲେ ସେ ବୁଡ଼ିଯିବ ପୁରା। ତେଣୁ ବାବା କହୁଛନ୍ତି, ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଅଟେ। ବାବା କହିଲେ, ଏଇ ସ୍ମୃତିରେ ସର୍ବଦା ରହିଥାଅ ଯେ ମୁଁ ନିଶ୍ଚୟ ବୁଦ୍ଧି ବାଲା, ତେଣୁ ମୁଁ ବିଜୟୀ ରତ୍ନ, ବାବାଙ୍କର ଗୋଟିଏ ବିଜୟୀ ରତ୍ନ ଆତ୍ମା ଅଟେ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଆଗକୁ ବଢି ଚାଲ। ବାବା କହିଲେ, ତୁମ ଜୀବନରେ ଯାହା ସବୁ ବିତି ଯାଇଛି, ତାକୁ ଆଉ ଦୋହରାନି, ନ ଦୋହରେଇକିରି ତାକୁ କଣ କରିବ ନା, ବିନ୍ଦୁ ଲଗେଇଦ, ଫୁଲ ଷ୍ଟପ୍। ଆଉ ପ୍ରଶ୍ନବାଚକ ଆଡେ ଯିବାର ନାହିଁ। ତେଣୁ ବାବା କହିଲେ, ଆଗକୁ ବଢିବାର ଯଦି ଅଛି, ତାହେଲେ ପୂର୍ବ କଥାକୁ ଆଉ ଘାଣ୍ଟନି, ନହେଲେ ତୁମର ପୁରୁଷାର୍ଥ ପୁରା ଡାଉନ ହେଇଯିବ। ତୁମେ ଆଗକୁ ବଢି ପାରିବନି, କି ମନୁଷ୍ୟରୁ ଦେବତା ହେଇପାରିବନି, ବା ଏଇ ଯୋଉ ସୁବର୍ଣ୍ଣ ଦୁନିଆକୁ ତୁମେ ଯାଇପାରିବନି, ଯୋଉ ସ୍ୱର୍ଣ୍ଣିମ ଯୁଗକୁ ତୁମେ ଯାଇପାରିବନି, ବା ବିଷ୍ଣୁ କୂଳରେ ତୁମେ ରାଜତ୍ୱ କରିପାରିବନି। ଯଦି ଯୋଉ କଥା ବିତି ଯାଇଛି, ତାକୁ ଯଦି ତୁମେ ଦୋହରେଇବ, ତେଣୁ ସବୁ ଫୁଲ ଷ୍ଟପ୍ ଲଗେଇଦ। ଯାହା ହେଇଯାଇଛି, ମୋର ଆଉ ତାକୁ ଭାବିବାର ନାହିଁ। ବର୍ତ୍ତମାନ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ଅଛି, ମୋ ସାମ୍ନାରେ କଣ ଅଛି, ସେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସାମ୍ନାରେ ରଖିକିରି ଆମର ପୁରୁଷାର୍ଥ କରିବାର ଅଛି। 4ଟା ସବଜେକ୍ଟରେ ପାସ୍ କରିବାର ଅଛି, ଜ୍ଞାନ, ଯୋଗ, ଧାରଣା, ସେବା। ଯଦି 4ଟା ସବଜେକ୍ଟରେ ମୁଁ ଯଦି 90% ରଖିଦେଲି, ତାହେଲେ ମୁଁ ପାସ୍ ହେଇଗଲି। କାରଣ ବାବା କହିଛନ୍ତି, ମନେ ଥିବ, ବାବା କହିଛନ୍ତି, ଯଦି ତୁମେ ମାନେ 90% ମାର୍କ ରଖିବ ଜ୍ଞାନ, ଯୋଗ, ଧାରଣା, ସେବାରେ, 4ଟା ସବଜେକ୍ଟ, ଯଦି 90% ରଖିବ, ମୁଁ ଆଉ 10% ଗ୍ରେସ୍ ମାର୍କ ଦେଇକି ତୁମକୁ ପାସ୍ କରେଇଦେବି, ସାଥିରେ ନେଇଯିବି। ତେଣୁ ଆମେ କେମିତି 90% ଆମେ ରଖିବା ଏଇ 4ଟା ସବଜେକ୍ଟରେ। ତେଣୁ ସେଥିପାଇଁ ଆମେ ପୁରୁଷାର୍ଥ କରିବା ନା, ଯୋଉ କଥା ବିତି ଯାଇଛି ତାକୁ ଖାଲି ଘାଣ୍ଟୁଥିବା। ଯାହା ହେଇଯାଇଛି, ଆଉ ତାକୁ ନ ଭାବିକିରି ଆଗେଇ ଚାଲ, ନହେଲେ ହାରିଯିବ। ପୂର୍ବ କଥା ଯଦି ଭାବିବ, ଯୋଉ ବିତି ଯାଇଛି ଯୋଉ କଥାକୁ ଯଦି ଘାଣ୍ଟୁଥିବ, ହାରିଯିବ, ଆଉ ଲକ୍ଷ୍ୟ ଉଦ୍ଦେଶ୍ୟରେ ତୁମେ ପହଞ୍ଚି ପାରିବନି।
ସେ ସ୍ଥାନରେ ତୁମେ ପହଞ୍ଚି ପାରିବନି। ତେଣୁ ବାବା କହୁଛନ୍ତି ଆଜି ବିଶେଷ ସୂଚନା କ'ଣ? ଆଜି ପ୍ରିୟ ବାପଦାଦାଙ୍କର ଅତି ସ୍ନେହୀ ଦେଶ ବିଦେଶର ସର୍ବ ବ୍ରାହ୍ମଣ ପରିବାରର ଜାନ୍ ବା ଜୀବନ ଆମ ସମସ୍ତଙ୍କ ହୃଦୟରେ ରାଜ୍ୟ କରୁଥିବା ମିଠି ଦାଦି ଜାନକୀ ଜୀଙ୍କର ପୁଣ୍ୟତିଥି ଦିବସ। ଦାଦିଜୀ 104 ବର୍ଷ ବୟସ ପର୍ଯ୍ୟନ୍ତ ବିଧେୟୀ ଏବଂ ଜୀବନମୁକ୍ତ ସ୍ଥିତିରେ ରହି ଜ୍ଞାନ ଦାନ କରିବା ସହିତ ଗୁଣଦାନ କରି ପୁରା ପରିବାରର ଅଲୌକିକ ପାଳନା କରିଛନ୍ତି। ଆଜି ସେଇ ଜାନକୀ ଦାଦିଙ୍କ ବିଷୟରେ କହୁଛନ୍ତି ବାବା, ସେ କେମିତି ତାଙ୍କ ଜୀବନ ବିତେଇଥିଲେ ଏଇ ଜ୍ଞାନ ମାର୍ଗରେ ଆସିକିରି ଏଇ ଅଲୌକିକ ପାଳନାରେ ରହିକିରି କେମିତି ଅନ୍ୟମାନଙ୍କୁ ପାଳନା ଦେଇଥିଲେ ତାଙ୍କ ବିଷୟରେ ଆଜି କହୁଛନ୍ତି। ତାଙ୍କର ସାର ଗଭିତ ଅନେକ ଜ୍ଞାନ ଗୁହ୍ୟ ରହସ୍ୟଯୁକ୍ତ କ୍ଲାସ୍ ଗଭୀର ଅନେକ ଜ୍ଞାନ ଗୁହ୍ୟ ରହସ୍ୟଯୁକ୍ତ କ୍ଲାସ୍ ସମସ୍ତଙ୍କର ମାର୍ଗଦର୍ଶନ କରି ଆସିଛି। ତାଙ୍କର ଜ୍ଞାନ ବହୁତ ଗଭୀର ଜ୍ଞାନ। ସେ ଯୋଉ ଜ୍ଞାନ କହିବେ ସେ ଜ୍ଞାନରେ ଗୋଟେ ଆତ୍ମାର ଜୀବନ ପରିବର୍ତ୍ତନ ହେଇଯିବ। ବହୁତ ଗୁହ୍ୟ ରହସ୍ୟ ତାଙ୍କ ମାନେ ସେ ଜ୍ଞାନ ଭିତରେ ବହୁତ ଅଛି, ରହସ୍ୟଯୁକ୍ତ ଅଛି। ତେଣୁ ତାଙ୍କର କ୍ଲାସ୍ ବି ମଧ୍ୟ ବହୁତ ଗଭୀର କ୍ଲାସ୍। ତେଣୁ ବାବା କହିଲେ ସେ କ୍ଲାସ୍ରେ ଯଦି ସେ କ୍ଲାସ୍ ଯିଏ କରିବ ନା ତାକୁ ମାର୍ଗଦର୍ଶନ ତାକୁ ମିଳିଯିବ, ସଠିକ ରାସ୍ତା ତାକୁ ମିଳିଯିବ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଛତ୍ରଛାୟା ଏବଂ ତାଙ୍କର ଦ୍ୱାରା ମିଳିଥିବା ବହୁମୂଲ୍ୟ ଶିକ୍ଷା ଗୁଡ଼ିକ ଅନେକ ବ୍ରହ୍ମା ବର୍ଷଙ୍କ କାନରେ ବାଜୁଛି। ଦାଦିଜୀ ସତ୍ୟତା, ସ୍ୱଚ୍ଛତା ଏବଂ ସରଳତା ପ୍ରତିମୂର୍ତ୍ତି ଥିଲେ। ଦାଦିଜୀଙ୍କର ଦ୍ୱାରା ମିଳିଥିବା ଅନେକ ବହୁମୂଲ୍ୟ ଶିକ୍ଷା ଭିତରୁ କିଛି ଶିକ୍ଷା ଲେଖିଅଛୁ। ସମସ୍ତଙ୍କୁ ଏହି ଶିକ୍ଷା ଗୁଡ଼ିକୁ ନିଜ ଜୀବନରେ ଧାରଣ କରିବାକୁ ହେବ। ମାନେ ଦାଦିଜୀ କେଉଁ ଶିକ୍ଷା ସବୁ ଆତ୍ମାମାନଙ୍କୁ ଏଇ ଯୋଉ ଅଲୌକିକ ଶିକ୍ଷା ଦଉଥିଲେ ସେଇଥିରୁ କିଛିଟା ପଏଣ୍ଟ ଆଜି ତାଙ୍କର ସ୍ମୃତି ଦିବସରେ ଆଜି କୁହାଯାଇଛି। ସେ ଅନ୍ୟ ଆତ୍ମାମାନଙ୍କୁ କେମିତି ପାଳନା ଦଉଥିଲେ, କୋଉ ଶିକ୍ଷା ମାଧ୍ୟମରେ ପାଳନା ଦଉଥିଲେ। 1 ନମ୍ବର ପଏଣ୍ଟ, ନିଜର ସୂକ୍ଷ୍ମ ଅଭିମାନକୁ ପରଖି ତାକୁ ଯେତେ ଶୀଘ୍ର ସମାପ୍ତ କରିବା ହିଁ ନିଜ ଉପରେ ଆଶୀର୍ବାଦ କରିବା। ବାବା କହିଲେ ପ୍ରଥମେ ଦାଦିଜୀ କ'ଣ କହୁଥିଲେ, ଜାନକୀ ଦାଦି କ'ଣ କହୁଥିଲେ, ଆଗ ମାନେ ସୂକ୍ଷ୍ମଟାକୁ ଆମେ ପରଖିବା। ସୂକ୍ଷ୍ମ ଜିନିଷଟାକୁ ଯିଏ ପରଖି ପାରିଲା ତାହେଲେ ସେ ସମସ୍ତଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ବା ଯଦି ସମସ୍ତଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହେଇଗଲା ବାବାଙ୍କର ହୃଦୟ ସିଂହାସନକୁ ଜିତି ପାରିଲା। ମେନ୍ ଆମେ ଉପରଟା ନ ଦେଖିକି ଭିତରଟା ଦେଖିବା, ସୂକ୍ଷ୍ମ ଜିନିଷଟାକୁ ଆଗ ଆମେ ଚେକ୍ କରିବା। 2 ନମ୍ବର ପଏଣ୍ଟ ଦାଦିଜୀ କ'ଣ ତାଙ୍କର ବାଣୀ ଥିଲା, ଅଧିକ ଭାବିବା, କହିବା ଏବଂ ଚିନ୍ତା କରିବା ଦ୍ୱାରା ଶକ୍ତି ଖର୍ଚ୍ଚ ହୋଇଥାଏ। ତେଣୁ ନିରବତାରେ ରୁହ, ତେବେ ଶକ୍ତି ଜମା ହେବ। ଗୋଟେ ଅଧିକ ବଲବଲ ହେଇକିରି କହିବା, କଥାବାର୍ତ୍ତା ଗୋଟେ କରିବା, ଗୋଟେ ଅଧିକ ଚିନ୍ତା କରିବା, ତାହେଲେ ତୁମ ଭିତରେ ଯୋଉ ଶକ୍ତି ହ୍ରାସ ହେଇଯିବ, ନିଜକୁ ଦୁର୍ବଳ ଲାଗିବ, ଭାଙ୍ଗି ପଡ଼ିବ। ତେଣୁ ସବୁବେଳେ ବେଶୀ କଥାବାର୍ତ୍ତା ହେବାର ନାହିଁ, ଗମ୍ଭୀରତା ଗୁଣକୁ ଧାରଣ କରିବ। ଗମ୍ଭୀରତା ଗୁଣ ହେଉଛି ଗୋଟେ ଦୈବୀ ଗୁଣ। ଆବଶ୍ୟକ ଅନୁସାରେ କଥାବାର୍ତ୍ତା କର, ବିନା ଆବଶ୍ୟକ ଯଦି ନାହିଁ କୌଣସି ଜାଗାରେ କଥାବାର୍ତ୍ତା ଗୋଟେ କରନି। ଜଣେ ଜଣେ ଅଛନ୍ତି କଥା କହୁଥିବେ ଯେମିତି ଛିଡ଼ିବନି ବିଲକୁଲ। ତେଣୁ କୌଣସି କଥା ଭାବିବାର ନାହିଁ ବେଶୀ କି କହିବାର ନାହିଁ, ସବୁବେଳେ ନିରବତା ରକ୍ଷା କର, ଆଉ ଶକ୍ତି ଜମା ହେବ। ଯେତେ ଗମ୍ଭୀର ଗୁଣକୁ ଧାରଣ କରିବ ଶକ୍ତି ସେତେ ଜମା ହେବ, ଆଉ ସେଇ ଶକ୍ତି ବଳରେ ହିଁ ତୁମେ ସବୁଠି ବିଜୟ ପ୍ରାପ୍ତ କରିପାରିବ। ଯେତେ ବାଧାବିଘ୍ନ ପରିସ୍ଥିତି ଆସିଲେ ଦେଖିଲାକୁ ଶକ୍ତିହୀନ ହେଇଯାଇଥିବ, ସେତେବେଳକୁ କ'ଣ ହବ, ସାମ୍ନା କରିପାରିବନି। ତେଣୁ ଶକ୍ତି ସିନା ଜମା କରିଥିଲେ ସାମ୍ନା କରିବ। 3 ନମ୍ବର ପଏଣ୍ଟ, କାହାରି ଭୁଲକୁ ନିଜ ବୁଦ୍ଧିରେ ରଖ ନାହିଁ, ବୁଦ୍ଧିକୁ ସ୍ୱଚ୍ଛ ରଖିଲେ ହିଁ ଶାନ୍ତିରେ ରହିପାରିବ। ବାବା କହିଲେ କାହାରି ଭୁଲକୁ ତୁମେ ଦେଖନି। ବାବା କହିଲେ ତମେ ବି କାହା ଭୁଲକୁ ଦେଖିବା ତୁମର କ'ଣ ଆବଶ୍ୟକ ଅଛି। ଭୁଲ ଦେଖିବା ବାଲା ଜଣେ ଅଛି, ତୁମେ ଭୁଲକୁ ଦେଖି କ'ଣ କରିବ। ତେଣୁ ନିଜ ବୁଦ୍ଧିରେ ତାକୁ ରଖ ନାହିଁ, କାହା ଭୁଲକୁ ତୁମେ ଦେଖନି, ବରଂ ତାର ନିଜର ବିଶେଷତା ଗୁଣକୁ ତୁମେ ଦେଖ। ତା ଭୁଲକୁ ଦେଖନି, ତା ଭିତରେ ଯୋଉ ବିଶେଷତା ଗୁଣକୁ ଦେଖ। ବୁଦ୍ଧିକୁ ସ୍ୱଚ୍ଛ ରଖିଲେ ହିଁ ଶାନ୍ତିରେ ରହିପାରିବ। ବାବା କହିଲେ ଯଦି ମନେକର ଆମେ ଅନ୍ୟମାନଙ୍କର ଭୁଲ ଦେଖିବା,
ଅନ୍ୟମାନଙ୍କର ଚାଲିଚଳନ କଥାବାର୍ତ୍ତା ଗୁଡ଼ା ସବୁ ବୁଦ୍ଧିରେ ପଶେଇବା, ବ୍ୟର୍ଥ କଥା ଗୁଡ଼ା ସବୁ ବୁଦ୍ଧିରେ ପଶେଇବା, ତାହେଲେ ବୁଦ୍ଧିରେ କ'ଣ ହବ? ଏଇ ଜ୍ଞାନର ପଏଣ୍ଟ ଧାରଣ ହେଇପାରିବନି, ପଶିପାରିବନି। ତେଣୁ ବୁଦ୍ଧିକୁ ଯେତେ ସ୍ୱଚ୍ଛ କରିବା ସେତେ ଜ୍ଞାନର ପଏଣ୍ଟ ସବୁ, ଜ୍ଞାନର ପଏଣ୍ଟ ଗୋଟିଏ ଗୋଟିଏ ହେଉଛି ରତ୍ନ, ଦାମ ପୁରା ଗୋଟିଏ ଗୋଟିଏ ରତ୍ନର ଦାମ ପୁରା ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ। ତେଣୁ ଯେତେ ଆବର୍ଜନାକୁ ସଫା କରିଦେବା ବୁଦ୍ଧିରେ ସେତେ ଜ୍ଞାନର ରତ୍ନ ପଶିବ, ଯାହା ଫଳରେ ଆମେ ଶାନ୍ତି ଅନୁଭବ କରିପାରିବା, ବହୁତ ଶାନ୍ତି ଅନୁଭବ କରିପାରିବା। 4 ନମ୍ବର, ବୁଦ୍ଧିମାନ ହୋଇ ବ୍ୟର୍ଥ ବା ନକାରାତ୍ମକ ବା ନେଗେଟିଭ ସମାପ୍ତ କରିଦିଅ, ତେବେ ଶାନ୍ତି ପ୍ରିୟ ହୋଇଯିବ। ବାବା କହିଲେ ଯେଉଁମାନେ ବୁଦ୍ଧିମାନ ଆତ୍ମା ସେମାନେ ବ୍ୟର୍ଥ କଥାକୁ ଯିବେନି, ବ୍ୟର୍ଥ କଥା ଭିତରେ ପଶିବେନି, ଆଉ ନେଗେଟିଭ କଥା ଗୁଡ଼ା ଯେଉଁ ନକାରାତ୍ମକ କଥାକୁ କେବେ ବି ଗ୍ରହଣ କରିବେନି ବା ଘରେ ସେ ବାତାବରଣ ସୃଷ୍ଟି କରିବେନି। ଯେଉଁମାନେ ବୁଦ୍ଧିମାନ ଆତ୍ମା କାହାକୁ କୁହାଯିବ? ଯେଉଁମାନେ ଜ୍ଞାନ ଆଉ ଯୋଗରେ ଯିଏ ଭରପୁର, ପୁରା ଜ୍ଞାନ ଆଉ ଯୋଗର ଅଳଙ୍କାର ଯିଏ ସଜେଇ ହେଇଥିବ, ସିଏ କେବେ ବ୍ୟର୍ଥ ବା ନକାରାତ୍ମକ ନେଗେଟିଭ କଥା ଗୁଡ଼ାକ ଗ୍ରହଣ କରିବନି, ନା ବାତାବରଣକୁ ସୃଷ୍ଟି ବି କରିବନି, ସେ ସମାପ୍ତ କରିଦେବ। ଆଉ ସିଏ ହିଁ ସମସ୍ତଙ୍କର ଶାନ୍ତିର ପ୍ରିୟ ହେଇକିରି ରହିବ। 5 ନମ୍ବର, ଯଦି ବାବାଙ୍କ ଠାରୁ ପୁରସ୍କାର ନେବାର ଅଛି ତେବେ ନିୟମ ଅନୁସାରେ ଚାଲ, ଟିକିଏ ବି କାହା ସହିତ ମମତ୍ୱ ରଖ ନାହିଁ। ବାବା କହିଲେ, ଦାଦିଜୀ କହିଲେ, ଜାନକୀ ଦାଦି କହିଲେ, କ'ଣ କହିଥିଲେ? ଯଦି ବାବାଙ୍କ ଠାରୁ ପୁରସ୍କାର ନେବାର ଅଛି, କୋଉ ପୁରସ୍କାର ନେବା? ସ୍ୱର୍ଗର ପୁରସ୍କାର। ବାବା ଆସିଛନ୍ତି ସ୍ୱର୍ଗର ପୁରସ୍କାର ନେଇକିରି, ତୁମ ହାତରେ ସ୍ୱର୍ଗର ଉପହାର ଦେବେ। ତେଣୁ ବଡ଼ ଉପହାର ତୁମେ ପାଇବ। ତେଣୁ ଯଦି ସ୍ୱର୍ଗର ବଡ଼ ଉପହାର ପାଇବାର ଅଛି ତାହେଲେ ନିୟମ ଅନୁସାରେ ଚାଲ। ଏଇ ଯୋଉ ଈଶ୍ୱରୀୟ ମର୍ଯ୍ୟାଦା ଭିତରେ ରୁହ, ମର୍ଯ୍ୟାଦା ବାହାରକୁ ଯାଆନି। ଯାହା ନିୟମ ସେଇ ନିୟମ ଅନୁସାରେ ଚାଲ, ଟିକିଏ ବି କାହା ସହିତ ମମତ୍ୱ ରଖ ନାହିଁ। ଯଦି ଟିକିଏ ମମତ୍ୱ କାହା ସହିତ ରହିଗଲା ତାହେଲେ ଅନ୍ତମତି ସ୍ୱଗତିକୁ ତୁମେ ପ୍ରାପ୍ତ କରିପାରିବ ନାହିଁ, କାରଣ ତାର ଛବିଟା ତୁମ ପାଖକୁ ଆସିବ ବାରମ୍ବାର। ତେଣୁ ମମତ୍ୱ ରଖ ନାହିଁ। ଯଦି ମମତ୍ୱ ରଖିବ ତାହେଲେ ଆଉ ପ୍ରାପ୍ତି ତୁମେ ମିଳିପାରିବନି, ତୁମକୁ ମମତ୍ୱ ତୁଟେଇବାକୁ ପଡ଼ିବ। 6 ନମ୍ବର, କର୍ମ ଏବଂ ସମ୍ବନ୍ଧର ପରିଚୟ ଗୁଣ ଗୁଡ଼ିକୁ ଜଣା ପଡ଼ିଥାଏ, ତେଣୁ କର୍ମରେ ଆତ୍ମିକତା ଏବଂ ସମ୍ବନ୍ଧରେ ସତ୍ୟତା ରହୁ। ଦାଦିଜୀ କ'ଣ କହିଥିଲେ? ଜାନକୀ ଦାଦି, କର୍ମ ଏବଂ ସମ୍ବନ୍ଧର ପରିଚୟ ଗୁଣ ଗୁଡ଼ିକୁ ଜଣା ପଡ଼ିଥାଏ। କର୍ମରୁ ଆଉ ସମ୍ବନ୍ଧରୁ ନିଜର ପରିଚୟର ଗୁଣଟା ଜଣା ପଡ଼ିଥାଏ। କର୍ମରୁ ଜଣା ପଡ଼ିଥାଏ ଆଉ ସମ୍ବନ୍ଧର ପରିଚୟ ଭିତରୁ ବି ଜଣା ପଡ଼ିଥାଏ। ତେଣୁ କର୍ମରେ ଆତ୍ମିକତା ଏବଂ ସମ୍ବନ୍ଧରେ ସତ୍ୟତା ରହୁ। କର୍ମରେ ଆତ୍ମିକତା ଭାବ ରହୁ, ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖ। ଯେକୌଣସି କର୍ମ, ଯାହା ପ୍ରତି ତୁମେ କର୍ମ କରୁଛ, ସେ ଘର ପରିବାର ହୁଅନ୍ତୁ ବା ବାହାର ଆତ୍ମାମାନଙ୍କର ଯଦି କିଛି ସେବା କର୍ମ କରୁଛ, ଆତ୍ମିକ ଦୃଷ୍ଟିରେ ଦେଖିକିରି କର। ନିଜ ଭିତରେ ଆତ୍ମିକତା ରଖ। ମୁଁ ୟାର ସେବା କରୁନି, ୟା ଆତ୍ମାର ସେବା କରୁଛି। ଏବଂ ସମ୍ବନ୍ଧରେ ସତ୍ୟତା ରହୁ। ଯୋଉ ସମ୍ବନ୍ଧରେ ତୁମେ ଯୋଡ଼ି ହେଇଛ ତା ଭିତରେ ସତ୍ୟତା ରହୁ, ତିକ୍ତତା ଭାବ କେବେ ନ ରହୁ, ଅସତ୍ୟ ନ ରହୁ। 7 ନମ୍ବର, ନର୍ମତା ଏବଂ ସତ୍ୟତାକୁ ନିଜର ସାଥୀ କରିନିଅ, ତେବେ ପ୍ରତ୍ୟେକ କଥା ସଠିକ ହୋଇଯିବ। ଇଏ ହେଉଛି ନର୍ମତା ଏବଂ ସତ୍ୟତା ଗୁଣ, ହେଉଛି ଦୈବୀ ଗୁଣ। ତେଣୁ ଏଇ ଦୁଇଟି ଗୁଣ ଯଦି ନିଜ ଭିତରେ ସାଥୀ କରି ନେବ ତାହେଲେ ପ୍ରତ୍ୟେକ କଥା ତୁମର ସଠିକ ହୋଇଯିବ। ତୁମର ରାସ୍ତା ତୁମକୁ ମିଳିଯିବ, ଆଉ ସବୁଥିରେ ତୁମର ସଠିକତା ଭାବରେ ତୁମେ ଚାଲିବ। ତେଣୁ ବାବା କହୁଛନ୍ତି 8 ନମ୍ବର ପଏଣ୍ଟ, ସ୍ନେହ ମାଗିବା ପରିବର୍ତ୍ତେ ସମାନରେ ରୁହ ଏବଂ ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ସ୍ନେହର ପାତ୍ର ହୋଇଯିବ। ଦାଦିଜୀ ଏଠି କ'ଣ କହିଲେ ପଏଣ୍ଟ? ସ୍ନେହ ମାଗିବା ପରିବର୍ତ୍ତେ ସମାନରେ ରୁହ ଏବଂ ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ସ୍ନେହର ପାତ୍ର ହୋଇଯିବ। ତୁମେ କାହାକୁ ସ୍ନେହ ମାଗିବା କିଛି ଦରକାର ନାହିଁ, କାରଣ ଯଦି ତୁମେ ସମାନ ସିଟରେ ବସିଥିବ ତାହେଲେ, ଯଦି ସମାନ ହେଲା ସମ୍ମାନ,
ତେଣୁ ସମାନ ସିଟ୍ରେ ଯିଏ ବସିଛି ସେ ସମ୍ମାନ ସିଟ୍ରେ ବସିଛି, ତେଣୁ ସିଏ ଅନ୍ୟମାନଙ୍କୁ ସମ୍ମାନ ଦବ। ଯଦି ଅନ୍ୟମାନଙ୍କୁ ତୁମେ ସମ୍ମାନ ଦେଇଛ, ତୁମ ପାଖକୁ ତ ଫେର ରିଟର୍ନ ଆସିବ ନା। ତେଣୁ ତୁମେ ମାନେ ସେଇଠି ସ୍ନେହର ପାତ୍ର ବନିଯିବ, ବାବାଙ୍କର ସ୍ନେହର ପାତ୍ର ବନିଯିବ, ଅନ୍ୟମାନଙ୍କର ସ୍ନେହର ପାତ୍ର ବନିଯିବ। କାହାକୁ ମାଗିବା ପାଇଁ କିଛି ପଡ଼ିବନି, ଦେଲେ ହିଁ ତୁମେ ପାଇଯିବ, ନଦେଲେ କେମିତି ପାଇବ? ଯଦି ଆମେ କାହାକୁ ସ୍ନେହର ଦୃଷ୍ଟିରେ ନ ଦେଖିବା, ସେ ଆମକୁ କେମିତି ସ୍ନେହ ଦବ? ଆମକୁ ତା ରିଟର୍ନଟା କେମିତି ଫେରିବ? ଆମେ ଅନ୍ୟକୁ ସ୍ନେହ ଦେଲେ ସିନା ସିଏ ଆମକୁ ସ୍ନେହ ଦବ। 9 ନମ୍ବର, ଯିଏ ସତ୍ୟବାଦୀ, ସ୍ୱଚ୍ଛବାଦୀ ଏବଂ ସେବାଧାରୀ ଅଟନ୍ତି, ସିଏ ପରମାତ୍ମାଙ୍କର ପ୍ରିୟ ପାତ୍ର ଅଟନ୍ତି। ବାବା କହିଲେ, ଯିଏ ସତ୍ୟବାଦୀ, ସତ୍ୟତା ପଥକୁ ଆପଣେଇଥିବ। ଯେମିତି କହନ୍ତି ନା ଭକ୍ତି ଯୋଉ ଲୋକି କରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇ ଯୋଉ ଅଛି, ସେମିତି ଯିଏ ସତ୍ୟତାକୁ ଆପଣେଇଥିବ, ଯେ ମିଥ୍ୟାକୁ ଯିଏ ଆପଣେଇ ନଥିବ, ଯାହା ହେଇଯାଉ ସତ୍ୟ ବାଣୀ ସେ କହୁଥିବ, ସତ୍ୟତା ଦୃଷ୍ଟିରେ ଦେଖୁଥିବ, ସତ୍ୟତା ପଥରେ ଚାଲୁଥିବ, ତାର କର୍ମ ହଉଛି ସତ୍ୟତା ଥିବ, ତା ବାଣୀ ଭିତରେ ସତ୍ୟତା ଥିବ, ସବୁ ସତ୍ୟତା। ତେଣୁ ଯିଏ ସତ୍ୟବାଦୀ ଆଉ ସ୍ୱଚ୍ଛବାଦୀ, ପୁରା ନିର୍ମଳ ହୃଦୟ, ନିର୍ମଳ ଆଖି, କଥାବାର୍ତ୍ତାରେ ନିର୍ମଳତା, ତାର କର୍ମରେ ନିର୍ମଳତା, ପୁରା ସ୍ୱଚ୍ଛ ଥିବ, ଆଉ ମଧ୍ୟ ସେବାଧାରୀ ବନିଥିବ। ସିଏ ସମସ୍ତଙ୍କର ସେବା କରିବା ପାଇଁ ତତ୍ପର ରହିଥିବ, ସିଏ ସେବା କରିବା ପାଇଁ ଉମଙ୍ଗ ଉତ୍ସାହ ଥିବ। ସେଇ ଆତ୍ମା ମାନେ ହିଁ ପରମାତ୍ମାଙ୍କର ପ୍ରିୟର ପାତ୍ର ଅଟନ୍ତି। 10 ନମ୍ବର ପଏଣ୍ଟ, ସେବା କରିବା ସମୟରେ ଡବଲ ଲାଇଟ୍ ହୋଇ ରହିବା, ଏହା ହିଁ ସବୁଠାରୁ ପ୍ରିୟ ପାତ୍ର ଅଟନ୍ତି। ଏହା ହିଁ ସବୁଠାରୁ ବଡ଼ ସେବା। ବାବା କହିଲେ, 10 ନମ୍ବର ପଏଣ୍ଟ କଣ କହିଲେ? ସେବା କରିବା ସମୟରେ ଡବଲ ଲାଇଟ୍ ହୋଇ ରହିବା, ଏହା ହିଁ ସବୁଠାରୁ ବଡ଼ ସେବା। ଯଦି ସେବା ସମୟରେ ତୁମେ ଫରିସ୍ତା ସ୍ୱରୂପକୁ ଧାରଣ କରିବ, ସେଇ ସମୟରେ ନିଜର ବାପସମାନ ସ୍ଥିତିକୁ ଧାରଣ କରିବ, ନିଜର ପିତାଙ୍କୁ ଅନୁକରଣ କରିବ, ବା ସେଇ ସମୟରେ ନିଜେ ଫରିସ୍ତା ସ୍ୱରୂପକୁ ଧାରଣ କରିବ ଯେ ମୁଁ ଆତ୍ମାର ସେବା କରୁଛି। ଯଦି ଏଇ ସ୍ଥିତିରେ ରହିବ, ତାହେଲେ ସବୁଠୁ ବଡ଼ ସେବା ତୁମେ କରିପାରିବ। ତେଣୁ ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ପଡ଼ିବ, ମୁଁ ବାପସମାନ ଆତ୍ମା। 11 ନମ୍ବର, ବଡ଼ କଥାକୁ ଛୋଟ କରିଦିଅ, ତେବେ ଶୂଳି ମଧ୍ୟ କଣ୍ଟା ହୋଇଯିବ। ଯଦି ବଡ଼ କଥାକୁ ଆମେ ଛୋଟ କରିଦେବା, ଆମେ ବିସ୍ତାରକୁ ସାରରେ ପରିଣତ କରିଦେବା, କାରଣକୁ ନିବାରଣରେ ପରିବର୍ତ୍ତନ କରିଦେବା, ତାହେଲେ ଆମେ ଯୋଉ ଶୂଳି ଭଳିଆ ଯୋଉ ସମସ୍ୟା ଆମ ପାଖକୁ ଆସୁଛି, ତାକୁ ଆମେ ଛୋଟିଆ କଣ୍ଟା ବନେଇଦେବା, ଗୋଟେ ପିନ୍ କଣ୍ଟା ଭଳିଆ ଆମେ କରିଦେବା। ଗୋଟେ ଶାବଳ ଆମ ପାଖକୁ ଆସୁଛି, ଆମେ ତାକୁ କଣ୍ଟାରେ ପରିଣତ କରିଦେବା। ଯଦି ଆମେ କାରଣକୁ ନିବାରଣରେ ପରିବର୍ତ୍ତନ କରିପାରିବା, ବା ସମର୍ଥି ଆତ୍ମା ସିଟରେ ଆମେ ବସିଥିବା। ଅସମ୍ଭବକୁ ସମ୍ଭବରେ ଯଦି ପରିଣତ କରିପାରୁଥିବା, ତାହେଲେ ଆମେ ଏଭଳି କରିଦେଇ ପାରିବା। 12 ନମ୍ବର ପଏଣ୍ଟ, ଚିନ୍ତନ ସାଧନର ହସ୍ତକ୍ଷେପ କରିଥାଏ ଏବଂ ସିମିରଣ ସାଧନା ଦ୍ୱାରା ସିଦ୍ଧିପ୍ରାପ୍ତ କରାଇଥାଏ। ଏଠି କୁହା ହେଲା କଣ? ଚିନ୍ତନ ସାଧନର ହସ୍ତକ୍ଷେପ କରିଥାଏ ଏବଂ ସିମିରଣ ସାଧନା ଦ୍ୱାରା ସିଦ୍ଧିପ୍ରାପ୍ତ କରିଥାଏ। ଯେମିତି ଚିନ୍ତା କରିବ, ସେମିତି ତୁମେ ସାଧନ କରିପାରିବ, ଚିନ୍ତା ଅନୁସାରେ ହିଁ। ଯେମିତି ତୁମେ ସିମିରଣ ମାନେ ଯେମିତି ତୁମେ ଭାବନାର କରିବ, ସେମିତି ସିଦ୍ଧିପ୍ରାପ୍ତ କରିପାରିବ। 13 ନମ୍ବର ପଏଣ୍ଟ, ଖୁସିର ଖଞ୍ଜଣା ଯଦି ସର୍ବଦା କାଏମ ରଖିବାକୁ ଚାହୁଁଛ, ତେବେ ସକାରାତ୍ମକ ଚିନ୍ତନର ଉପାୟ ଶିଖ। ଯଦି ଖୁସିର ଖଞ୍ଜଣା ବା ଖୁସି ରୂପକ ସମ୍ପତ୍ତି ଯଦି ରୋଜଗାର କରିବାକୁ ଚାହୁଁଛ, ତାହେଲେ ସର୍ବଦା ଏଇ କଥା କାଏମ ରହିଥାଉ ଯେ ସକାରାତ୍ମକ ଚିନ୍ତାଧାରାରେ ରୁହ, ଆଉ ସକାରାତ୍ମକ ବାତାବରଣ ସୃଷ୍ଟି କର। 14 ନମ୍ବର, ବର୍ତ୍ତମାନ ସ୍ଥିତି ହିଁ ଅନ୍ତିମ ସମୟରେ କାମରେ ଆସିବ, ସେଥିପାଇଁ ନିଜର ସ୍ଥିତିକୁ ନିର୍ମାଣ କରିବା ଉପରେ ଧ୍ୟାନ ଦିଅ।
ବର୍ତ୍ତମାନ ସ୍ଥିତି ହେଉଛି କ'ଣ? ଯୋଉ ସ୍ଥିତି ହିଁ ଅଛି ଅନ୍ତିମ ସମୟରେ କାମରେ ଆସିବ। ଯଦି ସ୍ଥିତିକୁ ତୁମେ ମଜବୁତ କରିଥିବ, ଅନ୍ତିମ ସମୟରେ ସେଇ ସ୍ଥିତି ହିଁ ତୁମର କାମରେ ଆସିବ। ସେଥିପାଇଁ ନିଜର ସ୍ଥିତିକୁ ନିର୍ମାଣ କରିବା ଉପରେ ଧ୍ୟାନ ଦିଅ। ଯଦି ଏଇଠି ଅଶରୀରୀ ସ୍ଥିତି ଅନୁଭବ କରୁଥିବ, ତାହେଲେ ସେଠି ତୁମକୁ ସହଜରେ ତୁମେ ସେଇ ସ୍ଥିତିକୁ ତୁମେ ଯୋଉ ନିର୍ମାଣ କରିପାରିବ। ତୁମେ ସହଜରେ ଅନ୍ତିମ ସମୟରେ ସେ ଯୋଉ କାମରେ ଆସିବ, ଯଦି ଏଠି ଅଶରୀରୀ ସ୍ଥିତିକୁ ଅଭ୍ୟାସ କରିଥିବ। ବା ଆଉ ଗୋଟେ ହଉଛି କ'ଣ, ଏକମାତ୍ର ବାବା ଦ୍ୱିତୀୟ ନାସ୍ତି, ଏଇ ସ୍ଥିତିକୁ ଯଦି ପକ୍କା କରିଥିବ, ତାହେଲେ ତୁମର ସ୍ଥିତିକୁ ତୁମେ ନିର୍ମାଣ କରିପାରିବ ସେ ଅନ୍ତିମ ସମୟରେ। ମନୋବଳ ଏପରି ଭାବ ପଠାଇ ଦିଅ ପଢ଼ାଇ ଦିଅ। ମନୋବଳ ଏପରି ଭାବ ପଢ଼ାଇ ଦିଅ ଯାହାଦ୍ୱାରା ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେଇପାରିବ। ଯଦି ମନୋବଳ ତୁମର ମଜବୁତ ଅଛି, ତାହେଲେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ତୁମେ ସହଯୋଗ ଗୋଟେ ଦେଇପାରିବ। ଯଦି ମନୋବଳ ଦୁର୍ବଳ ଅଛି, ନା ନିଜେ ତୁମେ ସୁରକ୍ଷିତ ରହିବ ନା ଅନ୍ୟକୁ ସୁରକ୍ଷିତ କରିବ। ତେଣୁ ମନୋବଳ ହିଁ ତୁମକୁ ନିହାତି ଦରକାର। ମନୋବଳ ଯଦି ମଜବୁତ ହେବାକୁ ହେଲେ ଆମକୁ କ'ଣ ଦରକାର? ଏକରେ ତ ଜ୍ଞାନ, ଦୁଇରେ ଶୁଦ୍ଧ ଭୋଜନ ଦରକାର। ଅଶୁଦ୍ଧ ଭୋଜନ ଖାଇବନି, ଶୁଦ୍ଧ ଭୋଜନ ଖାଇବାକୁ ପଡ଼ିବ। ଆଉ ବାବାଙ୍କର ଯେମିତି ଛତ୍ର ଛାୟା ତଳେ ମୁଁ ଅଛି, ବାବାଙ୍କ କୋଳରେ ଅଛି, ଏମିତି ଅନୁଭବ କରିବ। ତାହେଲେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ବି ତୁମେ ସହଯୋଗ କରିପାରିବ। 16 ନମ୍ବର, ଅପବିତ୍ରତାରୁ ମୁକ୍ତ ହେବାକୁ ହେଲେ ଆନ୍ତରିକ ବୈରାଗ୍ୟ ବୃତ୍ତିକୁ ଧାରଣ କର। ଯଦି ଅପବିତ୍ରତାରୁ ମୁକ୍ତ ହେବାକୁ ତୁମେ ଚାହୁଁଛ, ତାହେଲେ ଅନ୍ତର ଭିତରୁ ତୁମେ ବୈରାଗ୍ୟ ବୃତ୍ତିକୁ ଧାରଣ କର। ନହେଲେ ତୁମେ ପବିତ୍ରତା ବ୍ରତକୁ ଧାରଣ କରିପାରିବ ନାହିଁ। ତେଣୁ ବୈରାଗ୍ୟ ବୃତ୍ତିକୁ ଆଗ ପ୍ରଥମେ ଧାରଣ କର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।